ମୁଁ ଠାକୁରଙ୍କ ହୃଦୟରେ ମୋ ପାଇଁ ଭଲ ପାଇବା ସବୁବେଳେ ଅଛି। ମତେ ସୁଖ ମିଳିଲା ବେଳେ ବି ଭଲ ପାଇବା ଅଛି, ମତେ ଯଦି ଦୁଃଖ ମିଳୁଛି ମୁଁ ବୁଝିପାରୁନି, କିନ୍ତୁ ମୋ ଭଗବାନଙ୍କ ହୃଦୟରେ ମୋ ପ୍ରତି ଭଲ ପାଇବା ଅଛି। ଯେଉଁଠି ଅମୃତ ଅର୍ଥ ହଉଛି ମୋ ହୃଦୟରେ ଥିବା ଭକ୍ତି, ମୋ ହୃଦୟରେ ଥିବା ଶ୍ରଦ୍ଧା, ମୋ ହୃଦୟରେ ଥିବା ବିଶ୍ୱାସ କେବେ ଯେମିତି ମରି ନ ଯାଏ, କେବେ ଯେମିତି କମି ନ ଯାଏ, ଯୋଉ ଭାବ କେବେ ମରେ ନାହିଁ, କେବେ କମେ ନାହିଁ, ଯୋଉ ବିଶ୍ୱାସ ମରିଯାଏ ନାହିଁ, ଯୋଉ ଶ୍ରଦ୍ଧା ମରିଯାଏ ନାହିଁ, ଏଇ ଶ୍ରଦ୍ଧା ଏବଂ ବିଶ୍ୱାସ ଏକାଠି ହେଇ ମୋ ହୃଦୟରେ ଯୋଉ ଭାବର ଧାରା ନିର୍ମାଣ କରନ୍ତି ସେ ହଉଛି ଭକ୍ତିର ନଦୀ। ଏବଂ ଏଇ ଭକ୍ତିର ନଦୀ ଧୀରେ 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 ବହି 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 ଯାଇ ନାରାୟଣ ରୂପୀ ସମୁଦ୍ରରେ ଏକାକାର ହୁଏ। ସାଧୁ ଅସ୍ମି ପରମ ପ୍ରେମ ରୂପା ଅମୃତ ସ୍ୱରୂପା ଚ। ଦୁରେ ଯାକ ଏକାଠି ପଡି ଭକ୍ତି କହିଲେ କଣ ନା, ସାଧୁ ଅସ୍ମି ପରମ ପ୍ରେମ ରୂପା। ପ୍ରେମ ରୂପା ମାନେ ସେ ଆସକ୍ତି ରୂପା ନୁହେଁ, ସେ ପ୍ରେମ ରୂପା ଏବଂ ପରମ ପ୍ରେମ ହାଇଏଷ୍ଟ। ଜୀବନରେ ଆଜି ପର୍ଯ୍ୟନ୍ତ ଯାହାକୁ ମୁଁ ଯାହାକୁ ଯଦି ଶୁଦ୍ଧ ଭାବରେ ଭଲ ପାଇଛି ତାଠାରୁ ଟିକେ ଅଧିକା ହଉଛି ମୋ ଭଗବାନଙ୍କ ପାଇଁ। ପରମ ମାନେ ଶ୍ରେଷ୍ଠ, ଆଉ ତାଠାରୁ ଅଧିକା ମୋ ପାଖରେ ନାହିଁ। ଗିଭିଂ ମାଇ ବେଷ୍ଟ ଟୁ ମାଇ ବେଷ୍ଟ, ପୁରା ଭଗବାନ ପୁରା ବେଷ୍ଟ, ସେ ମୋର ଯାହାଙ୍କ ପ୍ରତି ମୋ ହୃଦୟରେ ବେଷ୍ଟ ଭାବନା ଆସୁନାହିଁ ସେ ମୋ ପାଇଁ ଭଗବାନ ହେଇଛି। ଖାଲି କହିଦେଲେ କଣ ହବ କି ମୋ ମା ମୋ ପାଇଁ ଭଗବାନ, ମୋ ବାପା ମୋ ପାଇଁ ଭଗବାନ, ମୋ ଗୁରୁ ମୋ ପାଇଁ ଭଗବାନ, ଲୋକମାନେ ମଧ୍ୟ କହିପାରିବ ଯେ ଗୁରୁ ଭଗବାନ ଗୁରୁ ଭଗବାନ। ସାଧାରଣ ଭାବରେ ଆମେ କୁହେନି କଣ ତୁ ମୋ ପାଇଁ ଭଗବାନ ହେଇଗଲୁ, ଯାହାଙ୍କ ପାଇଁ ମୋ ହୃଦୟରେ ବେଷ୍ଟ ଜିନିଷ ବେଷ୍ଟ ହାଇଏଷ୍ଟ ହାଇଏଷ୍ଟ ତାଠାରୁ ହାଇଏଷ୍ଟ ନାହିଁ, ଟପ୍ ମୋଷ୍ଟ ପରମ ଶବ୍ଦର ଅର୍ଥ ହଉଛି ଶ୍ରେଷ୍ଠ, ଯିଏ ମୋ ପାଇଁ ଶ୍ରେଷ୍ଠ, ମୋ ସମ୍ମାନର ଶ୍ରେଷ୍ଠ, ମୋ ଭଲ ପାଇବାର ଶ୍ରେଷ୍ଠ, ମୋ କର୍ମର ଶ୍ରେଷ୍ଠ। ସେଇଥିପାଇଁ ଆମେ ଠାକୁରଙ୍କ ଚରଣରେ ମୁଣ୍ଡ ଲୁ, ମୋ ମୁଣ୍ଡ ଯୋଉଠି ଯାହାଙ୍କ ଚରଣ ସେଇଠି, ମୋ ମୁଣ୍ଡ ମାନେ ଶୀର୍ଷ, ମୁଣ୍ଡର ଅନ୍ୟ ନାମ ହଉଛି ଶୀର୍ଷ, ଶୀର୍ଷ ମାନେ ମୋ ଟପ୍, ମୋ ଟପ୍ ଯୋଉଠି ଯାହାଙ୍କ ବଟମ ସେଇଠି। ସେଥିପାଇଁ ଗୋବିନ୍ଦ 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 ପଦୁ ଗଳୁଛି ମୋ କରତ, ପଦୁ ପଦୁ ତୁଳସୀ ଦାସ କହୁଛନ୍ତି ଯେ ଭଗବାନଙ୍କର ଚରଣର ଧୂଳି, ବନ୍ଦ ଗୁରୁପଦ ପଦୁମ ପରାଗ। ହୀରାବାଇ କହୁଛନ୍ତି ଯେ ଚରଣଙ୍କ ଧୂଳି ଯେ ମିଳିଯାଏ, ଆପଣଙ୍କ ଚରଣର ଗୋଟେ ଧୂଳି ବି ଯେତେ ମିଳିଯାଏ, ଏ ଚରଣ ଶବ୍ଦକୁ କାହିଁକି ଏତେ ପ୍ରାଧାନ୍ୟ ଦିଆଯାଏ। ଭକ୍ତ କହୁଛି ଭଗବାନ ଆପଣଙ୍କ ହୃଦୟରେ ଲକ୍ଷ୍ମୀ ଥାନ୍ତି, ମୋର ହୃଦୟର ଆବଶ୍ୟକତା ନାହିଁ, ଆପଣଙ୍କ ଶିରରେ ଶେଷ ନାଗ ଥାନ୍ତି, ମୋର ଶିରର ଆବଶ୍ୟକତା ନାହିଁ, ମୋ ସ୍ଥାନ କେହି ନେଇପାରିବେ ନାହିଁ, ମୋ ସ୍ଥାନ ସବୁବେଳେ ସୁରକ୍ଷିତ। ଆପଣଙ୍କ ହୃଦୟରେ ଲକ୍ଷ୍ମୀ ଥାନ୍ତି, ଆପଣଙ୍କ ହୃଦୟରେ ଶେଷ ନାଗ ଥାନ୍ତି, ଆପଣଙ୍କ ଚରଣରେ ତ କେହି ନାହାନ୍ତି ନା, ମୋର ଚରଣଟା ଏଭଳିଆ ଗୋଟେ ସ୍ଥାନ ଭକ୍ତ ବାଛିକିରି ରଖିଛି ଯେଉଁଠୁ ଯାହା ତାର କେବେ ଇନସିକ୍ୟୁରିଟି ବି ନାହିଁ, ମୋ ସେ ସ୍ଥାନ କିଏ ନେଇଯିବ। ସେଇଥିପାଇଁ କୁହାଯାଏ ଗଙ୍ଗା ମାତାଙ୍କ ପାଖରେ ଆମେ ଯେତେବେଳେ ସ୍ନାନ କରୁଛେ ଭଗବାନଙ୍କ ଚରଣରୁ ବି ବାହାରିଛେ, ମାନେ ଯଦି ଇଏ ହଉଛନ୍ତି ଭକ୍ତିର ବାରି, ତେଣୁ ଆମ ଭକ୍ତିର ସ୍ରୋତ ଯଦି ପଛକୁ ଫେରେ ଯୋଉଠୁ ଆମେ ଆସିଛେ ଯଦି ପଛକୁ ଯାଏ ତାହେଲେ ଭଗବାନଙ୍କ ପାଦ ପାଖରେ ଆମକୁ ପହଞ୍ଚେଇ ଦେବ। ସ୍ୱାମୀଜୀ ସାଉଣ୍ଡ ଟିକେ ସ୍ଲୋ ହଉଛି, ଟିକେ ବଢେଇ ଦେବେ ଟିକେ। ଆଜ୍ଞା ଆଜ୍ଞା, ବହୁତ ଲୋକ ଫୋନ କରିଛନ୍ତି, ଯେତେବେଳେ ମୁଁ କହୁଛି କହିଲେ କଣ କହିଲେ। ଆଜ୍ଞା ଆଜ୍ଞା,
ଅଟୋମେଟିକାଲି କମିଯିବ। ଆଜ୍ଞା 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 ଚିଲେ ଚିଲେ ମୁଁ ଭାବ କହିପାରିବି ନାଇଁ ବେଶୀ ଚିଲେଇବେନି ଟିକେ ଅଳ୍ପ ଟିକେ ସିଷ୍ଟମଟା ବୋଧେ ଟିକେ ଆମର ନାଇଁ ସିଷ୍ଟମ ଠିକ ଅଛି ସେ ଠିକ ଅଛି ଆଚ୍ଛା ଆଚ୍ଛା ସ୍ୱାମୀ ଠିକ ଅଛି ଚଳି ଟ୍ରାଏ କରୁଛି ସେ କଣ ହୁଏ କି ଭାବର କଥା କହିଲେ ଅଟୋମେଟିକାଲି ଆପଣଙ୍କ ଆବାଜ କମ ହେଇଯିବ। ମୁଁ ଆପଣମାନଙ୍କୁ କହୁ କହୁ ଯେତେବେଳେ ମୁଁ ନିଜେ ସେଥିରେ ପଶିଯାଉଛି ତେଣୁ ମୋ ଆଟେନସନ ସବୁ ପଳେଇ ଆସୁଛି ମୋ ଭଏସ ଅଟୋମେଟିକାଲି ସ୍ଲୋ ହେଇଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ ଯଦି ଏଇଭଳିଆ ଗୋଟେ ଗୋଟେ ଆପଣ ୟୁଜ୍ କରନ୍ତେ ତାହେଲେ ଆପଣଙ୍କର ସୁବିଧା ହୁଅନ୍ତା। ବହୁତ ଲୋକ ସେମିତି କମ୍ପ୍ଲେନ୍ କରନ୍ତି, କମ୍ପ୍ଲେନ୍ ତ ନୁହେଁ ତାଙ୍କର ଅସୁବିଧା, କିନ୍ତୁ କ'ଣ କରିବା ଆପଣ ଯେଉଁ ରସ ଖାଉଛନ୍ତି ମୁଁ ବି ଟିକେ ରସ ଖାଇବି, ଆଉ ମୁଁ ନହେଲେ ଖାଲି ଆପଣଙ୍କୁ ରସ ଆଣିକିରି ଦେବି କେଉଁଠୁ, ମୁଁ ସିନା ଖାଇଲେ ଆଣିକିରି ଦେବି ତାହେଲେ ମୁଁ କେଉଁଠୁ ଆଣିବି। ହଉ ଥ୍ୟାଙ୍କ ୟୁ। ନାରାୟଣ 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 ସାତୁ ଅସ୍ମିନ୍ ପରମ ପ୍ରେମ ରୂପା ଅମୃତ ସ୍ୱରୂପା ଚ। ଏବଂ ଗତକାଲି ମୋର ମନେ ପଡ଼ିଲା ବର୍ତ୍ତମାନ ମୁଁ ଆପଣଙ୍କୁ କହିଥିଲି ତୁ ଶବ୍ଦର ତାତ୍ପର୍ଯ୍ୟ କ'ଣ କହିବା ପାଇଁ, ତୁ ମାନେ କିନ୍ତୁ ଆମେ ସାଧାରଣ ଭାବରେ ଜନ୍ମ ହବା ମାତ୍ରେ ଇଏ ହଉଛି ଆମ ପାଇଁ ସ୍ୱାଭାବିକ ଆମେ ଭଲ ପାଇବା କ'ଣ ଜାଣିଛେ। ଦୁନିଆରେ ଆମେ ସବୁ ଶିଖେ କିନ୍ତୁ ଭଲ ପାଇବା ଆମେ କେହି ଶିଖେନି, ସେଇଥିପାଇଁ କୁହାଯାଏ ଭକ୍ତି ହଉଛି ସହଜ। ବହୁତ ଲୋକ ଭାବନ୍ତି ଭକ୍ତି ସହଜ ମାନେ ଭକ୍ତି ହଉଛି ସୁଜା ମାନେ ଇଜି, ନୋ, ଏଠି ସହଜର ଅର୍ଥ ଇଜି ଆଉ ଡିଫିକଲ୍ଟ ନୁହେଁ। ସ୍ୱାମୀଜୀ ଯୋଗ ହଉଛି ଡିଫିକଲ୍ଟ, ସ୍ୱାମୀଜୀ ଜ୍ଞାନ ହଉଛି ମୋଷ୍ଟ ଡିଫିକଲ୍ଟ, ସ୍ୱାମୀଜୀ କର୍ମ ଇଜ୍ ଡିଫିକଲ୍ଟ, ଭକ୍ତି ହଉଛି ସହଜ, ଇଜି ଇଜି ଇଜି। ସହଜ ଶବ୍ଦର ଅର୍ଥ ଇଜି ନୁହେଁ ଆଜ୍ଞା, ସହଜ ମାନେ ସହଜାତ, ସହଜାତ। ଇଭିନ୍ ରାମାୟଣରେ ଆପଣ ଦେଖିବେ ପଶୁ ପକ୍ଷୀ ଶିକ୍ଷିତ ଅଶିକ୍ଷିତ ଜ୍ଞାନୀ ଅଜ୍ଞାନୀ ସମସ୍ତଙ୍କ ହୃଦୟରେ ଭକ୍ତି, କାହିଁକି ନା ଇଏ ସହଜାତ। ଯଦି ଆମେ ମଣିଷ ହିସାବରେ ଜନ୍ମ ହେଇଛେ, ଇଭିନ୍ ପଶୁ ପକ୍ଷୀ ହିସାବରେ ଜନ୍ମ ହେଲେ ମଧ୍ୟ ଯୋଉଠି ମନଟିଏ ଅଛି ସେଠି ଭଲ ପାଇବା ହଉଛି ତା ପାଇଁ ସ୍ୱାଭାବିକ। ଗୋଟେ ପଶୁକୁ ବି ଭଲ ପାଇଲେ ସେ ବୁଝିପାରେ, ସେ ଏକ୍ସପିରିଏନ୍ସ କରେ। ସାଇନ୍ସ ପରୀକ୍ଷା କଲାଣି ସାର୍ ଜଗଦୀଶ ଚନ୍ଦ୍ର ବୋଷ ଆମ ଇଣ୍ଡିଆନ୍ ସାଇଣ୍ଟିଷ୍ଟ, ଯେ ଗଛର ମଧ୍ୟ ମନ ଅଛି, ଗଛ ମଧ୍ୟ ରେସପଣ୍ଡ କରେ। ଆଜିକାଲି ଆପଣ ଦେଖିବେ କୃଷି କ୍ଷେତ୍ରରେ ବ୍ୟବହାର କରାଯାଉଛି, ଯଦି ଗଛ ପାଖରେ ଆପଣ ସଙ୍ଗୀତ ବଜେଇଲେ ସେ ଗଛ ହୃଷ୍ଟପୃଷ୍ଟ ହଉଛି, ଖୁସି ହଉଛି। ଯଦି ଗଛର ଆପଣ କେୟାର ନେଲେ, ଯଦି ଗଛର ଆପଣ ଦାୟିତ୍ୱ ନେଲେ, ତାକୁ ସ୍ନେହ ଶ୍ରଦ୍ଧା ଦେଲେ, ସେ ଗଛ ଆହୁରି ଖୁସି ହେଇଯାଉଛି, ଆହୁରି ବଢୁଛି। ପଶୁପାଳନରେ ଦୁଗ୍ଧ ଉତ୍ପାଦନ, ସେଥିପାଇଁ କୃଷ୍ଣ ବଇଁଶୀ ବଜାଉଥିଲେ ଗାଈମାନଙ୍କ ପାଖରେ, କାରଣ ଗାଈମାନେ ପଶୁମାନଙ୍କ ପାଖରେ ଇଏ ବଇଁଶୀ ଏ ଯୋଉ ସଙ୍ଗୀତର ମଧ୍ୟ ଏକ ପ୍ରଭାବ ଅଛି ତାଙ୍କ ମନ ଉପରେ। ତାଙ୍କୁ ଯଦି ଆପଣ ହାଉଁସି ଦେବେ, ତାଙ୍କୁ ଯତ୍ନ କରିବେ, ସ୍ନେହ ଦେବେ, ସେମାନେ ଆହୁରି ଭଲ ହୁଅନ୍ତି। ତେଣୁ ଯେହେତୁ ଆମେ ମଣିଷ ହେଇକିରି ଜନ୍ମ ହେଇଛେ, ଆମ ପାଖରେ ଇଏ ମାନେ ଭଲ ପାଇବା ହଉଛି ସ୍ୱାଭାବିକ। ଆମକୁ କେହି ଭଲ ପାଇବା ଶିଖାଏ ନାହିଁ, ମ୍ୟାନର୍ସ ଶିଖାଯାଏ, ଧର୍ମ ଅଧର୍ମ ଶିଖାଯାଏ, କେମିତି ଖାଇବା କେମିତି ଲୁଗା ପିନ୍ଧିବା ଆମକୁ ଶିଖାଯାଏ, କର୍ମ ଆମକୁ ଶିଖାଯାଏ,
ଇଏ କେଶର ରଙ୍ଗ କଳା, ଜିଭର ରଙ୍ଗ ଲାଲ, ଆକୁ ଶିଖାଯାଏ, ମାଆଟି ଶିଖାଏ, ହ୍ୱାଟ ଇଜ୍ ଦିସ୍, ନା ନୋଜ୍, ନା ଭେରି ଗୁଡ୍, ହ୍ୱାଟ ଇଜ୍ ଦିସ୍, ନା ଆଇ, ଭେରି ଗୁଡ୍, ହ୍ୱାଟ ଇଜ୍ ଦିସ୍, ନା ଟଙ୍ଗ୍, ଭେରି ଗୁଡ୍, ଆମେ ପିଲାଙ୍କୁ ଶିଖାଏ। କିନ୍ତୁ ଭଲ ପାଇବା କେହି କାହାକୁ ଶିଖାନ୍ତି ନାହିଁ, ସହଜାତ ସହଜ, ସେଥିପାଇଁ କୁହାଯାଏ ଭକ୍ତି ହଉଛି ସହଜ। ଯୋଉଟା ଏଇଥିପାଇଁ ଆପଣଙ୍କ ପାଇଁ ଇଜି ହବ, ଯେହେତୁ ଆପଣଙ୍କ ପାଖରେ ଅଲରେଡି ଆଭେଲେବୁଲ, ତେଣୁ ଆପଣ ଚାହିଁଲେ ଯାଇପାରିବେ। ଯଦି ପାଣିଟା ତଳକୁ ବୋହୁଛି, ଆମେ ସେଇପଟରେ ଯଦି ସିଆର କାଟିଦିଏ, ନାଳ ଖୋଳିଦିଏ, ପାଣିଟା ସହଜରେ ଗଡ଼ିଯିବ, କାରଣ ପାଣିର ଧର୍ମ ହଉଛି ତଳକୁ ବୋହିବା। ଯଦି ଆପଣ ସାଇଫନିଂ ସିଷ୍ଟମ କରିବେ, ତାକୁ ଉପରକୁ ଉଠେଇବେ, କିନ୍ତୁ ତାର ଧର୍ମ ହଉଛି ତଳକୁ ବୋହିବା। ତେଣୁ ଆମ ଭିତରେ ଯେତେ ସାମର୍ଥ୍ୟ ଅଛି, କର୍ମର ସାମର୍ଥ୍ୟ, ଯୋଗର ସାମର୍ଥ୍ୟ, ଜ୍ଞାନର ସାମର୍ଥ୍ୟ, ଭକ୍ତିର ସାମର୍ଥ୍ୟ, ଏଥିରୁ ସହଜ ଭକ୍ତି, ଏଇଥିପାଇଁ ଭଲ ପାଇବା ଆମର ସହଜାତ ପ୍ରବୃତ୍ତି। ତୁ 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 କିନ୍ତୁ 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 ସେ ଭଲ ପାଇବାକୁ ଆମକୁ ପ୍ରେମର ରୂପ ଦେବାକୁ ପଡିବ। କିନ୍ତୁ ସେଥିପାଇଁ କିନ୍ତୁ ଆସିଲା, କେୟାରଫୁଲି, ବହୁତ ଇମ୍ପୋର୍ଟାଣ୍ଟ। ସେ ଭଲ ପାଇବାକୁ ଆମକୁ ପ୍ରେମର ରୂପ ଦେବାକୁ ପଡିବ। କେମିତି ନା, ସେ ଭଲ ପାଇବାରୁ ସ୍ୱାର୍ଥକୁ ଅଲଗା କରିବାକୁ ପଡିବ, ଅଲଗା କରିବାକୁ ପଡିବ, ଅଲଗା କରିବାକୁ ପଡିବ। ସେ ଭଲ ପାଇବାରୁ ଯଦି ସ୍ୱାର୍ଥକୁ ଆମେ ମାଇନସ୍ କରିଦେଲେ, ତାକୁ ପ୍ରେମ କୁହାଯିବ, ପ୍ୟୋର ଲଭ୍, ଶୁଦ୍ଧ ଭଲ ପାଇ। କାଲି ଜଣେ ମୋତେ ଫୋନ କରି ପଚାରିଲେ, ସ୍ୱାମୀଜୀ ଯଦି ଶୁଦ୍ଧ ଭଲ ପାଇବା ଅଛି, ପ୍ରେମ ଅଛି, ତାପରେ ପୁଣି ଭଗବାନଙ୍କୁ ଭଲ ପାଇବା କଣ ଦରକାର? ମୁଁ କହିଲି, ଅସ୍ମିନ୍ ପରମ ପ୍ରେମରୁ, ସେଇ ଯୋଉ ଶୁଦ୍ଧ ଭଲ ପାଇବା ଯେତେବେଳେ ଭଗବାନଙ୍କ ପ୍ରତି ପ୍ରବାହିତ ହବ, ତାକୁ ଭକ୍ତିଭାବ କୁହାଯିବ। କାହିଁକି ନା, ସବୁ ଶୁଦ୍ଧ ଭଲ ପାଇବାରେ ଆମର ସ୍ୱାର୍ଥ ନାହିଁ। ମୁଁ ମୋ ମାଙ୍କୁ ନିଃସ୍ୱାର୍ଥ ପର ଭାବରେ ଭଲ ପାଉଛି, ଆପଣ ଆପଣଙ୍କ ବାପାଙ୍କୁ ନିଃସ୍ୱାର୍ଥ ପର ଭାବରେ ଭଲ ପାଉଛନ୍ତି। କିନ୍ତୁ ଇଏ ଗୋଟେ ଅଦ୍ଭୁତ ଜିନିଷ, ଆମ ଅଜାଣତାରେ ଆମ ଭିତରେ ଲୁଚିକିରି ଥାଏ, ସିଏ ହଉଛି ମୁଁ ଭଲ ପାଉଛି, ମୁଁ ଭଲ ପାଉଛି, ମୁଁ ଭଲ ପାଉଛି। ଏ ଯୋଉ ମୁଁଟି, ଅହଙ୍କାର ତାକୁ କୁହାଯାଏ। ଯୋଉ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଭଲ ପାଇ ନାହିଁ, ଆମ ଅହଙ୍କାର ସମୂଳେ ନଷ୍ଟ ହବ ନାହିଁ। ଯୋଉ ପର୍ଯ୍ୟନ୍ତ ଅହଙ୍କାର ନଷ୍ଟ ହେଇନାହିଁ, ସେ ଭଲ ପାଇବାକୁ ବା ସେ ଶୁଦ୍ଧ ପ୍ରେମକୁ ଭକ୍ତି କୁହାଯାଇ ପାରିବ ନାହିଁ। ସେଥିପାଇଁ ଭକ୍ତି ଶବ୍ଦ ଯୋଉ ସୃଷ୍ଟି ହେଇଛି ନା, ଏ ଭକ୍ତି ଶବ୍ଦକୁ ସନ୍ଥମାନେ ଦୁଇ ପ୍ରକାରରେ କୁହନ୍ତି। ଭଜ ଧାତୁରୁ ଭକ୍ତି, ଭଞ୍ଜରୁ ମଧ୍ୟ ଭକ୍ତି। ଭଜ ମାନେ ସେବା କରିବା, ଭଜ ସେବାୟାମ, ଭଜ ମାନେ ଭଜନ କରିବା, ଭଲ ପାଇବା, ଭଜ ମାନେ ଖୋଜିବା। ସେଥିପାଇଁ ଶଙ୍କରାଚାର୍ଯ୍ୟ ଭଜ ଗୋବିନ୍ଦରେ ତିନି ଥର ବ୍ୟବହାର କରନ୍ତି, ଭଜ ଗୋବିନ୍ଦମ, ଭଜ ଗୋବିନ୍ଦମ, ଗୋବିନ୍ଦମ ଭଜ ମୂଢ଼ମତେ, ହେରେ ମୂଢ଼ମତି, ହେ ମୂଢ଼ ମନ, ଗୋବିନ୍ଦଙ୍କର ସେବା କର, ଭଜ ଗୋବିନ୍ଦମ ପ୍ରଥମେ, ତାପରେ ଗୋବିନ୍ଦଙ୍କୁ ଭଜନ କର, ଗୋବିନ୍ଦଙ୍କୁ ଭଲ ପା, ଭଜ ଗୋବିନ୍ଦମ ଦ୍ୱିତୀୟ, ତାପରେ ଗୋବିନ୍ଦଙ୍କୁ ଖୋଜ, କୋଉଠି ଅଛନ୍ତି ସେ, ଖୋଜି ଖୋଜି ଯେତେବେଳେ ତୁ ଶେଷରେ ପାଇଯିବୁ କଣ, ଜେଣେ ଚାହିଁଲେ ତେଣେ ସେହି ଦିଶେ, ଚକ୍ଷୁ ବୁଝିଲେ ଅନ୍ତରେ ପ୍ରକାଶେ, ଭୋଲାନନ୍ଦ କୁମାର ହରି ଓ। ଖୋଜି ଖୋଜି ତାକୁ ତୁ ସବୁଆଡେ ଖୋଜିବୁ, ଶେଷରେ ପାଇବୁ କୋଉଠି, ଅସ୍ମିନ୍ ଅସ୍ମିନ୍, ହେ ହୃଦୟ ବିହାରୀ, ହେ ହୃଦୟ ବିହାରୀ,
ବେଳେ ବେଳେ ଏ ହୃଦୟ ବିହାରୀ ଶବ୍ଦଟାକୁ ଆପଣ ଚିନ୍ତା କରି ବୁଝି ଭଲ ଭାବରେ ଟିକେ ଉଚ୍ଚାରଣ କରି ଫିଲ୍ କଲେ ଠାକୁର ପୂଜା କରୁଛନ୍ତି ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥଙ୍କୁ ଦେଖିଲେ ହେ ଜଗନ୍ନାଥ ଆଖି ବନ୍ଦ କରିଦିଅନ୍ତୁ, ହେ ହୃଦୟ ବିହାରୀ, ହେ ଠାକୁରେ ମୋ ହୃଦୟ ହଉଛି ଶ୍ରୀମନ୍ଦିର, ମୋ ହୃଦୟ ପଦ୍ମ ହଉଛି ରତ୍ନ ସିଂହାସନ, ସେଇଠି ଆପଣ ବସିଛନ୍ତି, ହେ ହୃଦୟ ବିହାରୀ, ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ମୀରାବାଈଙ୍କର ଭଜନରେ ଅଛି ତନ ହଉଛି ମଥୁରା ମନ ହଉଛି ବୃନ୍ଦାବନ, କିନ୍ତୁ ଆପଣ ଭାବନ୍ତୁ ସେଥିପାଇଁ ଜଗନ୍ନାଥ ପୁରୀରେ ଅଛନ୍ତି, ପୁରୀରେ ଏଠି ମୋ ମନେ ପଡ଼ିଲା ଯେହେତୁ ଆପଣଙ୍କର ଅର୍ଗାନାଇଜେସନ ଗୋଟେ ଯୋଡ଼ି ହେଇଛନ୍ତି ଜଗନ୍ନାଥ ଚେତନା ଆଉ ଚିନ୍ତା, ସେମାନଙ୍କ ଉଦ୍ଦେଶ୍ୟରେ ମୁଁ କହୁଛି ଜଗନ୍ନାଥ ପୁରୀରେ ଅଛନ୍ତି। ପୁରୀ ମାନେ କଣ ଗୋଟେ ଜୋଗ୍ରାଫିକାଲ ପ୍ଲେସରେ ଜଗନ୍ନାଥ ଅଛନ୍ତି, ପୁରୀ ଶବ୍ଦର ଅର୍ଥ କଣ? ନବଦ୍ୱାରେ ପୁରେ ଦେହି ଗୀତା ଜଗନ୍ନାଥଙ୍କୁ ପୁରୁଷୋତ୍ତମ କାହିଁକି କୁହାଯାଏ? ଏ ପୁରୁଷୋତ୍ତମ ଶବ୍ଦର ଅର୍ଥ କଣ? ଶ୍ରେଷ୍ଠ ମଣିଷ ଶ୍ରେଷ୍ଠ ପୁରୁଷଟିଏ ଗୀତା କହୁଛି, ପୁରୁଷୋତ୍ତମ ଯୋଗ ଗୋଟେ ଗୀତାର ଏଣ୍ଟାୟାର ଚାପ୍ଟର ଆଣ୍ଡ ଦ ବେଷ୍ଟ ଚାପ୍ଟର ଇଜ ଡେଡିକେଟେଡ ଫର ପୁରୁଷୋତ୍ତମ। ପ୍ଲିଜ ଅଣ୍ଡରଷ୍ଟାଣ୍ଡ, ଯଦି ଜଗନ୍ନାଥ ତତ୍ତ୍ୱ ଆମେ ଜାଣିବା ପାଇଁ ଚାହୁଁଛେ, ପୁରୁଷୋତ୍ତମ ତତ୍ତ୍ୱ ଆମେ ଜାଣିବା ପାଇଁ ଚାହୁଁଛେ, ଆମକୁ ଗୀତାର 15 ଅଧ୍ୟାୟକୁ ଭଲ ଭାବରେ ବୁଝିବା ପାଇଁ ପଡିବ। ଇଏ ପୁରୀ ମାନେ ଇଏ ଶରୀର ହଉଛି ପୁରୀ, ନବଦ୍ୱାରେ ପୁରୀ, ଇଏ ହଉଛି ପୁରୀ, ଇଏ ପୁର ପୁରୀ, ଇଏ ପୁରୀରେ ଜଗନ୍ନାଥ, ସମ୍ପୂର୍ଣ୍ଣ ଜଗତର ଯିଏ ନାଥ ସେଇଠି ଅଛନ୍ତି, ଏ ହୃଦୟ ବିହାରୀ। ଆପଣ ଯଦି ଥରେ ଏ କଥାକୁ ବୁଝିଗଲେ, ଆପଣ ଆଉ ଜଗନ୍ନାଥଙ୍କର ବିଗ୍ରହ ସବୁଆଡକୁ ନେଇକିରି ଯିବା ଦରକାର, ଏ ତ ଭିତରେ ଅଛନ୍ତି, ହ୍ୱେୟାର ଆଇ ଆମ୍ ଦେୟାର ଇଜ୍, ଆଉ ଆପଣ ଆରେ ମୁଁ ଠାକୁରଙ୍କୁ ଭୁଲିଗଲି, ମୁଁ ଠାକୁର ଘରେ ରହିଗଲି, ଆଚ୍ଛା ତୁ ଠାକୁର ଘରେ ରହିଗଲେ ତୁ ଏଠି ରହିଲୁ, ତୁ ଚାଲୁଛୁ କେମିତି? ହେ ହୃଦୟ ବିହାରୀ, ତୁ ତୁ ଶବ୍ଦର ଅର୍ଥର ତାତ୍ପର୍ଯ୍ୟ, ଆମ ହୃଦୟରେ ଯୋଉ ଭଲ ପାଇବା ସ୍ୱାଭାବିକ, ସେ ଭଲ ପାଇବାକୁ ଭକ୍ତିରେ ବ୍ୟବହାର କରନ୍ତୁ ନାହିଁ। ଯେମିତି ଆମେ ହୋମରେ ଆମେ ଘିଅ ବ୍ୟବହାର କରୁଛୁ, ଘିଅ ଆପଣ ଓଡ଼ିଶାରେ ଦେଖିବେ ଗୋଟେ ଦୁର୍ଗା ଘିଅ ମିଳୁଛି, ଲୋକମାନେ ଯାଇକରି ପଚାରୁଛନ୍ତି ହୋମ ଘିଅ ଦେଲେ, ସେ ସେଠୁ ଦୁର୍ଗା ଘିଅ ଦଉଛି। ମୁଁ ଲୋକମାନଙ୍କୁ ପଚାରେ ଇଏ ହୋମ ଘିଅକୁ ଆପଣ ଭାତରେ ପକେଇ ଖାଇପାରିବେ ତ? ଯଦି ତୋ ଖାଇବା ପାଇଁ ଏ ଘିଅ ଯୋଗ୍ୟ ନୁହେଁ, ତୁ ଠାକୁରଙ୍କୁ କେମିତି ଦଉଛୁ? ହୋମ ଘିଅ କାଇଁ ମାଗୁ, ତୁ ମାଗୁନୁ, ଘିଅ ଦିଅନ୍ତୁ ମାନେ ବେଷ୍ଟ ପରମ। ମୁଁ ଯୋଉ ଘିଅ ବ୍ୟବହାର କରୁଛି ତାଠାରୁ ଆଉ ବେଷ୍ଟ ଘିଅ ଯଦି ଅଛି, ତୁ ପୂଜାରେ ଆସୁ, ହୋମ ଘିଅ ଦିଅନ୍ତୁ, ପୂଜା କଦଳୀ ଦିଅ, କଦଳୀ କାନ୍ଦିର ଲାଷ୍ଟକୁ ଯୋଉ କୁନି କୁନି କଦଳୀ ତାକୁ ଖାଇ ହବନି, ସେଟା ହଉଛି ପୂଜା କଦଳୀ, ପୂଜା କଦଳୀ ଦେଲ। ପୂଜା କଦଳୀ କଣ ମାଗୁଛୁ? ତୋ ସେଣ୍ଟର ଦାମ 1000 ରୁପିଜ, ତୁ ଚାରଣା ପଇସା ଦେଇକିରି ଆଣୁଛୁ ଧୂପକାଠି? ଚିନ୍ତା କର, ତେଣୁ ବେଷ୍ଟ ଜିନିଷ, ତେଣୁ ଯେମିତିକି ହୋମ ପାଇଁ ଇଏ ମିଶ୍ରିତ ଘିଅ କାମ ଦବ ନାହିଁ, ଅଶୁଦ୍ଧ ଘିଅ କାମ ଦବ ନାହିଁ, ଶୁଦ୍ଧ ଘିଅ କାମ ଦବ, କାହିଁକି ଇଟ୍ ଇଜ୍ ଫର ୟୋର ଓନ୍ ଗୁଡ୍। ଭଗବାନ ସେ ଘିଅକୁ ଖାଉନା, ତୁ ଅଗ୍ନିରେ ଯୋଉ ଘିଅ ଆହୁତି ହିସାବରେ ଦଉଛୁ, ସିଏ ଜଳିକିରି ସେ ଧୂଆଁ ତୋ ନାକ ଭିତରେ ଯାଉଛି। ଯଦି ଭଲ ଘିଅ ହେଇଥିବ ତାହେଲେ ଭଲ ଜିନିଷ ଭିତରକୁ ଯିବ, ଯଦି ଖରାପ ଘିଅ ହେଇଥିବ ଖରାପ ଜିନିଷ ଭିତରକୁ ଯିବ। ଠିକ ସେମିତି ମୋ ପାଖରେ ଯୋଉ ଭଲ ପାଇବା, ସେ ଭଲ ପାଇବାକୁ ତୁ ଭକ୍ତିର ରୂପ ଦେଇପାରିବୁ ନାହିଁ, ପାଣିଆ କ୍ଷୀରକୁ ମୁଁ ଦହି ବସେଇ ପାରିବି ନାହିଁ, ଦିସ୍ ଇଜ୍ ନଟ୍ ଦି ଇନ୍ଗ୍ରେଡିଏଣ୍ଟ ଫର ଦାଟ ପର୍ଟିକୁଲାର ପର୍ପସ୍। ସେ କ୍ଷୀରକୁ ଆମକୁ ମାରିବାକୁ ପଡିବ, ଶୁଦ୍ଧ କରିବାକୁ ପଡିବ, ତାପରେ ତାହାକୁ ଆପଣ
ଦହି ବସେଇବେ, ଠିକ ସେମିତି ମୋ ଭଲ ପାଇବାଟା ଡାଇରେକ୍ଟ ଭକ୍ତିରେ ଲାଗିପାରିବ ନାହିଁ, ସେ ଭକ୍ତିର ରୂପ ନେଇପାରିବ ନାହିଁ। ହଁ ତୋ ପାଖରେ ଭଲ ପାଇବା ଅଛି, ତୁ କାରଣ ଜନ୍ମ ହଉ ହଉ ଆମ ଭିତରେ ଭଲ ପାଇବା ଅଛି, ସେ ଭଲ ପାଇବାକୁ ଶୁଦ୍ଧ କର, ତାକୁ ପକ୍ୱ କର, ତାକୁ ପ୍ରେମର ରୂପ ଦେ, ସେଥିରୁ ସ୍ୱାର୍ଥ ମାଇନସ କରିଦେ, ସେ ପ୍ରେମ ହେଇଯିବ, ମାତୃ ପ୍ରେମ ପିତୃ ପ୍ରେମ। ପ୍ଲିଜ୍ ଅଣ୍ଡରଷ୍ଟାଣ୍ଡ, ଯିଏ ତା ବାପା ମାଙ୍କୁ ଭଲ ପାଇପାରୁନାହିଁ ସେ ଭଗବାନଙ୍କୁ ଭକ୍ତି କରିପାରିବ ନାହିଁ। ଆପଣଙ୍କ ଜୀବନରେ ଆପଣ କାହାକୁ ବି ପ୍ରେମ କରନ୍ତି, ନିଜ ପୁଅ, ନିଜ ଝିଅ, ନିଜର ନାତି, ନିଜର ନାତୁଣୀ, ନିଜର ଦେଶ, ନିଜର ଗାଁ, ନିଜର ମାଟି, ନିଜର ମା, ନିଜର ଭାଷା, ନିଜର ଗୁରୁ, ନିଜର ବାପା, ନିଜର ମା, କେହି ବି ପ୍ରେମ ଅଛି, ପ୍ରେମ ଭଲ ପାଇବା ପ୍ରେମର ରୂପ ନବ, ଏବଂ ସେ ପ୍ରେମ ଯେତେବେଳେ ହାୟରକୁ ସମର୍ପିତ ହୁଏ ତାକୁ ଭକ୍ତି କୁହାଯାଏ। ପିଲାମାନଙ୍କୁ ଭଲ ପାଉଥିବା ଲୋକଟିଏ ଡାଇରେକ୍ଟ ଭଗବାନଙ୍କୁ ଭକ୍ତି କରିପାରିବ ନାହିଁ, ସେଇଥିପାଇଁ ଆମେ କହୁ ତୋ ଠାରୁ ହାୟର, ତୋ ବାପା ତୋ ଠାରୁ ହାୟର, ତୋ ମା ତୋ ଠାରୁ ହାୟର, ତୋ ଗୁରୁ ତୋ ଠାରୁ ହାୟର, ଏ ତିନି ଜଣ ହେଲେ ହାୟର। ସେଇଥିପାଇଁ ବେଦ କହୁଛି ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଏ ତିନି ଜଣ। ତେଣୁ ମାଙ୍କୁ ପ୍ରେମ କର, ମାନେ ଗୋଟେ ହାୟର ପ୍ରତି ମୋ ପ୍ରେମ ଯାଉଛି, ବାପାଙ୍କୁ ପ୍ରେମ କର ଗୋଟେ ହାୟର ପ୍ରତି ମୋ ପ୍ରେମ ଯାଉଛି, ତାମାନେ ମୋ ଭିତରେ ଥିବା ପ୍ରେମ ଗୋଟେ ହାୟର ଡିରେକ୍ସନରେ ଫ୍ଲୋ କରିବା ଆରମ୍ଭ କଲା, ତାକୁ ଦିଗ ହାୟର ଦେଲୁ। ଗୁରୁଙ୍କୁ ପ୍ରେମ କର ହାୟର, ସେଇ ଯୋଉ ପ୍ରେମ ଯେତେବେଳେ ଭଗବାନଙ୍କ ଆଡକୁ ତା ଡିରେକ୍ସନ ଆମେ ମୋଡ଼ି ଦିଏ ସେ ଭକ୍ତି ହେଇଯାଏ। ତେଣୁ କୁହାଗଲା ଯେ ତୁ କିନ୍ତୁ ସା ପରମ ଅସ୍ମିନ ପରମ ପ୍ରେମ ରୂପା, ତୋ ଭିତରେ ଯୋଉ ସ୍ନେହ ଅଛି ଭଲ ପାଇବା ଅଛି ସିଏ ଭକ୍ତି ନୁହେଁ, କିନ୍ତୁ ସେଇ ଭକ୍ତିର ରୂପ ନେଇପାରିବ ଯେତେବେଳେ ସିଏ ଅସ୍ମିନ, ଅସ୍ମିନ ମାନେ ଭଗବାନଙ୍କ ପ୍ରତି ପରମ ପ୍ରେମ ରୂପ ଧାରଣ କରିବ। ସା ତୁ ଅସ୍ମିନ ପରମ ପ୍ରେମ ରୂପା ଅମୃତ ସ୍ୱରୂପା ଚ, ଏବଂ ସେ ଭାବ ନିରବଚ୍ଛିନ୍ନ ରହିବା ଉଚିତ, ସେ ଭାବ ଅମୃତ ସ୍ୱରୂପ, ସେ ଭାବ ଖଣ୍ଡିତ ହେବା ଉଚିତ ନୁହେଁ। ଦ୍ୱିତୀୟରେ ଯେତେବେଳେ ସୁଖ ଦୁଃଖ ଯାହା ଆସିଲେ ବି ସେ ଭାବ ଭଙ୍ଗ ହେବା ଉଚିତ ନୁହେଁ, ଭଙ୍ଗ ହେବା ଉଚିତ ନୁହେଁ। ତେଣୁ ଭକ୍ତି ଆକୁ ହିଁ ଭକ୍ତିର ଧାରା କୁହାଯାଏ, ଏଇଭଳିଆ ଏକ ଭକ୍ତିର ଧାରା ମୋ ଭିତରେ ପ୍ରବାହିତ ହେବା ଉଚିତ। ଆଗ ତ ଭକ୍ତିର ଧାରା ପ୍ରବାହିତ ହଉ, ତାପରେ ସିଏ ତାର କ୍ୱାଣ୍ଟିଟି ବଢେଇବା, କ୍ୱାଣ୍ଟିଟି ବଢେଇବା, ଡିରେକ୍ସନ ସେଟ୍ ହେଇଗଲା, କ୍ୱାଲିଟି ଠିକ ଅଛି, ତାପରେ କ୍ୱାଣ୍ଟିଟି ବଢେଇବ। ଆଉ ଆଗ କ୍ୱାଣ୍ଟିଟି ତାପରେ କ୍ୱାଲିଟି ନଟ୍ ନିଡ୍, ଏଇଟା ଠିକ ନୁହେଁ। ଆଗ କ୍ୱାଲିଟି ତାପରେ ଡିରେକ୍ସନ ତାପରେ କ୍ୱାଣ୍ଟିଟି ବଢେଇଲେ, କ୍ୱାଣ୍ଟିଟି ବଢେଇଲେ ଆହୁରି ଅଧିକା, ଆହୁରି ଅଧିକା, ଆହୁରି ଅଧିକା, ଆହୁରି ଅଧିକା, ଆହୁରି ଅଧିକା। ସେଥିପାଇଁ କୁହାଗଲା ଅମୃତ ସ୍ୱରୂପା, ଅମୃତ ସ୍ୱରୂପା ଚ। ଏବଂ ଅମୃତର ଦ୍ୱିତୀୟ ଅର୍ଥ ହଉଛି, ଟୀକାକାର ମାନେ କୁହନ୍ତି, ସମୁଦ୍ର ମନ୍ଥନ ବେଳେ ଏକ ପଦାର୍ଥ, ଏକ ଦ୍ରବ୍ୟ ଅମୃତ ଭାବରେ ବାହାରିଥିଲା, ଯାହା ହଉଛି ସ୍ୱାଦୁଯୁକ୍ତ। ସ୍ୱାଦୁ ଅମୃତ ହଉଛି ରସ ସ୍ୱରୂପ, ଅମୃତର ସ୍ୱାଦୁ, ଇଏ ଭକ୍ତି ହଉଛି ରସ ସ୍ୱରୂପ। ଉପନିଷଦରେ ବି କୁହାଯାଏ ରସୋ ବୈଷ, ଇଏ ହଉଛି ରସ ସ୍ୱରୂପ। ଦୁଃଖରେ ବି ଦେଖନ୍ତୁ ଇଏ ଭୋଗ ଆଉ ରସ, ଆସନ୍ତାକାଲି ମୁଁ ତୋ ପାଖରେ ସମୟ 5 ମିନିଟ ଅଛି, ଆସନ୍ତାକାଲି ଏ ବିଷୟରେ ମୁଁ ଡିଟେଲ ଟିକେ କହିବି। ଭୋଗ ଅଲଗା ରସ ଅଲଗା, ଭକ୍ତି କି ରସ ବୋଲି କାହିଁକି କୁହାଯାଏ, ଯୋଉମାନେ ଭକ୍ତ ସେମାନଙ୍କୁ ରସିକ କାହିଁକି କୁହାଯାଏ। ଭାଗବତରେ କଣ କୁହାଗଲା, ନିଗମ କଳ୍ପତରୋର ଗଲିତମ ଫଲମ ସୁଖମୁଖାତ ଅମୃତ ଦ୍ରବ ସଂୟୁତମ, ଅମୃତ ଦ୍ରବ ସଂୟୁତମ ପିବତ ଭାଗବତମ ରସମ ଆଲୟମ ମୁହୁରହୋ ରସିକା ଭୁବି ଭାବୁକା
हे भावुका माने एडी भावुक शब्द आसला हे भावुका माने भूवि माने संसार रे आपण अछंती हे भावु आपण उतरे भावर मनुष्य के आपण आपण उतरे भाव अछि ना खाली बुद्धि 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 खाली कर्म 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 खाली भाव भी अछि खाली शरीर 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 लिटिले लिटिले भाव भी अछि आपण को पद्मश्री उपाधि मिली इंटेलेक्चुअल रिकॉग्निशन आपण को 1 crore टंका मिलला फिजिकल अचीवमेंट आपण मां आपण को फोन कला धन रे कबीरदास कहते जे भक्ति आवश्यकता हूँ अहम ये अहम को त्याग करिवा अनेक भक्त मान देखी पुराण रे भगवान समस्त गर्व को खर्व करती तेणु भगवान एक ना हूँ गर्वगंजन नर गर्वगंजन नर देख शब्द के बढ़िया नरहरि नर को भगवान रक्षा करती नर हृदय गर्व को भगवान हरण करती तेणु गर्वगंजन नरहरि गर्व न रखती कहारी तेणु रसस्वरूप भगवान कौन रस गोटे हूँ भोग आ गोटे हूँ रस जो जो रसर व्यवहार अन्यत्र अच्छी उदाहरण भाव बुझा एवं से अंडरस्टैंडिंग की से विचार को से बुद्धि की आनी भक्ति रे प्रयोग कर उदाहरण स्वरूप खाद्य खाइला बेले खाद्य रे सड़ रस कहा जाए सड़ रस पिता खाइबा खटा खाइबा राग खाइबा लुण खाइबा मीठा खाइबा कसा खाइबा एमती छटा रस कहुए सड़ रस सड़ रसर व्यंजन हूँ पूर्णांग व्यंजन आम खाऊला बेले यदि छटा रस युक्त व्यंजन दि जाए सी हूँ पूर्णांग व्यंजन रस मुझे तो पिता खाए मो जीभ को सी पिता लगे किंतु मो मन को सी भल लगे जीभ को जहा लगे सी हूँ भोग मन को जहा लगे सी हूँ रस जहा को लंका भल लगे से लंका टे चुबले ता पाटी की राग लगे किंतु ता मन को भल लगे जो माने टिके उंचुलुनिया खाते टिके लुण हायर साइड रे खाते तरकारी आनीथिवे ठीक ठाक हेथिवो अल्प टिके लुण सेथिरे पकेइबे तउ टिके गोले देबे सोडो पाटरे मारे जो हुंटी मारंती ता माने जीभ को लुणिया लागिला मन को स्वादु लागिला मन रे रस उत्पन्न हला माने मुदी लंका खाइबि जेहेतु लंका प्रति मो मन रे शुभ भावना बा प्रिय भावना नहीं लंका मते राग लगिब मो मन को कष्ट हबो मो मन रे दुख जात हबो किंतु आपन को जदी लंका भल लगे आपन जदी राग खांती आपन को जीव को भी लंका लंका राग लगिब किंतु आपन को मन रे सुख जात तेणु जीभ जहा चाखुची से होची भोग इंद्रिय इंद्रिय विषय सहित संश्लिष्ट ही जहा भोगे कहुए भोग भोग होची दुईटा संसार रे सुख भोग दुख भोग
ସଂସାରରେ ଆମେ ସୁଖ ଭୋଗେ, ସଂସାରରେ ଆମେ ଦୁଃଖ ଭୋଗେ, ଇଏ ହଉଛି ଭୋଗ। କିନ୍ତୁ ଯଦି ହୃଦୟରେ ଭକ୍ତି ଥିବ, ଯଦି ଭକ୍ତି ଭାବ ସହିତ ସେ ଦୁଃଖକୁ ଆମେ ଭୋଗୁଥାଏ, ଆମକୁ ଦୁଃଖ ଲାଗେ, କିନ୍ତୁ ଆମ ମନରେ ଏକ ରସ ଉତ୍ପନ୍ନ। ଠାକୁରେ ମତେ ଦୁଃଖ ଦେଲୁ, ଠିକ ଅଛି, ତବ ଇଚ୍ଛା ସେହି ମୋର ଦୀକ୍ଷା, ଦାଇ ଉଲ୍ ବି ଡନ୍ ଓ ଲର୍ଡ, ନଟ୍ ମାଇନ୍, ନଟ୍ ମାଇନ୍। ବାଇବେଲରେ କୁହାହଉଛି ଦାଇ ଉଲ୍ ବି ଡନ୍, ଆପଣଙ୍କର ଇଚ୍ଛା ହିଁ ପୂର୍ଣ୍ଣ ହଉ। ଆପଣ ଚାହୁଁଛନ୍ତି ମୁଁ ଦୁଃଖ ଭୋଗେ, ଠିକ ଅଛି, ତେରେ ନାମ, ତୋ ପାଇଁ ଦୁଃଖ ବି ଭୋଗିବି, ତୋ ପାଇଁ ଦୁଃଖ ଭୋଗିଲେ ମୋତେ ଦୁଃଖ ଲାଗିବ ନାହିଁ। ଇଏ ହଉଛି ରସ, ରସ। ତେଣୁ ଯଦି ହୃଦୟରେ ଭକ୍ତି ଆସେ, ସେ ଭକ୍ତି ରସ ଆମ ହୃଦୟରେ ରସ ଉତ୍ପନ୍ନ କରେ, ଫଳରେ ସଂସାରରେ ଦୁଃଖ ଆସିଲେ ସୁଖ ଆସିଲେ ଆମ ମନ ରସ ସିକ୍ତ ହୁଏ, ରସକୁ ସବୁବେଳେ ଅନୁଭବ କରୁଥାଏ। ତେଣୁ ଭକ୍ତି ହଉଛି ରସ ସ୍ୱରୂପ। ଭକ୍ତି ଯୋଉ ହୃଦୟରେ ଉତ୍ପନ୍ନ ହୁଏ, ଯୋଉ ହୃଦୟରେ ପ୍ରବେଶ କରେ, ସେ ହୃଦୟକୁ ରସ ସିକ୍ତ କରେ। ଏଇଭଳି ଏକ ହୃଦୟକୁ ଭାଗବତରେ କୁହାହଉଛି ରସିକା, ଭୁବି ଭାବୁକା। ଯେମିତିକି ନାଟ୍ୟ ଶାସ୍ତ୍ରରେ ମଧ୍ୟ, କାବ୍ୟ ଶାସ୍ତ୍ରରେ ମଧ୍ୟ ରସର ପ୍ରୟୋଗ କରାଏ। କରୁଣ ରସ, ହାସ୍ୟ ରସ, ସେଠି ନବରସ। ଯେମିତି ଖାଇଲା ବେଳେ ଷଡ଼ରସ, ସେଠି ନବରସ, ହାସ୍ୟ ରସ, କରୁଣ ରସ, ରୌଦ୍ର ରସ, ବାତ୍ସଲ୍ୟ ରସ, ଭିନ୍ନ ଭିନ୍ନ ଭାବ କରାଏ। ଆମେ ଫିଲ୍ମ ଦେଖୁଛେ, ଯାତ୍ରା ଦେଖୁଛେ, ଡ୍ରାମା ଦେଖୁଛେ, ଅଭିନୟ ଦେଖୁଛେ। ଅଭିନୟରେ ଯଦି ଜଣେ ବହୁତ ଦୁଃଖ ପାଉଛନ୍ତି, ସେ ଅଭିନୟ ଅଭିନେତା ଏଭଳି ଅଭିନୟ କଲେ ଯେ ଆମେ ସବୁ କାନ୍ଦି ପକଉଛେ, ତାଙ୍କ ଦୁଃଖରେ ଦୁଃଖୀ ହେଇକିରି ଆମେ କାନ୍ଦି ପକଉଛେ, ଆମ ହାତରୁ ଲୁହ ଆସିଯାଉଛି। କିନ୍ତୁ କାନ୍ଦିଲେ ମଧ୍ୟ ଆମ ହୃଦୟରେ ଏକ ଫିଲ୍ ଗୁଡ୍ ଫ୍ୟାକ୍ଟର, ଆଚ୍ଛା ଲାଗିବା ଭାବ ଆସେ, ଅଚ୍ଛ ଭାବ, ସଂସ୍କୃତରେ କୁହାହଉଛି ଅଚ୍ଛ ଭାବ, ଆମକୁ ଗୋଟେ ଭଲ ଶାନ୍ତ ଲାଗେ, ଭିତରେ ଏକ ରସ ଉତ୍ପନ୍ନ ହୁଏ, ତାକୁ କୁହାଯାଉଛି କରୁଣ ରସ। ମାନେ ଦେଖୁଛେ କାରୁଣ୍ୟ, କିନ୍ତୁ ହୃଦୟରେ ଉତ୍ପନ୍ନ ହଉଛି ରସ। ଆମେ ଦୁଃଖରେ ଦୁଃଖୀ ହେଇଯାଉଛେ, କିନ୍ତୁ ଆମ ଭିତରଟା ନେଗେଟିଭ ହଉନାହିଁ, ଆମ ଭିତରଟା ଶାନ୍ତ ହେଇଯାଉଛି, ଆମ ଭିତରେ ଗୋଟେ ସୁକୁନ ମହସୁସ ହଉଛି, ଆମ ଭିତରେ ଏକ ଅଦ୍ଭୁତ ପ୍ରକାରର ଫିଲ୍ ଗୁଡ୍, ଫିଲ୍ ଗୁଡ୍, ଆମେ ଗୁଡ୍ ଫିଲ୍ କରୁଛେ ଦୁଃଖରେ। ବେଳେବେଳେ ଆମେ ମଧ୍ୟ ଆମ ପାଇଁ ଜଣେ ଦୁଃଖୀ ହେଇଥିବା ଲୋକକୁ ଦେଖିଲେ ଭଲ ଲାଗେ, ଆପଣ ହସ୍ପିଟାଲ ବେଡ୍ରେ ଅଛନ୍ତି, ଆପଣଙ୍କର ପ୍ରିୟ ଲୋକ, ଆପଣଙ୍କର ମା ଆପଣଙ୍କୁ ଦେଖିବାକୁ ଯାଇ ଆପଣଙ୍କ ମୁଣ୍ଡରେ ଟିକେ ହାତ ମିଳେଇ ଦେଲା ଏବଂ ତା ଆଖିରେ ଦୁଇ ଟୋପା ଲୁହ ଖସି ପଡ଼ିଲା, ସେମିତି ପଛି ପକେଇଲା, ଆପଣଙ୍କୁ ଭଲ ଲାଗେ, କେହି ତ ଗୋଟେ ମୋ ପାଇଁ କାନ୍ଦି ପାରୁଛି। ଦୁନିଆରେ ବହୁତ ଲୋକ ଆପଣଙ୍କ ପାଇଁ ହସି ପାରନ୍ତି, କିନ୍ତୁ ବହୁତ କମ ଲୋକ ଆପଣଙ୍କ ପାଇଁ କାନ୍ଦନ୍ତି। ସେ ଲୁହର ଯୋଉ ଶୁଦ୍ଧତା, ମାନେ ଆମ ପାଇଁ ଜଣେ କାନ୍ଦୁଛି ଦେଖିଲେ ଆମକୁ ଆମ ପାଇଁ ଆମକୁ ଆମ ଭିତରେ ଗୋଟେ, ମୁଁ କହିବିନି ଯେ ଆମେ ପୁରା ଖୁସି ହେଇଯାଏ, ମୁଁ କହିବିନି ଯେ ଆମେ ପୁରା ଦୁଃଖୀ ହେଇଯାଏ, ଆମ ଭିତରେ ଗୋଟେ ଅଦ୍ଭୁତ ପ୍ରକାରର ଫିଲିଂ ଆସେ, ଯାହା ସୁଖ ଦୁଃଖରୁ ଉର୍ଦ୍ଧ୍ୱରେ ଫିଲ୍ କରୁ। ତାକୁ ହିଁ ଶାସ୍ତ୍ରରେ କୁହାହଉଛି ଆନନ୍ଦ। ଗୋଟେ ହଉଛି ସୁଖ, ଆଉ ଗୋଟେ ହଉଛି ଦୁଃଖ, କିନ୍ତୁ ଆଉ ଗୋଟେ ହଉଛି ଆନନ୍ଦ। ସେ ସୁଖରେ ବି ଥାଏ, ସେ ଦୁଃଖରେ ବି ଥାଏ, ଆନନ୍ଦ
ସେ ସୁଖରେ ବି ଥାଏ, ସେ ଦୁଃଖରେ ବି ଥାଏ। ସୁଖରେ ଦୁଃଖ ନଥାଏ, ଦୁଃଖରେ ସୁଖ ନଥାଏ, ଇଏ ପରସ୍ପରକୁ ଅପୋଜ କରନ୍ତି। କିନ୍ତୁ ଆନନ୍ଦ ହଉଛି ରସାତ୍ମକ, ଯାହା ସୁଖ ଭୋଗରେ ବି ଥାଏ, ଯାହା ଦୁଃଖ ଭୋଗରେ ବି ଥାଏ। ତେଣୁ ଯେତେବେଳେ ଆମେ ଭକ୍ତି ହଉଛି ଏଇଭଳିଆ ଜିନିଷଟେ, ଭକ୍ତି ହଉଛି ଏଇଭଳି ଏକ ଅନନ୍ୟ ଭାବ, ଭକ୍ତି ହଉଛି ଏଇଭଳି ଏକ ହୃଦୟର ଅନନ୍ୟ ସ୍ଥିତି। ନାରଦ ମହର୍ଷି ଆମକୁ ବୁଝେଇବା ପାଇଁ ସିଏ କହୁଛନ୍ତି, ସେ କହୁଛନ୍ତି ବ୍ୟାଖ୍ୟା ଶ୍ୟାମ, ଆମେ ମାନେ କହୁଛୁ ଯେ ସିଏ ତ ତାଙ୍କର ଅନୁଭୂତି, ତାଙ୍କ ଭିତରଟା ସେ କହୁଛନ୍ତି। ସାତୁ ଅସ୍ମିନ୍ ପରମ ପ୍ରେମ ରୂପା ଅମୃତ ସ୍ୱରୂପା, ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି କି ଆମ ଭିତରର ଏଇଭଳିଆ ଗୋଟେ ଭାବ, ଗୋଟେ ଫିଲିଙ୍ଗସ, ଆମ ହୃଦୟ ଏଇଭଳିଆ ତିଆରି ହେଇଯାଏ। ସେଇଥିପାଇଁ ତା ପରବର୍ତ୍ତୀ ସୂତ୍ରରେ କୁହାଯାଉଛି, ଯଦି ମାନେ ଆମେ ତ ବର୍ତ୍ତମାନ ସାଧକ ସ୍ତରରେ ଅଛେ, ଆମେ ତ ବର୍ତ୍ତମାନ ନିମ୍ନ ସ୍ତରରେ ଅଛେ, ଆମ ଭିତରେ ତ ଭକ୍ତି ନାହିଁ, ଆମେ ଭକ୍ତି ଅଭ୍ୟାସ କରିବା ପାଇଁ ଚାହୁଁଛେ, ଆମ ଭିତରେ ଭକ୍ତି ହଉ ବୋଲି ଆମେ ଶିଖିବା ପାଇଁ ଚାହୁଁଛେ, ଯଦି ଏଇଭଳିଆ ଭକ୍ତି ଆମ ଭିତରେ ଆସେ ତାହେଲେ କଣ ଆମର ଲାଭ ହବ? ନମ୍ବର ୱାନ୍, ନିଶ୍ଚିତ ଭାବରେ ଶାସ୍ତ୍ରରେ କୁହାଯାଉଛି ଯେ କର୍ମ ଫଲମ ଅନୁଦିଶ୍ୟ ମୂଢ଼ୋପି ନ ପ୍ରବର୍ତ୍ତତେ, କର୍ମ ଫଲମ ଅନୁଦିଶ୍ୟ ମନ୍ଧୋପି ନ ପ୍ରବର୍ତ୍ତତେ। ମୋଟିଭେସନ, ଜଣେ ମୂଢ ବ୍ୟକ୍ତି ସେ କହୁଛି ମତେ କଣ ମିଳିବ, ମୋର ଲାଭ କଣ ହବ, ମତେ ଫଳ କଣ ମିଳିବ, ଫଳଶ୍ରୁତି। ସେଥିପାଇଁ ସବୁଥିରେ ଫଳଶ୍ରୁତି ଥାଏ, ବେଦାନ୍ତରେ ପ୍ରୟୋଜନ ଥାଏ, ପ୍ରୟୋଜନ। ବିଷ୍ଣୁ ସହସ୍ରନାମ ପରେ ଫଳଶ୍ରୁତି, ଗୀତା ପାଠ ପରେ ଫଳଶ୍ରୁତି, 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 ବେଦ ପାଠ ପରେ ଫଳଶ୍ରୁତି। ଫଳଶ୍ରୁତି ମାନେ ଫଳ ବିଷୟରେ ଆମେ ଆଗ ଶୁଣେ, ଆ ଦ୍ୱାରା କଣ ଲାଭ ହବ? ଏବେ ବି କୌଣସି ଗୋଟେ ଜିନିଷ ଆପଣ କିଣିବା ପୂର୍ବରୁ ତା ବେନିଫିଟ ବିଷୟରେ ଆଗ ଜାଣନ୍ତି। ଆଡଭର୍ଟାଇଜମେଣ୍ଟ ଯୋଉମାନେ କରନ୍ତି ତାର ବେନିଫିଟ ବିଷୟରେ ଆଡଭର୍ଟାଇଜ କରନ୍ତି। ତାକୁ ଶୁଣିଲେ ଆମ ମନରେ ମୋଟିଭେସନ ଆସେ, ଆମ ମନରେ ଆଗ୍ରହ ଆସେ, ଆମ ମନରେ ଉତ୍ସାହ ଆସେ, ଆମ ମନରେ ପ୍ରେରଣା ଆସେ, ଆମ ମନ ତାକୁ କରିବା ପାଇଁ ଇଚ୍ଛା ପ୍ରକାଶ କରେ। ଆମ ଭିତରେ ସମସ୍ତଙ୍କ ଭିତରେ ତିନିଟା ଶକ୍ତି ଲୁଚିକିରି ଅଛି, ଗୋଟେ ହଉଛି ଜ୍ଞାନ ଶକ୍ତି, ଆଉ ଗୋଟେ ହଉଛି ଇଚ୍ଛା ଶକ୍ତି, ଆଉ ଗୋଟେ ହଉଛି କ୍ରିୟା ଶକ୍ତି। ସରସ୍ୱତୀ ମାତା ହଉଛନ୍ତି ଜ୍ଞାନ ଶକ୍ତିର ପ୍ରତୀକ, ଲକ୍ଷ୍ମୀ ମାତା ହେଲେ ଇଚ୍ଛା ଶକ୍ତିର ପ୍ରତୀକ, ଦୁର୍ଗା ମାତା ହେଲେ ବା କାଳୀ ମାତା ହେଲେ କ୍ରିୟା ଶକ୍ତିର ପ୍ରତୀକ। ଆମ ସମସ୍ତଙ୍କ ହୃଦୟରେ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଇଚ୍ଛାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ କ୍ରିୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆମ ସମସ୍ତଙ୍କ ହୃଦୟରେ ସରସ୍ୱତୀ, ଲକ୍ଷ୍ମୀ, ଦୁର୍ଗା ଅଛନ୍ତି, ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି, କ୍ରିୟା ଶକ୍ତି ଅଛି, କିନ୍ତୁ ସେ ଟ୍ରିଗର ହବା ଦରକାର, ସେ ପ୍ରେରିତ ହବା ଦରକାର, ସେ ଜାଗ୍ରତ ହବା ଦରକାର। ଧିଓ ୟୋ ନ ପ୍ରଚୋଦୟାତ୍, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛେ ଗାୟତ୍ରୀ ମନ୍ତ୍ରରେ, ହେ ଭଗବାନ ମୋ ବୁଦ୍ଧିକି ଆପଣ ପ୍ରେରିତ କରନ୍ତୁ, ପ୍ରଚୋଦନ କରନ୍ତୁ। ଯଦି ଆମ ଭିତରେ ଫଳ ବିଷୟରେ ଜାଣିଗଲେ, ପ୍ରୟୋଜନ ବିଷୟରେ ଜାଣିଗଲେ, ଲାଭ ବିଷୟରେ ଜାଣିଗଲେ, ଆମ ଭିତରେ ଜ୍ଞାନ ଶକ୍ତି ଜାଗ୍ରତ ହବ। ଜ୍ଞାନ ଶକ୍ତି ମାନେ ଜାଣିବାକୁ ଇଚ୍ଛା ଆସିବ,
ଇଚ୍ଛା ଶକ୍ତି ଜାଗ୍ରତ ହବ, ତାକୁ ପାଇବାକୁ ଇଚ୍ଛା ଆସିବ, ପାଇବାକୁ ଆରେ ମୋର ଭକ୍ତି ଦରକାର, ଓ ଭକ୍ତିରେ ଏତେ ସବୁ ଲାଭ ଅଛି, ମୋର ଭକ୍ତି ଦରକାର, ଭକ୍ତି ଦରକାର, ତାପରେ ମୁଁ ତାହେଲେ ଭକ୍ତି ବିଷୟରେ ଜାଣିବି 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 ଏବଂ କ୍ରିୟାଶକ୍ତି ମାନେ ଭକ୍ତି କି ଅଭ୍ୟାସ କରିବି। ଭାବନ୍ତୁ ତ ଆପଣଙ୍କ ଭିତରେ ଭକ୍ତି ବିଷୟରେ ଆପଣ ସବୁ ଜାଣିଛନ୍ତି, କିନ୍ତୁ ଅଭ୍ୟାସ କରିବାକୁ ଆଗ୍ରହ ହଉନି, ମାନେ କ୍ରିୟାଶକ୍ତି ଦୁର୍ବଳ। ଭକ୍ତି ମୋ ଭିତରେ ଆସୁ ବୋଲି ଇଚ୍ଛା ଅଛି, ଆଗ୍ରହ ଅଛି, କିନ୍ତୁ ଭକ୍ତି ବିଷୟରେ ଜାଣିବା ପାଇଁ ଧୈର୍ଯ୍ୟ ନାହିଁ, ଷ୍ଟାମିନା ନାହିଁ, ତାମାନେ ଜ୍ଞାନ ଶକ୍ତି ଦୁର୍ବଳ। ଆଉ କିଛି ଲୋକଙ୍କ ଭିତରେ ତ ଭକ୍ତି କଣ, ଭକ୍ତି ଜୀବନରେ ଦରକାର କି ନାହିଁ, ମୋର ଭକ୍ତି ଦରକାର ନାହିଁ, ମୁଁ ଏତିକିରେ ସନ୍ତୁଷ୍ଟ ଯିବ ସିନା। ସେଥିପାଇଁ ନାରଦ କହୁଛନ୍ତି ଯେ ତାର ପ୍ରୟୋଜନ କଣ, ତାର ଲାଭ କଣ ହବ। 4 ସୂତ୍ରରୁ ୟତ୍ ଲବ୍ଧ୍ୱା ପୁମାନ୍ ସିଦ୍ଧୋ ଭବତି ଅମୃତୋ ଭବତି ତୃପ୍ତୋ ଭବତି ୟତ୍ ପ୍ରାପ୍ୟ ନ କିଞ୍ଚିତ୍ ବାଞ୍ଛତି ନ ଶୋଚତି ନ ଦ୍ୱେଷ୍ଟି ନ ରମତେ ନ ଉତ୍ସାହୀ ଭବତି ୟତ୍ ଜ୍ଞାତ୍ୱା ମତ୍ତୋ ଭବତି ସ୍ତବ୍ଧୋ ଭବତି ଆତ୍ମା ରାମୋ ଭବତି। ଇଏ ସବୁଯାକ ସୂତ୍ରକୁ ଗୋଟିଏ ଆଧାରରେ ପଢିବା, ଇଏ ହଉଛି ଗୋଟିଏ ବର୍ଗର ସୂତ୍ର। କଣ ନା, ଭକ୍ତି ହୃଦୟରେ ଆସିଲେ ଆମର କଣ ଲାଭ ହବ। ନମ୍ବର ୱାନ୍, ଯେଉଁମାନେ ଯୋଉମାନେ ଆମେ ଯୋଉମାନେ ସମ୍ପୂର୍ଣ୍ଣ ଅଜ୍ଞାନୀ, ସମ୍ପୂର୍ଣ୍ଣ ମୂଢ ସ୍ତରରେ ଅଛେ, ତାକୁ ଶୁଣିଲେ ଆମ ଭିତରେ ପ୍ରବର୍ତ୍ତନ ଆସି ପ୍ରବର୍ତ୍ତିବ ଆମ ଭିତରେ କି ଏଇ ତାହେଲେ ଟିକେ ଭକ୍ତି କରିବା, ମୋର ଭକ୍ତି ଦରକାର, ଭକ୍ତି ଦରକାର, ମୁଁ ତ ବହୁତ କର୍ମ କରୁଛି, ବହୁତ କର୍ମ ହେଲାଣି, ମୋର ଟିକେ ଭକ୍ତି ଦରକାର। ହା, ଭକ୍ତି ଏତେ ବଢିଆ କଥାଟେ, ମୋ ଭିତରେ ବହୁତ ଜ୍ଞାନ ଅଛି, ମୋର ଟିକେ ଭକ୍ତି ଦରକାର। ତୁ ଯୋଉମାନେ ଆମେ ମୂଢ଼ ଅଛେ, ଆମ ଭିତରେ ଏ ଭାବନା ଆସିବ। ଯୋଉମାନେ ଆମେ ଭକ୍ତି ଅଭ୍ୟାସ କରୁଛେ, ଭକ୍ତି ଅଭ୍ୟାସ କରୁଛେ, ଆମ ଭକ୍ତିର ଅଭ୍ୟାସ କେମିତି ବଳବତ୍ତର ହଉ, ସମ୍ବର୍ଦ୍ଧିତ ହଉ, ଆହୁରି ଅଧିକା ହଉ, ଏବଂ ଯୋଉମାନେ ଆମେ ଅଭ୍ୟାସ କରୁଛେ ଆମ ଭିତରେ ଭକ୍ତି ଆସିଲାଣି କି ନାହିଁ କେମିତି ଜାଣିବା। ହାଉ ଡୁ ନୋ, ଆପଣଙ୍କ ଭିତରେ ଭକ୍ତି ଉଦୟ ହେଲାଣି କି ନାହିଁ। 3 କୁହାଯାଇଛି ନା, ଆସକ୍ତି, ପ୍ରୀତି, ଭକ୍ତି। ଆପଣଙ୍କ ଭିତରେ ଯୋଉ ଭାବ ଅଛି, ସେ ଭାବଟା ଆସକ୍ତି ରୂପା ନା ପ୍ରୀତି ରୂପା ନା ଭକ୍ତି ରୂପା, ଆମେ ଜାଣିବା କେମିତି। ଆଉ ଯୋଉମାନଙ୍କ ଭିତରେ ଭକ୍ତି ଥିଲା ଅଛି, ସ୍ୱାମୀଜୀ ମୁଁ 30 ହେଲା ଠାକୁରଙ୍କ ନାଁ ଜପ କରୁଛି, ମୁଁ 40 ହେଲା ପୂଜା କରୁଛି, ମୁଁ ସବୁ ବର୍ଷ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଉଛି, କ୍ଷମା କରିବେ। ଆମ ଭିତରେ ଯୋଉ ଭକ୍ତି ଥିଲା ସେ ଏବେ ଅଛି ନା ତାର ଏକ୍ସପାଇରି ଡେଟ୍ ଚାଲିଗଲାଣି, ଯେମିତି ମେଡିସିନ ଅଛି, ଭିଟାମିନ ମେଡିସିନ, କିନ୍ତୁ ଏକ୍ସପାଇରି ଡେଟ୍ ଆଜ୍ଞା ଚାଲିଗଲାଣି, ଏଇଟା ଆହୁରି ଡେଞ୍ଜରସ। ମୁଁ କହୁଛି ଯେ ମୁଁ କ୍ଷୀର ପିଉଛି, କିନ୍ତୁ ସେ କ୍ଷୀର କି ସେ ପାଣିଆ କ୍ଷୀର କେମିତି ଜାଣିବା, ନାଇଁ ନାଇଁ ଶୁଦ୍ଧ କ୍ଷୀର ମୁଁ ପିଉଛି, କିନ୍ତୁ ସେ ବାସି କ୍ଷୀର ହେଇପାରେ, ସେ ସ୍ପଏଲ ହେଇଯାଇଥାଇପାରେ, ଆପଣଙ୍କ ଭକ୍ତି ଭାଗତି ହେଇଥାଇପାରେ, ଆଉ ସେ ଭକ୍ତି ହେଇକିରି ନାହିଁ, ଅନେକ ଦିନ ଅଭ୍ୟାସ ପରେ ପ୍ରଥମେ ଥିଲା, ଏବେ ସେ ଭାଗତି ହେଲେ ଟେଷ୍ଟ କରିଲା, ସେଲ୍ଫ ଚେକ୍, ସେଲ୍ଫ ଚେକ୍। ଆଜିକାଲି ସବୁ ବାହାରିଲାଣି ନା, ମୋ ଡାଇବେଟିସ୍ ଠିକ ଅଛି କି ଭୁଲ ଅଛି ମୁଁ ଚେକ୍ କରିପାରିବି, ମୋ ବ୍ଲଡ ପ୍ରେସର ଠିକ ଅଛି କି ଭୁଲ ଅଛି ମୁଁ ଚେକ୍ କରିପାରିବି। ଆଜିକାଲି ସବୁ ବୈଜ୍ଞାନିକ ମାନେ ସବୁ ଘଣ୍ଟା ଭଳିଆ ଆପଣ ହାତରେ ବାନ୍ଧିଦେଲେ ଆପଣଙ୍କର ପଲ୍ସ ରେଟ୍ ସେ କହିଦବ, ଆପଣଙ୍କ ବ୍ଲଡ ପ୍ରେସର ସେ କହିଦବ, କେତେ କେତେ ବାହାରିଗଲା ସେନ୍ସର ସେନ୍ସର। ଆମ ପୂର୍ବ ଋଷି ମାନେ, ଆଧ୍ୟାତ୍ମିକ ଋଷି ମାନେ ଆମ ମନ ବିଷୟରେ ମଧ୍ୟ ସେଇଭଳିଆ ବାହାର କରିଛନ୍ତି, ୟୁ ୱିଲ୍ ନୋ ମୋ ଭିତରେ ଭକ୍ତି ଅଛି କି ନାହିଁ, କେମିତି ଜାଣିବ।
ଭକ୍ତି ଯଦି ହୃଦୟରେ ଅଛି ମୋର ସବୁ ଏଇଆ ହବ। ତାକୁ କୁହାଯାଏ ଫଳେନ ପରିଚୟତେ, ଫଳରୁ ହିଁ ପରିଚୟ ମିଳିବ। କାର୍ଯ୍ୟାନୁମେୟା ଶଙ୍କରାଚାର୍ଯ୍ୟ କହୁଛନ୍ତି, ମୁଁ ଯୋଉ ଗଛଟା ଲଗେଇଛି ଏଟା ତୁଳସୀ ଗଛ ନା ତୁଳସୀ ଗଛ ଭଳିଆ ଦିଶୁଛି ଆଉ ଗୋଟେ କି ଗଛ? ଆପଣ ପତ୍ରଟିଏ ଛିଡ଼ାନ୍ତି ତାକୁ ମକଚିକିରି ଶୁଣନ୍ତି, ହଁ ତୁଳସୀ ଗଛ ମାନେ ଇଫେକ୍ଟରୁ ଆମେ କଜକୁ ଜାଣେ। ପିଲା କହୁଛି ମୁଁ ପଢିଛି ମୁଁ ପଢିଛି, ତୁ ପଢିଛୁ ଦେଖିବା ଟିକେ ଟେଷ୍ଟ କରିବା, ଯଦି ତୁ କହିଦେଲୁ ହଁ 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 ତୁ ପଢିଛୁ। ଫଳେନ ପରିଚୟତେ ହେଉଛି ସୂତ୍ର ସନ୍ଥ ମାନଙ୍କ, ତେଣୁ ଫଳରୁ ଜାଣିବା। ଯଦି ମୋ ହୃଦୟରେ, କାରଣ ଭକ୍ତି ତ ଦିଶୁନି, ଯଦି ମୋ ହୃଦୟରେ ଭକ୍ତି ଅଛି ସେ ଭକ୍ତି ଆମକୁ ଏଇଆ ଏଇଆ କରେଇବ। ଏଇଆ ଏଇଆ ଆପଣଙ୍କର ହଉଛି କି? ଯଦି ହଉଛି, ହେ ପ୍ରଭୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ହେ ସାଧୁ ସନ୍ଥ ଗୁରୁ ଆପଣଙ୍କର କୃପା ମୋ ହୃଦୟରେ ଭକ୍ତି ହେଲାଣି ପ୍ରଭୁ। ଇଏ ହେଲାଣି କହୁ କହୁ କାଳେ ଅହଙ୍କାର ଆସିଯିବ କି ପ୍ରଭୁ ଯେମିତି ଚାଲି ନ ଯାଉ ସିଏ, ତେଣୁ ଇଏ ବହୁତ ଜରୁରୀ। କଣ ନା ୟତ୍ ଲବ୍ଧ୍ୱା ପୁମାନ ସିଦ୍ଧୋ ଭବତି, ୟତ୍ ଲବ୍ଧ୍ୱା, ୟତ୍ ମାନେ କାହା ପାଇଁ କୁହାଗଲା? ଭକ୍ତି ପାଇଁ। ୟତ୍ ଭକ୍ତିମ୍ ଲବ୍ଧ୍ୱା, ଇଏ ଭକ୍ତିକି ଜଣେ ଯଦି ଲାଭ କରିଛି, ଲବ୍ଧ୍ୱା ମାନେ ଲାଭ କରିଛି, ଲାଭ ମାନେ ଲବ୍ ଧାତୁ ମାନେ ପାଇବା ପ୍ରାପ୍ତ, ଯଦି ଏ ଭକ୍ତିକି ମୁଁ ପ୍ରାପ୍ତ ହେଇଛି ମୋ ହୃଦୟରେ ଯଦି ଭକ୍ତିର ଭାବ ଉତ୍ପନ୍ନ ହେଲାଣି, ପୁମାନ, ପୁମାନ ମାନେ ପୁରୁଷ ନୁହେଁ, ପୁମାନ ମାନେ ଗୋଟେ ଜୀବ, ଆନ୍ ଇଣ୍ଡିଭିଜୁଆଲ, ଏଠି ପୁମାନ ଶବ୍ଦର ଅର୍ଥ ପୁରୁଷ କି ସ୍ତ୍ରୀ କୁହାଯାଉ ନାହିଁ, ଏ ଶରୀରଟା ହଉଛି ପୁରୁଷ ବା ସ୍ତ୍ରୀ, କିନ୍ତୁ ଏ ଶରୀର ଭିତରେ ଯୋଉ ପୁରୁଷ, ପୁରୀ ଶୟନାତ ଇତି ପୁରୁଷ, ସଂସ୍କୃତରେ ପୁରୁଷ ଶବ୍ଦର ଅର୍ଥ ହଉଛି ପୁରୀ, ଏ ଯୋଉ ନବଦ୍ୱାର ପୁରୀ ଯାହା ଭିତରେ ଯିଏ ଶୋଇଛି, ପୁରୀ ଶୟନାତ ଏ ପୁରୁଷ, ତେଣୁ ଯୋଉ ଇଣ୍ଡିଭିଜୁଆଲ ସିଦ୍ଧୋ ଭବତି, ସେ ସିଦ୍ଧ ହେଇଯାଏ, ତାକୁ ଭୁଲ ବୁଝିବେ ନାହିଁ। କୌଣସି ଟୀକାକାର, ମୁଁ ଅନେକ ଟୀକା ପଢିଲା ପରେ କୌଣସି ଟୀକାକାର ଏ ବିଷୟରେ କହିନାହାନ୍ତି ଯେ ହୃଦୟରେ ଭକ୍ତି ଆସିଲେ ତାକୁ ସିଦ୍ଧି ମିଳେ, ସିଦ୍ଧି ସିଦ୍ଧି, ଆକାଶରେ ଉଡି ପାରିବ, ପାଣିରେ ଚାଲିପାରିବ, ଏ ସ୍ଥାନରୁ ଆପଣା ଛାଏ ସେ ସ୍ଥାନରେ ପଳେଇବ, ଅଷ୍ଟ ସିଦ୍ଧି, ଅଣିମା ଲଗିମା ଗରିମା। ବରଂ ଶ୍ରୀମଦ ଭାଗବତରେ କୁହାଯାଇଛି ସିଦ୍ଧି ହଉଛି ଭକ୍ତି ମାର୍ଗର ବାଧକ, ଇଏ ସିଦ୍ଧି ହଉଛି ଭକ୍ତି ମାର୍ଗର ବାଧକ। ତେଣୁ ଏଠି ସିଦ୍ଧ ଭବତି ଶବ୍ଦର ଅର୍ଥ କଣ? ଏଠି ସିଦ୍ଧ ଶବ୍ଦର ଅର୍ଥ ହଉଛି ଆମେ ଜୀବନରେ ବହୁତ କିଛି ପାଇବାକୁ ଚେଷ୍ଟା କରେ, ସକ୍ସେସଫୁଲ ହବା, ମୁଁ ଅମକ କରିଦେଲି, ସମକ କରିଦେଲି, ଆଚିଭମେଣ୍ଟ, ସିଦ୍ଧିକି କୁହାଗଲା ଆଚିଭମେଣ୍ଟ, ସ୍ୱାମୀଜୀ ମୁଁ ଘର କରିଦେଲି, ମୁଁ 5ଟା ଡିଗ୍ରୀ କରିଦେଲି, ମୁଁ ଡକ୍ଟରେଟ୍ କରିଦେଲି, ମୁଁ ମୋ ଡିପାର୍ଟମେଣ୍ଟର ହେଡ୍ ହେଇଗଲି, ଆମକୁ ଗୋଟେ କୃତକୃତ୍ୟ ଲାଗେ, ଆଉ କୁହାଯାଏ ସିଦ୍ଧି। ସଂସାରରେ ଜାଗତିକ ବସ୍ତୁକୁ ପ୍ରାପ୍ତ କରିବା ହଉଛି ସିଦ୍ଧି, ଏବଂ ଯେତେବେଳେ ଆମେ ଏଇଆ ଚେଷ୍ଟା କରୁଥାଏ ବେଳେବେଳେ କଣ ହୁଏ ନା ଆମ ଭିତରେ ଅବଶୋଷ ରହିଯାଏ, ମୁଁ ଏଇଟା ପାଇଲି ଏଇଟା ମୁଁ କରିପାରିଲି ନାହିଁ, ଇଏ ଅବଶୋଷ ଥାଏ। ଆମେ ସମସ୍ତେ ଏଇ ଅବଶୋଷକୁ ନେଇକିରି ବଞ୍ଚେ, ଆମେ ଯେ ଭଗବାନ କୃପାରୁ ସବୁ ହେଲା ଯେ, କିନ୍ତୁ ମୁଁ ଆଉ ମୋ ଡିପାର୍ଟମେଣ୍ଟର ହେଡ୍ ହେଇକିରି ଆଉ ରିଟାୟାର୍ଡ କରିପାରିଲି, ରିଟାୟାର୍ଡମେଣ୍ଟ 2 ମାସ ଅଛି, ଏ କଣ ମୋର ଡାଇରେକ୍ଟର ହବା ପାଇଁ 2 ମାସ ମୋର ସମ୍ମର୍ତ୍ତ ରିଟାୟାର୍ଡମେଣ୍ଟ ହେଇଗଲା, ମନର ଗୋଟେ ଅବଶୋଷ ରହିଗଲା।
ଭଗବତ ଗୀତାରେ କୁହାହଉଛି ଯେତେବେଳେ ମନ ରାଜସିକ ଥାଏ, ମୁଁ ଏଇଟା କଲି ସେଇଟା ବି କରିଦେବି, ଇଦମ୍ ମୟା ମୋର ଆଜି ଆକୁ ମୁଁ ଲାଭ କଲି ମୁଁ ତାକୁ ବି ଲାଭ କରିବି, ଏଇ ଯୋଉ ଭିତରେ ଆସେ ଆକୁ ପାଇବି ତାକୁ ପାଇବି ତାକୁ ପାଇବି, ଏବଂ ଯାହାକୁ ନ ପାଇପାରିଲେ ଆମ ମନ ଆମ୍ବିଳା ହେଇଯାଏ, ଏବଂ ଆମେ ଯାହାକୁ ପାଇନେ ଅନ୍ୟ କେହି ଗୋଟେ ପାଉଛି ଦେଖିଲେ ଆମ ଭିତରେ ଈର୍ଷା ଆସେ, ପର ଶ୍ରୀ କାତରତା, ସେ ଗୋଟେ ଭଲ ଗାଡି କରିଦେଲା ମୋ ଜୀବନରେ ଗୋଟେ ଗାଡି କରିପାରିଲି ନାହିଁ, ଏବଂ ଆମେ ଯୋଉ ସ୍ୱାମୀ ସ୍ତ୍ରୀ ହେଇକିରି ଘରେ ରହୁଛେ କାଳେ ଆପଣଙ୍କ ମନରେ ଏଭଳିଆ ନେଗେଟିଭ ଭାବନା ହବ ନାହିଁ, ଭଗବାନ ଜଣକୁ ବା ସାଙ୍ଗରେ ପଠେଇଛନ୍ତି, ସିଏ ସବୁବେଳେ ସେ ମାଟି ଆମର ଆପଣଙ୍କ ଧର୍ମ ପତ୍ନୀ ଆପଣଙ୍କ କାନରେ କହୁଥିବ, ଜୀବନରେ ତ ଗୋଟେ ଯାହା କରିଦେଲା ଦେଖ ମୋ ଭାଇ କଣ କଲା, ତମେ ପାରିଲ, ମୋ ଭାଗ୍ୟ ଖରାପ ପରା ତମ ହାତ ଧରିଲି, ହଉ ଛାଡ ମୋ ଭାଗ୍ୟ ଆଉ କଣ, ତମ ଦ୍ଵାରା କିଛି ହବନି, ତମ ଦ୍ଵାରା କିଛି ହବନି, ତମ ଦ୍ଵାରା କିଛି ହବନି, କଡା ଆସି ଜୀବନ କେଞ୍ଚିଲି କେଞ୍ଚିଲି କେଞ୍ଚିଲି, ଗୋଟେ ହଉଛି ଇନ୍ସପିରେସନ ଆଉ ଗୋଟେ ହଉଛି ଇନଷ୍ଟିଗେସନ, ଇନଷ୍ଟିଗେସନ ଏହି ଆପଣଙ୍କୁ ଗୋଟେ ଇନଷ୍ଟିଗେଟ କରୁଛି, ଇନଷ୍ଟିଗେଟ ଉସ୍କଉଛି ଉସ୍କଉଛି, ଇନଷ୍ଟିଗେସନ ର ଓଡ଼ିଆରେ ଆମେ ତାକୁ ମତେ ସେ ଉସ୍କଉଛି ଉସ୍କଉଛି, ଇନ୍ସପିରେସନ ହଉଛି ଉତ୍ସାହ, କିନ୍ତୁ ଇନଷ୍ଟିଗେସନ ହଉଛି ଉସୁକେଇବା ଉସୁକେଇବା, ସିଏ ମତେ ଉସୁକେଇଲା ମୁଁ ଜୀବନ ସାରା ସୁକୁ ସୁକୁ ହେଲି, ଉସୁକେଇଲା ଉସୁକୁ ମୁଁ ସୁକୁ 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 ସୁକୁ, ଆମର ପଚାରିବେ କଣ ଆଜ୍ଞା ଦାସବାବୁ ଭଲ ଅଛନ୍ତି, କଣ ସ୍ୱାମୀଜୀ ଭଲ ଗାଡି ଖଣ୍ଡେ ତ କରିପାରିଲି ନାହିଁ, କଣ ଭଲ ଭୁବନେଶ୍ୱର ତ ଘର ଖଣ୍ଡେ କରିପାରିଲି ନାହିଁ, କଣ ଭଲ, ଏ ସବୁବେଳେ କାନ୍ଦୁରା କାନ୍ଦୁରା କାନ୍ଦୁରା, ଯଦି ଜୀବନରେ ଏଇଭଳି ଅଭାବ ବୋଧ ଯଦି ମୋ ଭିତରେ ଅଛି, ମୋ ହୃଦୟରେ ଭକ୍ତି ଆସେ, ଏ ସିଦ୍ଧୋ ଭଗବତି, ସବୁ ଅଭାବ ବୋଧ ହୃଦୟରୁ ଦୂର ହେଇଯାଏ, ଆପଣ ନିଜେ ନିଜ ମନକୁ ସାମ୍ନା କରିପାରିବେ, ଅନ୍ୟକୁ ଜବାବ ଦେବେ ନାହିଁ, କିନ୍ତୁ ନିଜେ ନିଜକୁ କହିବେ ମୋ ପାଖରେ ଧନ ନାହିଁ, ମୋ ପାଖରେ ପ୍ରତିପତ୍ତି ନାହିଁ, ମୋ ପାଖରେ କ୍ଷମତା ନାହିଁ, ମୋ ପାଖରେ ମୋ ଭଗବାନ, ମୋ ପାଖରେ ଭଗବାନଙ୍କ ପ୍ରତି ଥିବା ଭଲ ପାଇବା ଅଛି, କୁନ୍ତି ମାତା ବା କୁନ୍ତି ସ୍ତୁତିରେ କହୁଛି ନମୋ ଅକିଞ୍ଚନ ବିତ୍ତାୟ, ହେ ଅକିଞ୍ଚନର ବିତ୍ତ, ମୁଁ ଧନୀ, ମୁଁ ଏଭଳି ଏକ ଧନ ମୋ ପାଖରେ ଅଛି, ଶାସ୍ତ୍ରରେ କୁହାଯାଉଛି ସେ ଧନ ହଉଛି ଚୋରେଣାପି ନ ନିୟତେ, ତାକୁ କେହି ଚୋରି କରି ନେଇପାରିବେ ନାହିଁ, ଜ୍ଞାନ୍ତିରି ଭି ବଣ୍ଟନେ ନୈବ, ତାକୁ ରିଲେଟିଭ ମାନେ ଭାଗ ବାଣ୍ଟିକିରି ନେଇପାରିବେ ନାହିଁ, ଦାନେନ ନ କ୍ଷୟମ୍ ୟାତି, ମୁଁ ଯେତେ ଦେଲେ ବି ସେ କମିଯିବ ନାହିଁ, ବିଦ୍ୟାରତ୍ନମ୍ ମହାଧନମ୍, ଏଠି ବିଦ୍ୟା କଥା କୁହାଯାଇଛି ସୁଭାଷିତମ୍ରେ, ଆମେ ସେ ଭକ୍ତି, ଭକ୍ତି ହଉଛି ଏକ ଧନ, ଭକ୍ତି ହଉଛି ଏକ ସମ୍ପତ୍ତି, ୟେସ୍ ଆଇ ହା, ମୁଁ ସବୁବେଳେ ଏ ଭାବ କୁହେ, ଭଗବତ ଗୀତାରେ ମଧ୍ୟ କୁହାଯାଇଛି ୟମ୍ ଲବ୍ଧ୍ୱା ନ ଚ ଅପରମ୍ ଲାଭମ୍ ମନ୍ୟତେ ନା ଅଧିକମ୍ ତତଃ, ଆମେ ହିନ୍ଦୀ ଫିଲ୍ମରେ ଗୋଟେ ଦେଖିବେ ପିଲାବେଳୁ ଆପଣମାନେ ମଧ୍ୟ ଦେଖିଥିବେ, ସିଏ ଦୁଇ ଭାଇ ଅଛନ୍ତି, ଗୋଟେ ଭାଇ ବହୁତ ପଇସା ଗାଡି ବ୍ୟାଙ୍କ ବାଲାନ୍ସ ସବୁ, ସୀତା ଅନ୍ୟ ଗୋଟେ ଭାଇ କି କହୁଛି ମେରେ ପାସ୍ ଗାଡି ହେ ବଙ୍ଗଲା ହେ ପଇସା ହେ ତୁମାରି ପାସ୍ କ୍ୟା ହେ, ଆର ଭାଇଟି ଧୀର ସ୍ଥିର ଭାବରେ ଶାନ୍ତ ଭାବରେ କହୁଛି ମେରେ ପାସ୍ ମା ହେ, ଠିକ ସେମିତି କେତେବେଳେ ସଂସାର ଆପଣଙ୍କୁ ଆଙ୍ଗୁଠି ଦେଖେଇବ, ଗତକାଲି ମତେ ଜଣେ କହୁଥିଲେ ସ୍ୱାମୀଜୀ ମତେ ଖାଲି ସମସ୍ତେ ନିଚା ଦେଖଉଛନ୍ତି ନିଚା ଦେଖଉଛନ୍ତି ନିଚା ଦେଖଉଛନ୍ତି, ସଂସାର ଆପଣଙ୍କୁ ଆଙ୍ଗୁଠି ଦେଖେଇବ, ଏଇ ଆମ ପାଖରେ ଗାଡି ଅଛି ତୋ ପାଖରେ କଣ ଅଛି, ଆମ ପାଖରେ ଅମକ ଅଛି ତୋ ପାଖରେ କମ ଅଛି, ଆପଣଙ୍କ ମନ ସବୁ ଆପଣଙ୍କୁ ଦଂଶନ କରିବେ, ଏ
ତୁ ପାରିଲୁନୁ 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 ତୁ ହତଭାଗ୍ୟଟେ ଅଭାଗାଟେ ହତଭାଗ୍ୟ ଅଭାଗା ନା ସେତେବେଳେ ଆପଣଙ୍କ ମନକୁ ଆପଣ କହିପାରିବେ ମେରେ ପାସ୍ ଭକ୍ତି ମା ହେ ମେରେ ପାସ୍ ମେରେ ମା ହେ କୌନ୍ ସା ମା ମେରେ ଭକ୍ତି ମା जो मुझे मेरे भगवान की ओर ले सकते हैं मेरे पास मेरा भगवान है। कहीं भगवान देखा अरे चुटकी देखो जी नारायण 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 अरे नारायण को जप कले मो हृदय इतने आनंद आसुची मु निज के धन्य मन करते कृतार्थ मन करज के कृतकृत्य मन कर ମାନେ ଆପଣଙ୍କ ଭିତରେ କୃତକୃତ୍ୟତା ଆସିବା ଉଚିତ ମୋ ପାଖରେ ବି କିଛି ଅଛି ମୋ ପାଖରେ ଖାଇବାକୁ ନାହିଁ ମୋ ପାଖରେ ପଇସା ନାହିଁ କିନ୍ତୁ ମୋ ପାଖରେ ବି କିଛି ଅଛି ସବୁଠାରୁ ଅନନ୍ୟ ସବୁଠାରୁ ଦୁର୍ଲଭ ସବୁଠାରୁ ଦୁର୍ମୂଲ୍ୟ ମୋ ପାଖରେ ଅଛି यम लब्ध्वा पुमान सिद्धो भवती जहाँ को लाभ कले आम भितर यह सिद्धर भाव सिद्ध माने फुलफिलमेंट सब पाइबार सब पाइजार भाव उत्पन्न हव उपनिषद रे जने शिष्य जाई तांको गुरु को पचारे आपण को भागवतर सौनक ଋଷି ସେ ଯାଇ ତାଙ୍କ ଗୁରୁଙ୍କୁ ପଚାରୁଛନ୍ତି କସ୍ମିନ୍ ଭଗବୋ ବିଜ୍ଞାନ୍ତେ ସର୍ବମ୍ ଇଦମ୍ ବିଜ୍ଞାନ୍ତମ୍ ଭବତି ଇତି ଭଗବାନ ଏଭଳିଆ କିଛି ଗୋଟେ ଜିନିଷ ନାହିଁ ଯାହାକୁ ଜାଣିଲେ ସବୁ ଜାଣିଯିବାର ଭାବ ପ୍ରାପ୍ତ ହବ ଠିକ ସେମିତି ଆପଣଙ୍କ ମନରେ ଯଦି ଆସୁଥିବ ମୁଁ କଣ ଦୁନିଆରେ ସବୁ ହେଇପାରିବି ମୁଁ ତ ସବୁ ହେଇପାରିବି ନାହିଁ କଣ ସେ ଯାହାକୁ ପାଇଲେ ସବୁ ପାଇଯିବାର ଭାବ ପ୍ରାପ୍ତ ଅଛି ନା କଣ ଭକ୍ତି ନାରଦ ମହର୍ଷି କହୁଛନ୍ତି ଯେ ତୋ ହୃଦୟରେ ଭଗବାନଙ୍କ ପ୍ରତି ଭକ୍ତି ଅଛି କି ଅଛି ଯଦି ଭକ୍ତି ଅଛି ତୋ ପାଖରେ ସବୁ ଅଛି ଉପନିଷଦ କହୁଛି ଏ ସଂସାର ଛାଡିବା ପୂର୍ବରୁ ଯଦି ମୋ ଭିତରେ ମୁଁ ଏତିକି ଅର୍ଜନ କରି ଯାଇପାରିଲି ନାହିଁ ତାହେଲେ ତୁ ଠକି ଗଲୁ ତୁ କଞ୍ଜୁସ୍ ତୁ କୃପଣ ତୁ କୃପଣଟେ ତୋ ଜୀବନ ବ୍ୟର୍ଥ ହେଇଗଲା କାରଣ ଏତେ ବଡ ଜୀବନ ଦିଆଗଲା 80 ବର୍ଷର ଜୀବନ 90 ବର୍ଷର ଜୀବନ 60 ବର୍ଷ ଗୋଟେ ଛୋଟ କଥା ନୁହଁ ତୁ ଟିକେ ହୃଦୟରେ ଭକ୍ତି କି ତୁ ଉତ୍ପନ୍ନ କରେଇ ପାରିଲୁ ନାହିଁ ସପୋଜ ମନେକର ମୋ ପାଖରେ ଯୋଉମାନେ ଅଛନ୍ତି ସମସ୍ତଙ୍କୁ ମନେକର 50 ବର୍ଷ ହବନି 50 ବର୍ଷ 50 ବର୍ଷରେ ଗୋଟେ ବର୍ଷକୁ 365 ଦିନ 50 ବର୍ଷରୁ ଲେଟର ସେ 5 ବର୍ଷ ମାଇନସ୍ କରିଦିଅନ୍ତୁ ଛୋଟ ଛୁଆ ଜାଣିନି 5 ବର୍ଷରୁ ଆପଣ 45 ବର୍ଷ ହେଲା ଆଉ 5 ବର୍ଷ ବି ମାଇନସ୍ କରନ୍ତୁ 40 ବର୍ଷ ହେଲା ଗୋଟେ ବର୍ଷକୁ 365 ଦିନ ଗୋଟେ ଦିନକୁ 24 ଘଣ୍ଟା ଗୋଟେ ଘଣ୍ଟାକୁ 60 ମିନିଟ୍ ପ୍ରତ୍ୟେକ ମିନିଟ୍ରେ ଯଦି ମୁଁ ଥରେ ଠାକୁରଙ୍କ ନାଁ ନେବି ଥରେ କୃଷ୍ଣ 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 କେତେ ସହଜ ଉପାୟ ଆସିବ ଆଗକୁ ଭକ୍ତି ଉଦୟ କେମିତି ହବ କୃଷ୍ଣ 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 ହେ ଜଗନ୍ନାଥ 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 ନାହିଁ ଆପଣ ଅପେକ୍ଷା କରିଛନ୍ତି ମତେ ଗୋଟେ କିଏ ଗୋଟେ ମନ୍ତ୍ର ଦେବେ ମନ୍ତ୍ର ଦେ ଗୋଟେ ଗୁରୁ ଦରକାର ସେ ଗୁରୁ ଖୋଜୁଛି 10 ବର୍ଷ ହେଲା ସ୍ୱାମୀଜୀ ଗତ ବର୍ଷ ହରିଦ୍ୱାର ଯାଇଥିଲି ଭାଗ ମିଳିଲେନି
ଏବର୍ଷ ଭାବୁଛି ମୁଁ ଟିକେ ଋଷିକେଶ ଯିବି, ସେଠି ଭଲ ମାର୍କେଟ ଅଛି ତ, ସେଠି କାଳେ ମିଳିବେ ସବୁ, ସେଠି ଆଉ ଆଜିକାଲି ନାହିଁ ସ୍ୱାମୀ, ବୃନ୍ଦାବନ ଯିବ, ବୃନ୍ଦାବନରେ ମିଳିଲେ ନାହିଁ, କାଶୀ ଯିବା, କାଶୀ କାଶୀ କାଶୀ, ବଦ୍ରିନାଥ ଯିବା, କାଳେ ସେ ହିମାଳୟ ଭିତରେ କନ୍ଦିରେ କିଏ ଥିବେ ସବୁ ଗୁରୁ, ସବୁ ସେ ଗୁରୁ ଖୋଜୁଛି ଭାଇ, ସବୁ ସନ୍ଥ ମାନେ, ସବୁ ଶାସ୍ତ୍ର ସମସ୍ତେ ଏକ ସ୍ୱରରେ କହୁଛନ୍ତି। ଇଭିନ୍ ବର୍ତ୍ତମାନ ସମୟରେ ବି ଆପଣ ଯୋଉ ଧର୍ମ, ମାନେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଇଏ ଭଗବାନଙ୍କର ନାମ ସ୍ମରଣ ସବୁଥିରେ ଅଛି। କଳୌ ନାସ୍ତିବ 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 ଗତିର ଅନ୍ୟଥା, ଇଏ ଯୋଉ ସମୟରେ କଳି ଯୁଗରେ ଆମେ ଅଛେ, ଠାକୁରଙ୍କ ନାଁ ଟିକେ ତ ନେ। ମୁଁ କହିଛି ନା ଭାଗବତରେ ଲାଷ୍ଟ ଶ୍ଲୋକରେ ଦୁଇଟା ଜିନିଷ କୁହାଯାଉ, ଗୋଟେ ହଉଛି ନାମ ଆଉ ଗୋଟେ ହଉଛି ପ୍ରଣାମ, ନାମ ଆଉ ପ୍ରଣାମ। ଯାହାକୁ ଦେଖୁଛୁ ମୁଣ୍ଡିଆ ମାରେ ଭଗବାନଙ୍କ ନାଁରେ, କୃଷ୍ଣ କୃଷ୍ଣ। ଆଠ ଆଉ ସରଳ ଉପାୟ କଣ ହବ କୁହନ୍ତୁ, ନେଇ ତ ଖାଇଲେ ବସିଲେ ସବୁ ସ୍ଥାନରେ ନେଇପାରିବୁ, ସବୁ ସମୟରେ ନେଇପାରିବୁ, ନେ ନେ ନେ। ଯଦି ଭକ୍ତି ଉଦୟ ହେଇଗଲା, ଦେଖନ୍ତୁ କେତେ ସହଜ ଉପାୟ, ତାହେଲେ ସବୁ ପାଇବାର ଭାବ ପ୍ରାପ୍ତ ହବା। ଆମେ ସବୁ ପାଇଯିବା ନାହିଁ, କିନ୍ତୁ ସବୁ ପାଇବାର ଭାବ ପ୍ରାପ୍ତ ହବ। ସିଦ୍ଧୋ ଭବତୀ ଅମୃତ ଭବତୀ, ଅମୃତ ଭବତୀ, ଅମୃତ ମାନେ ସେ ବ୍ୟକ୍ତିଟି ଅମୃତ ହେଇଯିବ, ଅମୃତ ମାନେ ଯାହାର ମୃତ ନାହିଁ। ଥରେ ଭଗବାନଙ୍କର ଭକ୍ତି ହୃଦୟରେ ଜାତ ହେଇଗଲା ମାନେ ଆପଣଙ୍କର ଆଉ ବିନାଶ ନାହିଁ। ଏଠି ମୃତ ଶବ୍ଦର ଅର୍ଥ ଭାବନ୍ତୁ ବିନାଶ ନାହିଁ। ଗୀତାରେ ଭଗବାନ କହୁଛନ୍ତି କୌନ୍ତେୟ ପ୍ରତିଜାନି ହି, ହେ କୌନ୍ତେୟ ପ୍ରତିଜାନି ହି, ଇଏ ହଉଛି ମୋର ପ୍ରତିଜ୍ଞା, ନମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେବେ ବିନାଶ ହବ ନାହିଁ, ତୋର ବିନାଶ ହବ ନାହିଁ। କେତେବେଳେ କେତେବେଳେ ଟିକେ ପଡିଯାଇପାରୁ, ଝୁଣ୍ଟି ପଡୁ, ବାଟ ଟିକେ ଡାଇଭର୍ଟ ହେଇଯାଇପାରେ, କିନ୍ତୁ ତୋର ବିନାଶ ହବ ନାହିଁ। ଆମ ଗୁରୁଦେବ କୁହନ୍ତି ଇନ୍ ସ୍ପିରିଚୁଆଲ ଲାଇଫ, ଇନ୍ ଦ ଜର୍ଣ୍ଣିଂ ଟୁୱାର୍ଡସ୍ ଗଡ୍, ଦେୟାର ମାଇଟ୍ ବି ଅପ୍ସ ଆଣ୍ଡ ଡାଉନ୍ସ, ବଟ୍ ଦେୟାର ଇଜ୍ ନେଭର୍ ଏ ଫଲ୍। ଆମେ ଯେମିତି ଯାଉଛେ ପାହାଡ଼ିଆ ରାସ୍ତାରେ, ବେଳେବେଳେ ସେ ରାସ୍ତା ଉଠାଣି, ବେଳେବେଳେ ସେ ରାସ୍ତା ଗଡ଼ାଣି, କିନ୍ତୁ କେବେ ସେ ଗାଡି ଉଠାଣିରେ ଉଠୁଛି, ଗାଡି ଗଡ଼ାଣିରେ ଗଡୁଛି, କିନ୍ତୁ ଗାଡି କେବେ ଗଡା ପଛୁଆ ଆସୁନାହିଁ, ସେ ଆଗକୁ ଯାଉଛି, ଆଗକୁ ଯାଉଛି, ଆଗକୁ ଯାଉଛି। ଥରେ ଯଦି ଭଗବାନ ଆପଣଙ୍କ ଭିତରେ ପ୍ରବେଶ କରିଗଲେ, ଆପଣ ତାଙ୍କୁ ଛାଡ଼ିବାକୁ ଚାହିଁଲେ ମଧ୍ୟ ସିଏ ଆପଣଙ୍କୁ ଛାଡ଼ିବେ ନାହିଁ। ଭଗବାନ କହୁଛନ୍ତି ସାବଧାନ, ମତେ ଧରନା, ଆଉ ଥରେ ଯଦି ମତେ ଧରିଲୁ ମୁଁ ତତେ ଆଉ ଛାଡ଼ି ନାହିଁ। ମା ପୁତନା, ପୁତନାକୁ ବି ମୋ ମା ବୋଲି ସମ୍ବୋଧନ, ବିଷୟ ବି ହଉ, ଭଗବାନଙ୍କୁ ତ କ୍ଷୀର ପିଇବା ପାଇଁ ଗଲା, ସେତେବେଳେ ଭଗବାନଙ୍କ ପାଖରେ ଯାଇକିରି ପହଞ୍ଚେ, ଭଗବାନଙ୍କ ମୁଖରେ କ୍ଷୀର ଦେଲା, ସେ ମୁଖରେ କ୍ଷୀର ଦେଲା ବେଳେ ଭଗବାନ କ୍ଷୀର ପିଇଲେ, ତେଣୁ ଏତେ ଶ୍ରଦ୍ଧାରେ ଏତେ ବାଟରୁ ମତେ କ୍ଷୀର ଦଉଛି, ମୁଁ କ୍ଷୀର ପିଇବି। ଭଗବାନ କ୍ଷୀର ଶୋଷିଲେ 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 ଶୋଷିଲେ, ଭଗବାନ କ୍ଷୀର ଶୋଷିବା ସାଥି ସାଥି ପୁତନାଙ୍କ ଭିତରେ ଯୋଉ ବିଷ ଥିଲା ତାକୁ ଶୋଷିଲେ, ତାକୁ ଶୋଷୁ ଶୋଷୁ ପୁତନାଙ୍କ ଭିତରେ ଥିବା ନେଗେଟିଭିଟିକୁ ଶୋଷିଲେ,
ସେଠି ଭାଗବତରେ ଲେଖା ହେଇଛି ପୁତନା କହୁଛନ୍ତି ଯେ ମୁଞ୍ଚ ମୁଞ୍ଚ ଆରେ ମତେ ଛାଡ଼େ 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 ଇଏ କୋଭଳିଆ ପିଲା ଯେମାନେ ଛାଡ଼େ ଛାଡ଼େ ଭଗବାନ କହିଲେ ଯଦ୍ଗତ୍ୱାନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ ଆରେ ମା ତୁ କାହିଁକି ଭୁଲ କଲୁ ମୋ ମୁହଁରେ ଦଉଥିଲୁ ତୋ କ୍ଷୀର ମୁଁ ଯାହାକୁ ଥରେ ଧରେ ତାକୁ ମୁଁ ଛାଡ଼େ ନାହିଁ ଇଏ ହଉଛି ବିଶ୍ୱାସ ଯଦି ଆପଣଙ୍କ ଭିତରେ ବିଶ୍ୱାସ ନାହିଁ ଆପଣ ଭକ୍ତି କରିପାରିବେ ବିଶ୍ୱାସ ଥିବ ଅମୃତ ଭଗବତୀ ହିନ୍ଦୀରେ ଗୋଟେ ସୁନ୍ଦର ଭଜନ ଅଛି ଆମ ଗୁରୁଜୀ ସବୁବେଳେ ଗାଏ ଭଗବାନ ମେରି ନୈୟା ଉସ ପାର ଲଗା ଦେ ଆଜ ତକ ତୋ ନିଭାୟା ହେ ଆଗେ ବି ନିଭା ଦୁନିଆ କେ ଝଞ୍ଝଟୋ ମେ ସାୟଦ ଆପକୋ ଭୁଲ ଯାଉ ଦୁନିଆ କେ ଝଞ୍ଝଟୋ ମେ ସାୟଦ ଆପକୋ ଭୁଲ ଯାଉ ମଗର ନାଥ ଏସା ମତ କରନା ଆପ ଭି ହମେ ଭୁଲ ଯାଏ ମୁଁ ଆପଣଙ୍କୁ ଭୁଲିଯିବି ମୁଁ ଜୀବ ଆପ ବି ଆମେ ଭୁଲିଯାଏ ଆପଣ ବି ମତେ ଭୁଲିଯିବେ ହେ ପ୍ରଭୁ ମୁଁ କଣ ଏଇ ଭରସାରେ ତତେ ଧରିଥିଲି ମତେ ମୋ ପାଇଁ ସେ ଛୁଟକାରା ଅଛି ମୋ ପାଇଁ ସେ ବେନିଫିଟ ଅଛି ମୁଁ ବେଳେ ବେଳେ ଭୁଲିଯିବି ଦୁନିଆରେ ଯୋଉ ଝଞ୍ଝଟ ଭିତରେ ଥିଲା ବେଳେ ଏ ଜଞ୍ଜାଳ ତୁ ତ ଦେଇଛୁ ଠାକୁରେ ମୁଁ ବେଳେ ବେଳେ ତତେ ଭୁଲିଯିବି କିନ୍ତୁ ତୁ ମତେ ଜମା ଭୁଲୁଯା ଏତେ ବଢିଆ ଲୋକମାନେ ରାମକୃଷ୍ଣ ପରମହଂସଙ୍କର ଏ ସୁନ୍ଦର ଉଦାହରଣ ଭକ୍ତି ପାଇଁ ଦିଅନ୍ତି କିନ୍ତୁ ତାର ମର୍ମକୁ ବୁଝନ୍ତି ନାହିଁ ରାମକୃଷ୍ଣ ପରମହଂସଙ୍କର ସୁନ୍ଦର ଉଦାହରଣ ଗୋଟେ ହଉଛି ମାଙ୍କଡ ଛୁଆକୁ ଧରିବା ଆଉ ଗୋଟେ ହଉଛି ବିଲେଇ ଛୁଆକୁ ଧରିବା କିନ୍ତୁ ତାର ମର୍ମକୁ ଠିକ ଭାବରେ ବୁଝନ୍ତି ମର୍ମ ଆମେ ଭଗବାନଙ୍କୁ ଧରୁ ଧରୁ ଭଗବାନ ଯଦି ଥରେ ଆମକୁ ଧରି ପକେଇଲେ ଆମକୁ ଆଉ ସେ ଛାଡ଼ିବେ ନାହିଁ ତେଣୁ ଭଗବାନ ମତେ ଧର ଟିକେ ତାକୁ କୁହାଯାଏ ପ୍ରପତ୍ତି ପ୍ରପତ୍ତି ଶରଣାଗତି ହଉଛି ମୁଁ ଭଗବାନଙ୍କୁ ଧରିବା ପ୍ରପତ୍ତି ହଉଛି ଭଗବାନ ମତେ ପ୍ରପନ୍ନ ପ୍ରପନ୍ନ ପାରିଜାତାୟ ତୋତ୍ର ବେତ୍ରୈକ ପାଣେ ପ୍ରପନ୍ନ ପାରିଜାତାୟ ତେଣୁ ଭଗବାନ ଭକ୍ତି ହଉଛି ଏଇଭଳି ଅମୃତ ଭଗବତୀ ସିଏ ମରିବ ନାହିଁ ଥରେ ଜାତ ହେଲେ ଯେତେ ଝଡ଼ ଝଞ୍ଜା ଆସୁ ଯେତେ ଘାତ ପ୍ରତିଘାତ ଆସୁ ସିଏ ମରିବ ନାହିଁ କେତେବେଳେ କେତେବେଳେ ସେ ଗଛ ଝାଉଁଳି ପଡିବ କେତେବେଳେ କେତେବେଳେ ଉପରୁ ଡାଳ ଗୁଡାକ ଶୁଖିଯିବ କିନ୍ତୁ ଭିତରେ ସେମିତି ଚେର ଥିବ ପୁଣି ଯେତେବେଳେ ଖତ ସାର ପାଣି ପାଇବ ପୁଣି ପଲ୍ଲବିତ ହବ ପୁଣି ପଲ୍ଲବିତ ହବ ଭକ୍ତି ହଉଛି ଏଇଭଳିଆ ଥରେ ଆପଣଙ୍କ ଭିତରେ ଆସିଲେ ଅମୃତ ଭଗବତୀ ୟମ ଲବ୍ଧ୍ୱା ପୁମାନ ଅମୃତ ଭଗବତୀ ଭକ୍ତି ତ ହଉଛି ଅମୃତ ସ୍ୱରୂପ ଏବଂ ତାକୁ ପ୍ରାପ୍ତ ହେଇ ପୁମାନ ଅମୃତ ଭଗବତୀ ଆମର କେବେ ବିନାଶ ହବା ନାହିଁ ବହୁତ ଲୋକ ମାନେ ପ୍ରଶ୍ନ ମଲା ପରେ ମୋର କଣ ହବ ମଲା ପରେ ମୋର କଣ ହବ ମଲା ପରେ ମୋର କଣ ହବ କିନ୍ତୁ ଯଦି ଆପଣ ଭକ୍ତିର ରହସ୍ୟକୁ ବୁଝିଛନ୍ତି ମଲା ପରେ ମୋର କିଛି ହବ ନାହିଁ ମୁଁ ଯୋଉଠି ଥାଏ ମୋ ଭଗବାନ ମୋ ପାଖରେ ଥିବେ ମୁଁ ଭଗବାନ ପାଖରେ ଥିବି ଦିବି ବା ଭୁବି ବା ମମାସ୍ତୁ ବାସ ନରକେ ବା ନରକାନ୍ତକ ପ୍ରକାମମ୍ ହେ ନରକାନ୍ତକ ମଲା ପରେ ମୋର ଦିବି ଭୁବି ଯୋଉଠି ବାସ ମୁକୁନ୍ଦ ମାଳା ରହିଛ ବହୁତ ସୁନ୍ଦର ମୁକୁନ୍ଦ ମାଳା ସୁନ୍ଦର ଭକ୍ତିର ସାର
ତିବି ଭୁବି ନରକ ସ୍ୱର୍ଗ ମର୍ତ୍ୟ ନରକ ଯୋଉଠି ମୋର ବାସ ହଉ କିନ୍ତୁ ମୋରେ ଭରସା ଅଛି ଆପଣ ମୋତେ ଛାଡ଼ିବେ ନାହିଁ। ଆପଣ ଜାଣିନା ଗୋବିନ୍ଦ ଦାମୋଦର ସ୍ତୁତିରେ କଣ କୁହାଯାଇଛି, ସୁଖାବସାନେ ତ୍ୱିଦମେବ ସାରମ ଦୁଃଖାବସାନେ ତ୍ୱିଦମେବ ଗେୟମ ଦେହାବସାନେ ତ୍ୱିଦମେବ ଜାପ୍ୟମ ଗୋବିନ୍ଦ ଦାମୋଦର ମାଧବେତି ଗୋବିନ୍ଦ ଦାମୋଦର ମାଧବେତି। ମୁଁ ନଥିବି କିନ୍ତୁ ମୁଁ ଆପଣଙ୍କ ନାଁ ଜପି ଚାଲିଥିବି, ମୋ ସୂକ୍ଷ୍ମ ଶରୀର ଆପଣଙ୍କ ନାଁ ଜପି ଚାଲିଥିବ। ଗୋଟେ ନମେ ଭକ୍ତ ପ୍ରଣଶ୍ୟତି ମନରୁ ମନ ସମ୍ପୂର୍ଣ୍ଣ ନିର୍ଭୟ ହେଇଯିବ, କୌନ୍ତେୟ ପ୍ରତି ଜାନି ହିଁ ନମେ ଭକ୍ତ ପ୍ରଣଶ୍ୟତି ଅମୃତ ଭବତୀ ତାପରେ ହଉଛି ତୃପ୍ତ ଭବତୀ ତୃପ୍ତ ଭବତୀ। ଆମେ ଜୀବନରେ କେବେ ତୃପ୍ତ ତୃପ୍ତ ମତେ ଜଣେ ଲୋକ ପଚାରିଲେ ସ୍ୱାମୀଜୀ ଯୋଉ ପ୍ରେତ ଭୂତ ପିଶାଚ ଇଏ ସବୁ ଅଛନ୍ତି, ମୁଁ କହିଲି କାହିଁକି ନା ମୁଁ କଣ ଶୁଣିଲି ଯୋଉମାନେ ସୁଇସାଇଡ କରିଦିଅନ୍ତି ସେମାନେ ସବୁ ଅତୃପ୍ତ ଆତ୍ମା ହେଇକିରି ଘୁରି ବୁଲନ୍ତି। ମୁଁ କହିଲି ଓହୋ ବର୍ତ୍ତମାନ ତାହେଲେ ମୁଁ ବୁଝିଗଲି, ମୁଁ ବର୍ତ୍ତମାନ ତ୍ରିକାଳଜ୍ଞ ହେଇଗଲି। ଆ କଣ ମୁଁ କହିଲି ମୁଁ ଆପଣଙ୍କ ପୂର୍ବ ଜନ୍ମ ଜାଣିଲି, ବର୍ତ୍ତମାନ ମୁଁ ଧ୍ୟାନରେ ଆପଣଙ୍କ ପୂର୍ବ ଜନ୍ମ ବିଷୟରେ ଜାଣିଗଲି। ଆ କଣ ଆପଣ ପୂର୍ବ ଜନ୍ମରେ ନିଶ୍ଚିତ ଭାବରେ ସୁଇସାଇଡ କରିଥିଲେ, କେମିତି ଜାଣିଲେ ସ୍ୱାମୀ? ମୁଁ କହିଲି ବର୍ତ୍ତମାନ ଅତୃପ୍ତ ହେଇକିରି ବୁଲୁଛନ୍ତି ସବୁବେଳେ, ଅତୃପ୍ତ ଆତ୍ମା କଟକତ ଆଉ ଆତ୍ମା, ୟୁ ଆର୍ ନେଭର ସାଟିସ୍ଫାଏଡ୍, ୟୁ ଆର୍ ନେଭର ହାପି। ତେଣୁ ମୋ ସାମ୍ନାରେ ତ ଅତୃପ୍ତ ଆତ୍ମା ଅଛନ୍ତି, କାରଣ ପୂର୍ବ ଜନ୍ମରେ ଆପଣ ସୁଇସାଇଡ କରିଥିଲେ, ଡେଫି ନାହିଁ। ଯୋଉ ଗୁଡାକ ଏ ଜନ୍ମରେ ଡିସାଟିସ୍ଫାଏଡ୍, କେଁ ମୋ ହଜବେଣ୍ଡ ଭଲ ନ, ମୋ ସ୍ତ୍ରୀ ଭଲ ନ, ମୋ ଘର ଭଲ ନ, ମୋ ବାପା ଭଲ ନ, ମୋ ମା ଭଲ ନ, ମୋ ଚାକିରି ଭଲ ନ, ମୋ ଜାଗା ଭଲ ନ, ମୋ ଦେଶ ଭଲ ନ, କମ୍ପ୍ଲେନ୍ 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 କମ୍ପ୍ଲେନ୍। ଆମେ ଜୀବନରେ ଯେତିକି କମ୍ପ୍ଲେନ୍ କରୁଛେ ସେଠି ସୋଜ ଆମେ ସେତିକି ଅତୃପ୍ତ ଅଛେ, ସେଥିପାଇଁ ତାକୁ କୁହାଯାଏ ତର୍ପଣ ତର୍ପଣ। ଆମେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରେ, ତର୍ପଣ ମାନେ ତର୍ପୟତି ତୃପ୍ତ ତୃପ୍ତ କରେ, ତର୍ପଣ ଶବ୍ଦର ଅର୍ଥ ହଉଛି ସେଇଆ। ମୋର ଜଣେ ପ୍ରିୟ ବ୍ୟକ୍ତି ଅଛନ୍ତି ଯାହାଙ୍କ ଯୋଗୁ ସେ ମତେ ସବୁବେଳେ ସେ କହନ୍ତି ସ୍ୱାମୀଜୀ ଆପଣ ଥରେ ମୋଆରେ କହୁନାହାନ୍ତି କାହିଁକି, ଆମ ଲକ୍ଷ୍ମଣ ରଥ ମାସ ସ୍ୱାମୀଜୀ ଆପଣ ଟିକେ ମୋଆରେ କୁହନ୍ତୁ। ମୁଁ କହିଲି ଭାଇ ମୋର ସମୟ କୋଉଠୁ ଆପଣ ଦେଖୁଛନ୍ତି, ଆ ଥରେ କୁହନ୍ତୁ ଟିକେ କୁହନ୍ତୁ କୁହନ୍ତୁ, ସେ ସବୁବେଳେ କୁହନ୍ତୁ ଆପଣ ଟିକେ କୁହନ୍ତୁ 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 କୁହନ୍ତୁ। ମୁଁ କହିଲି ଯେତେବେଳେ ଜଗନ୍ନାଥଙ୍କର ଇଚ୍ଛା ଥିବ, ଡକ୍ଟର ପଣ୍ଡା ମଧ୍ୟ ଗୀତା ବେଳେ ବି ମୋ ସାଙ୍ଗରେ ସମ୍ପର୍କରେ ଥିଲେ, ଭାଗବତ ବେଳେ ବି ମୋ ସାଙ୍ଗରେ ସମ୍ପର୍କରେ ଥିଲେ। ଆରେ ଭାଇ ଆମେ ଯାହା ଚାହେଁ ତାହା ହୁଏ ନାହିଁ, ସିଏ ଯାହା ଚାହେଁ ତାହା ହୁଏ। ଦେଖନ୍ତୁ ଭଗବାନ ମୋତେ ଆଣିକିରି କେତେବେଳେ କୋଉ ସମୟରେ ଆପଣଙ୍କ ସାଙ୍ଗରେ ଯୋଗ କରେଇଲେ ଭକ୍ତି ପ୍ରଭୁ। ଗତକାଲି ଲକ୍ଷ୍ମଣ ରଥ ମୋତେ ଫୋନ, ମୁଁ ତାଙ୍କୁ ଫୋନ କରୁଥିଲି, କହିଲି ସ୍ୱାମୀଜୀ ମୁଁ ଟିକେ ତର୍ପଣରେ ଥିଲି ତ, ମୁଁ ଯୋଉ ତର୍ପଣ ଶବ୍ଦ ସେ ପିତୃପୁରୁଷଙ୍କୁ ତର୍ପଣ କରେ। ମୁଁ କହିଲି ଆଚ୍ଛା କଣ କରନ୍ତି ସେଥିରେ, ମୁଁ ଜାଣିନି। ପନ୍ଦର ଦିନ କାଳେ ଆମେ ଏହା କରୁ, ମୁଁ କହିଲି ସେ ଲିଟରେଚର ଟିକେ ପଠାନ୍ତୁ। ତର୍ପଣ ତର୍ପଣ ମାନେ ତୃପ୍ତ କରିବା, ତର୍ପୟତି ତର୍ପଣ କରିବା ମାନେ ତୃପ୍ତ। ହୁଏତ ଆମ ପିତୃପୁରୁଷ ମାନେ ଯିଏ କୋଉଠି ଅଛନ୍ତି କାଳେ ସେମାନେ ତୃପ୍ତ ନୁହନ୍ତି କି, ମାନେ ଆମ ଉପରେ ତୃପ୍ତ ନୁହନ୍ତି କି, ତେଣୁ ଆମ କର୍ମ ଦ୍ୱାରା ତାଙ୍କୁ ତୃପ୍ତ କରିବା, ତୃପ୍ତ ତୃପ୍ତ ତୃପ୍ତ। ତେଣୁ ଜୀବନରେ ଇନ୍ ଆୱାର ଲାଇଫ ଆର୍ ୟୁ ଡିସାଟିସ୍ଫାଏଡ୍। ମୋତେ ଯେତେବେଳେ ପଚାରିବେ ଆପଣଙ୍କ ଜୀବନରେ ବହୁତ ଅବଶୋଷ ଅଛି କି, ହଁ ଆଜ୍ଞା ମୁଁ କରିପାରିଲିନି, ଭକ୍ତି କରନ୍ତୁ ସବୁ ଅବଶୋଷ ମେଣ୍ଟିଯିବ।
ଆପଣଙ୍କ ଜୀବନରେ ଆପଣ ବହୁତ ଭୟାଳୁ କି କାଳେ ଏଇଟା ହେଇଯିବ ସେଇଟା ହେଇଯିବ ସେଇଟା ହେଇଯିବ ସେଇଟା ହେଇଯିବ ବହୁତ ଭୟାଳୁ କି ନାଶ ପାଇଁ ଭୟ ବିନାଶ ପାଇଁ ଭୟ ବିଚ୍ଛେଦ ପାଇଁ ଭୟ ହଁ ଆଜ୍ଞା ବହୁତ ଭୟ ମୋର ଭକ୍ତି କରନ୍ତୁ ସବୁ ଭୟ ଅମୃତ ଭଗବତୀ ଆପଣଙ୍କ ଜୀବନରେ ଆପଣ ଡିସାଟିସ୍ଫାଏଡ୍ କି ଆର୍ ୟୁ ନଟ୍ ହାପି ୱିଥ୍ ୟୋର୍ ସେଲ୍ଫ ଆର୍ ୟୁ ନଟ୍ ହାପି ୱିଥ୍ ୟୋର୍ ଫ୍ୟାମିଲି ଆର୍ ୟୁ ନଟ୍ ହାପି ୱିଥ୍ ୟୋର୍ ମନି ସ୍ୱାମୀଜୀ ତୃପ୍ତ ନୁହନ୍ତି କି ଆପଣ ନାଇଁ ଆଜ୍ଞା ଭକ୍ତି କରନ୍ତୁ ତୃପ୍ତି ଆସିବ ତୃପ୍ତ ଭଗବତୀ କଣ ଏଇ ତୃପ୍ତ ତାକୁ ଆମେ ଆସନ୍ତାକାଲି ଡିସ୍କସନ୍ କରିବା ଯଦି କାହାର କିଛି ପ୍ରଶ୍ନ ଥାଏ ଡକ୍ଟର ପଣ୍ଡା ମହୋଦୟ ତାହେଲେ ଆପଣ ଟେକଅପ୍ କରିପାରିବେ ଦିଅନ୍ତୁ ଆମେ ନିର୍ଦ୍ଧିତ କରିବା ସେଇଦିନ କରିବା ଡେଲି କଲେ ଡିଷ୍ଟର୍ବାନ୍ସ ହୁଏ ଯାହାର ଯାହା ପ୍ରଶ୍ନ ଥାଏ ଆପଣମାନେ ଚାଟ୍ ବକ୍ସରେ ପକେଇ ଦିଅନ୍ତୁ ଆମେ ନୋଟ୍ କରିବୁ ଆମେ ସ୍ୱାମୀଜୀଙ୍କ ସାଙ୍ଗରେ କଥା ହେଇକି ନିଶ୍ଚୟ ଆପଣଙ୍କୁ ଉତ୍ତର ମିଳିବ ଠିକ ଅଛି ଓମ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ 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 କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ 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 କୃଷ୍ଣ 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 ହରେ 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 ରାମ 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 ହରେ ହରେ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି ଜୟ ଶ୍ରିୟାବର ରାମଚନ୍ଦ୍ର କି ଜୟ ସଚ୍ଚିଦାନନ୍ଦ ଭଗବାନ କି ଜୟ ସଦ୍ଗୁରୁନାଥ କି ଜୟ ବୋଲୋ ଭାଇ ସବ ସନ୍ତନ କି ଜୟ ଭୋଲାନନ୍ଦ କବାର ହରି ବୋଲ ହରି ହରି ବୋଲ ହରି ବୋଲ ସକାଳୁ ସକାଳୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଶତ ଶତ ପ୍ରଣାମ ଦେବର୍ଷି ନାରଦ ଭକ୍ତିର ଆଚାର୍ଯ୍ୟ ଆମ ସମସ୍ତଙ୍କର ଭକ୍ତି ପାଇଁ ଗୁରୁ ତାଙ୍କଠାରୁ ଆମେ ଭକ୍ତି ଶିଖୁଛେ ତାଙ୍କ ଚରଣ ପାଖରେ ବସି ତାଙ୍କ ଚରଣ କମଳରେ ମଧ୍ୟ ଶତକୋଟି ପ୍ରଣାମ ସବୁ ସାଧୁ ସନ୍ଥ ଭକ୍ତ ଭାଗବତ ସମସ୍ତଙ୍କୁ ଏ ସକାଳରେ ପ୍ରାତଃ ସ୍ମରଣରେ ଆମେ ପ୍ରଣାମ କରିବା ଏବଂ ଆପଣମାନଙ୍କ ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି ବୋଲି ଭାବି ମୋ ନିଜ ଅହଙ୍କାରକୁ ଚୂର୍ଣ୍ଣ କରିବା ପାଇଁ ମୋ ଅହମିକାକୁ ନାଶ କରିବା ପାଇଁ ମୁଁ ଆପଣଙ୍କ ସମସ୍ତଙ୍କ ପାଦ କମଳରେ ମଧ୍ୟ କୋଟି କୋଟି ପ୍ରଣାମ କରୁଛି ଆପଣମାନଙ୍କର ସମସ୍ତଙ୍କର ଚରଣରେ ଧୂଳି ମୁଁ ମସ୍ତକରେ ଧାରଣ କରୁଛି ହେ ଭଗବାନ ମୋର ସବୁ ତୁ ନେଇଯା କିନ୍ତୁ ତତେ ମତେ ଦେ ଆମେ ଏଇ ଭାବରେ ଭଗବାନଙ୍କର ଭକ୍ତି ଭଗବାନଙ୍କୁ ଭଲ ପାଇବା ବିଷୟରେ ଶିଖିବା ପାଇଁ ଚାହୁଁ ଏଇ କ୍ରମରେ ଆମେ ପଢ଼ିଛେ ବା ଆମେ ଶିଖିଛେ ଅଥାତୋ ଭକ୍ତି ବ୍ୟାଖ୍ୟା ଶ୍ୟାମଃ ସାତୁ ଅସ୍ମିନ୍ ପରମ ପ୍ରେମ ରୂପା ଅମୃତ ସ୍ୱରୂପା ଚ ତାପରେ କୁହାହଉଛି ଏଇ ଭକ୍ତିକି ଯେତେବେଳେ ଆମେ ଲାଭ କରେ ଆମ ହୃଦୟରେ ଯଦି ଭକ୍ତି ଟିକିଏ ମାତ୍ର ଉତ୍ପନ୍ନ ହୁଏ ତାହେଲେ ସିଏ ତାର କାର୍ଯ୍ୟ କରିବା ଆରମ୍ଭ କରିବ ତାର ଇଫେକ୍ଟ ଆମ ବ୍ୟକ୍ତିତ୍ୱରେ ପ୍ରକାଶ ପାଇବ ଆମ ହୃଦୟରେ ପ୍ରଥମେ ଭକ୍ତି ଉଦୟ ହବ କୋଉଠି ନା ହୃଦୟରେ ତେଣୁ ହୃଦୟରେ ଭକ୍ତି ଉଦୟ ହେଲେ ହୃଦୟରେ ତାର ଇଫେକ୍ଟ ଦେଖେଇବା ଆରମ୍ଭ କରିବ ତାର ଫଳ
କଣ ତାର ଫଳ କଣ ତାର ଇଫେକ୍ଟ ନା ୟତ୍ ଲବ୍ଧ୍ୱା ପୁମାନ୍ ସିଦ୍ଧୋ ଭବତି ଯଦି ଆମ ହୃଦୟରେ ଭକ୍ତି ଉଦୟ ହେଇଯିବ ଯେତିକି ସମୟ ବି ଭକ୍ତି ରହିବ ଆମେ ଯୋଉ ସାଧାରଣ ସାଧକ ଅଛେ ସେତିକି ସମୟ ଆପଣଙ୍କୁ ଲାଗିବ ମୋର ଏ ସଂସାରରେ ଆଉ କିଛି ଦରକାର ନାହିଁ ମୋର କିଛି ବଡ ପଣ ଆମଙ୍କ ସମକ ମୋର କିଛି ଦରକାର ନାହିଁ ଜଗନ୍ନାଥେ କିଛି ମାଗୁ ନାହିଁ ତତେ ଧନ ମାଗୁ ନାହିଁ ଜନ ମାଗୁ ନାହିଁ ମାଗୁଛି ଶରଧା ବାଲିରୁ ହାତେ ଏ ଜଗନ୍ନାଥ ମୋର କିଛି ଦରକାର ନାହିଁ ମୁଁ ବଡ଼ ହେବି ମୁଁ ଧନୀ ହେବି ମୁଁ ଗୁଣୀ ହେବି ମୁଁ ଜ୍ଞାନୀ ହେବି ଏ ଯୋଉ ମୁଁ ଅମକ ହେବି ମୁଁ ସମକ ହେବି ଆକୁ ହିଁ କୁହାଯାଉଛି ସିଦ୍ଧି ବା ସିଦ୍ଧ ଥରେ ଜଣେ ଭକ୍ତି କି ଯେତେବେଳେ ଅନୁଭବ କରିବା ଆରମ୍ଭ କରେ ତେବେ ବାସ୍ ମୋର ସଂସାରରେ ଯାହା ହବା କଥା ମୁଁ ହେଇଗଲି ସିଦ୍ଧ ଭବତୀ ଆଉ କିଛି ହେଲେ ନହେଲେ ମୋର କିଛି ପରବାଏ ନାହିଁ ମୋର କିଛି ଆବଶ୍ୟକ ନାହିଁ ସିଦ୍ଧ ଭବତୀ ତାପରେ କୁହାଯାଉଛି ଅମୃତ ଭବତୀ ତା ମନରୁ ଭୟ ଚାଲିଯାଏ ସବୁ ଆମ ସମସ୍ତଙ୍କ ମନରେ ମୃତ୍ୟୁ ପ୍ରତି ଗୋଟେ ଭୟ ମୃତ୍ୟୁ ହଉଛି ଭୟ କାର ଯାହା ମୋ ପାଖରେ ଅଛି ତାର ଅଭାବ ହଉଛି ମୃତ୍ୟୁ ଦର୍ଶନ ଶାସ୍ତ୍ରରେ ମୃତ୍ୟୁକୁ କୁହାଯାଉଛି ମୃତ୍ୟୁ କହିଲେ କଣ ନା ପ୍ରଧ୍ୱଂସ ଅଭାବ କାଳେ ଅଭାବ ହେଇଯିବ ଅଭାବ ହେଇଯିବ ଧନର ଅଭାବ ହେଇଯିବ ପରିବାର ପରିଜନର ଅଭାବ ହେଇଯିବ ମାନର ଅଭାବ ହେଇଯିବ ସ୍ୱାସ୍ଥ୍ୟର ଅଭାବ ହେଇଯିବ ଇଭିନ୍ ଇଏ ଦେହର କାଳେ ଅଭାବ ହେଇଯିବ କାଳେ ମୋର ଅଭାବ ହେଇଯିବ କାଳେ ମୁଁ ରହିବିନି ଯାରେ ଭାଇ ଇଏ ଭକ୍ତି କି ତୁ ଜାଣିଲା ପରେ ତୁ ଏଇ ସିଦ୍ଧାନ୍ତରେ ଯାଇ ପହଞ୍ଚିବୁ ଯେତେବେଳେ ତୁ ରହିବୁନୁ ସେତେବେଳେ ଖାଲି ଭଗବାନ ଏବଂ ଭଗବାନ ପ୍ରେମିକି ଗଲି ସାଙ୍କରି ଜିସ୍ମେ ଦୋନ ସମାଏ ଜବ ମେ ଥା ତବ ହରି ନାହିଁ ତବ ହରି ହେ ତୋ ମେ ନାହିଁ ସନ୍ଥମାନେ କହୁଛନ୍ତି ଯେ ବା ଗୀତାରେ ମଧ୍ୟ କୁହାଯାଉଛି ନଦୀ ଯଥା ନାମ ରୂପେ ବିହାଏ ଯେମିତି ନଦୀ ଯାଇକିରି ସମୁଦ୍ରରେ ମିଶିଲା ବେଳେ ନଦୀ ନିଜେ ନିଜକୁ ହଜେଇ ଦିଏ ନଦୀ ନାଶ ହେଇଯାଏ ନଦୀ ନାହିଁ କିନ୍ତୁ ନଦୀ ଆବିଷ୍କାର କରେ ଆରେ ମୁଁ ତ ସମୁଦ୍ର ହେଇଯାଇଛି ମୁଁ ତ ସମୁଦ୍ରରେ ଏକକାର ହେଇଯାଇଛି ମୁଁ ନାହିଁ ଇଏ ଅହଙ୍କାର ନାହିଁ ମୁଁ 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 ନାହିଁ ଖାଲି ସବୁଆଡେ ମୋ ଭଗବାନ ଆଉ ଭଗବାନ ଆଉ ଭଗବାନ ଜେଣେ ଚାହିଁଲେ ତେଣେ ସେ ହି ଦିଶେ ଚକ୍ଷୁ ବୁଝିଲେ ଅନ୍ତରେ ପ୍ରକାଶେ ତେଣୁ ଜଣେ ଭକ୍ତର କେବେ ଭୟ ନଥାଏ ସେ ଭାବେ ଯେ ମୁଁ ଯୋଉଦିନ ସରିଯିବି ମୋ ଭଗବାନ ସବୁଆଡେ ତେଣୁ ମୋର ତ ଭଗବାନ ଦରକାର ତେଣୁ ଭକ୍ତର ଭୟ ନଥାଏ ଦୟାକରି ନିଜର ଭକ୍ତି କି ଭରସା ଭାବରେ ଗ୍ରହଣ କରନ୍ତୁ ଭରସା ରୂପ ଯଦି ଭରସା ଭଗବାନଙ୍କ ଉପରେ ଅଛି ଭକ୍ତି ଆମକୁ ଭରସା ଦିଆଏ ଯଦି ଭକ୍ତି ଭରସା ଦିଆଉ ନାହିଁ ତାହେଲେ ସେ ଭକ୍ତି ଖାଲି ଗୋଟେ ହୃଦୟର ଗୋଟେ ଖାଲି ଉଲ୍ଲାସ ହୃଦୟରେ ଖାଲି ଗୋଟେ ଉଦ୍ଦୀପନା ସିନା ଇଟ୍ ଇଜ୍ ଏକ୍ସାଇଟମେଣ୍ଟ ଇଏ କିନ୍ତୁ ଭକ୍ତି ନୁହେଁ ଭରସା କାରଣ ମୁଁ କହିଛି ଭକ୍ତିର ଦୁଇଟା ଗୋଡ ଗୋଟେ ଶ୍ରଦ୍ଧା ଆଉ ଗୋଟେ ବିଶ୍ୱାସ ବିଶ୍ୱାସ ଭରସା ଟିଏ ବିଶ୍ୱାସ ତେଣୁ ଅମୃତ ଭବତୀ ସିଏ କାହାକୁ ଭୟ କରେ ନାହିଁ ଅମୃତ ଭବତୀର ଅର୍ଥ ହଉଛି ନିର୍ଭୟ ଭବତୀ ଜୀବନରେ ଦୁଃଖ ଆସୁ ସୁଖ ଆସୁ ଆମ ଜଗନ୍ନାଥ ସଂସ୍କୃତିରେ ପିଲାବେଳୁ ଆମକୁ କଣ କୁହାଯାଉଛି ଡର କାହାକୁ ଭୟ କାହାକୁ ଠାକୁରୀ ଅଛନ୍ତି ଚଉବାହାକୁ ଯେତେବେଳେ ମନ ଭୟଭୀତ ହଉଛି ମନ ଆତଙ୍କିତ ହଉଛି ସାଙ୍ଗେ ସାଙ୍ଗେ ଆମେ ମନକୁ କହିବା ଆରେ ମନ ତୋର କଣ ଭଗବାନ ନାହାନ୍ତି ଡୋଣ୍ଟ ବି ଆଫ୍ରେଡ୍ ମା ବୀର ମନ୍ଦ ମନ ବିଚିନ୍ତ୍ୟ ବହୁନା ଏ ମନ ତୁ
ତୁ ଭିନ୍ନ ଭିନ୍ନ ଭାବରେ ଭାବିକିରି ଭୟ କରନି, ଠାକୁର ଅଛନ୍ତି, ଏଭ୍ରିଥିଙ୍ଗ ୱିଲ୍ ବି ଅଲ୍ ରାଇଟ୍, ୟୁ ୱିଲ୍ ଟେକ୍ କେୟାର ଅଫ୍ ୟୁ, ଡୋଣ୍ଟ ୱରି, ୟୁ ୱିଲ୍ ଟେକ୍ କେୟାର ଅଫ୍ ୟୁ। ଏଇଭଳି ଭାବରେ ମନକୁ ବୁଝେଇ ଯଦି ଆପଣଙ୍କ ମନ ନିର୍ଭୟ ହେଇଗଲା, ନିର୍ଭୟ ହବା ମନ ନିଶ୍ଚିନ୍ତ ହେଇଯାଏ, ନୋ ଷ୍ଟ୍ରେସ୍, ମନରେ ଭୟ ନାହିଁ, ତେଣୁ ଅମୃତ ଭଗବତି। ଆଜି ଦେଖିବା ତୃପ୍ତ ଭଗବତି। ଆପଣ ଏବଂ ମୁଁ ଆମେ ଅନୁଭବ କରିନେ ଆମକୁ ଯେତେ ମିଳିଲେ ଆମ ଭିତରେ ଗୋଟେ ଅତୃପ୍ତର ଭାବନା ସବୁବେଳେ ଅତୃପ୍ତ, ଆହୁରି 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 ଅଧିକାରୁ ଅଧିକା ଧନ। ଯାହା ପାଖରେ ଧନ ନାହିଁ ତା ପାଖରେ ଧନ ଜନିତ ଅତୃପ୍ତି, ଯାହା ପାଖରେ ଧନ ଅଛି ଆହୁରି ଧନ ପାଇବା ଜନିତ ଅତୃପ୍ତି। ସମସ୍ତେ କାଙ୍ଗାଳର ଜୀବନ ଯାପନ କରିବେ, ଲୋକପ୍ରିୟତାର ଭୋକ, ଭୋକା ଆମେ ଭୋକଡ ଆଦମୀ ଭଳି ଲୋକପ୍ରିୟ, ସବୁ ଲୋକ ମତେ ଜାଣନ୍ତୁ ଜାଣନ୍ତୁ, ଦେ ସୁଡ ନୋ ମି, ପପୁଲାରିଟି ପପୁଲାରିଟି ପପୁଲାରିଟି। ଆପଣ ଦେଖିଲେ ଆଜିକାଲି ଯୋଉ ଗୋଟେ ଚାଲିନି, ଏ ଯୋଉ ସେଲ୍ଫି ନେଇକିରି ପଠେଇବା, ଘରେ ଯାହା ହେଲା ସାଙ୍ଗେ ସାଙ୍ଗେ ଫେସବୁକରେ ପୋଷ୍ଟ କରିବା, ଆର ଏ ପଛର ମାନସିକତା କଣ? ସତ କଥା କଣ ଇଏ ମାନସିକତା? ବହୁତ ଲୋକଙ୍କୁ ମୁଁ ଦେଖୁଛି ସେମାନେ ନିଜେ ଫୁଲ ଗଛ ଫୁଲ ଆଣିଲେ, କଷ୍ଟ କରି ଗଛଟି ଲଗେଇଲେ, ସେ ଫୁଲଟା ଫୁଟିଲା, ସେ ଫୁଲ ପାଖରେ ନିଜେ ବସିକିରି କିଛି ସମୟ ଏନ୍ଜୟ କରିବା ଅପେକ୍ଷା ସାଙ୍ଗେ ସାଙ୍ଗେ ଫୁଲର ଗୋଟେ ଫଟୋ ଉଠେଇ ତାକୁ ଫେସବୁକରେ ଛାଡ଼ିଦେବେ, ଦେଖରେ ମୋ ପାଖରେ କେତେ ଫୁଲ। ଇଏ ହଉଛି ଲୋକପ୍ରିୟତାର କ୍ଷୁଧା, ଲୋକପ୍ରିୟତାର ଭୋକ। ଫଳରେ ସମସ୍ତେ ଆପଣଙ୍କୁ ଫୁଲ, ମୁଁ ଆପଣଙ୍କ ବାଡ଼ିର ଫୁଲକୁ ନେଇକିରି ମୋ ଡିପି କରିକିରି ରଖିଲି, ମୁଁ ଖୁସି ହେଲି, ମୁଁ ତାକୁ ମୋ ଅବଜେକ୍ଟ ଅଫ୍ ମେଡିଟେସନ୍ କଲି, କିନ୍ତୁ ଆପଣ କାଙ୍ଗାଳକୁ କାଙ୍ଗାଳ ରହିଲେ। ପୁଣି ଫୋନ୍ କରି ପଚାରିବା, ଯୋଉ ଫୁଲଟା ମୁଁ ପଠେଇଥିଲି କେମିତି ଲାଗିଲା? ସେ କହିବ ବଢିଆ ହେଇଛି, ମୁଁ ସେଠୁ ଖୁସି ହେବି। ଆରେ ଭାଇ, ତୁ ଫୁଲ ପାଖରେ ଡାଇରେକ୍ଟ ପହଞ୍ଚିକିରି ଖୁସି ହଉନୁ? ଅତୃପ୍ତ ଅତୃପ୍ତ ଅତୃପ୍ତ, ଯଶ କୀର୍ତ୍ତି ଖ୍ୟାତିର ବି ବାସନା ଭୋକ କାଙ୍ଗାଳ ବିକଳ ତ ହଉଛି, ନଙ୍କ ଦୁର୍ଭିକ୍ଷ ଆସିଲା ଭଳିଆ। କେହି ଯଦି କହିଦେଲା ଆପଣଙ୍କ ବେଶ ବଢିଆ, ଆପଣଙ୍କ ଦେଶ ବଢିଆ, ଆପଣଙ୍କ ନିଶ ବଢିଆ, ଆମେ ତ କହିଲୁ କୁରକୁରୁ କୁରକୁରୁ ହେଇଯାଉଛେ। ମାନେ ଆମ ଭିତରେ ଏତେ ଅତୃପ୍ତ, ଲାଇଫରେ କମ୍ପ୍ଲେନ, ସ୍ତ୍ରୀର ସ୍ୱାମୀ ପାଇଁ କମ୍ପ୍ଲେନ, ସ୍ତ୍ରୀ ପାଇଁ କମ୍ପ୍ଲେନ, ପିଲାମାନଙ୍କୁ ନେଇ କମ୍ପ୍ଲେନ, ପରିବାରକୁ ନେଇ କମ୍ପ୍ଲେନ, ଘର ପାଇଁ କମ୍ପ୍ଲେନ, ଶରୀରକୁ ନେଇ କମ୍ପ୍ଲେନ, ଡିସାଟିସ୍ଫାଏଡ୍ ୱିଥ୍ ଆୱାର ସେଲ୍ଫ। ଇଫ୍ ୱି ଆର୍ ଡିସାଟିସ୍ଫାଏଡ୍ ୱିଥ୍ ଆୱାର ସେଲ୍ଫ, କହୁଛି ତାହେଲେ ତୋର ଏ ଯୋଉ ରୋଗ ହେଇଛି, ଯୋଉ ଅତୃପ୍ତି ବେମାରୀ ତତେ ହେଇଛି, ତୁ ଯୋଉ ଖାଲି କମ୍ପ୍ଲେନ୍ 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 କରୁଛୁ, ଏଇଟା ହେଲାନି ସେଇଟା ହେଲାନି ସେଇଟା ହେଲାନି ସେଇଟା ହେଲାନି, ତୋର ଟିକେ ଭକ୍ତି ଦରକାର, ତୁ ଟିକେ ଭଗବାନଙ୍କୁ ଭକ୍ତି କର, ଟିକେ ଭଗବାନଙ୍କର ନାମ କୀର୍ତ୍ତନ କର, ଟିକେ ଭଜନ କୀର୍ତ୍ତନ କର, ଟିକେ ଗୁରୁ ଗୁରୁଜନ ସାଧୁ ସନ୍ଥଙ୍କ ଟିକେ ସେବା କର, ଟିକେ ଭକ୍ତି କର, ଟିକେ ପୂଜା କର, ପୂଜା ଟିକେ ଭକ୍ତି କର, ଯଦି ତୁ ଏଇ ଭକ୍ତିର ଏକ୍ସରସାଇଜ କରୁ କରୁ, ଯଦି ତୋ ହୃଦୟରେ ଭକ୍ତି ଉଦୟ ହେଇଗଲା, ଦେଖିବୁ ତୋ ଭିତରଟା ଆପଣା ଚାହିଁ ପୂର୍ଣ୍ଣତାର ବୋଧ ହବ। ଏଇ କଥା ପୁରାଣରେ କାହାଣୀ ଆକାରରେ କୁହାଗଲା, ଗଣେଶ ଭଗବାନ ଆଉ କୁବେରର କାହାଣୀ। ଗଣେଶ ଭଗବାନଙ୍କୁ କୁବେର ଥରେ ନିଜେ ଘରକୁ ଭିକ୍ଷା ପାଇଁ ନିମନ୍ତ୍ରଣ କରିଥିଲେ। ଗଣେଶ ସେଠି ତାଙ୍କ ଘରେ, ଗଣେଶଙ୍କର ପେଟ ବଡ, ଗଣେଶ ଖାଉ ପେଟୁ ସବୁ ଖାଇଲେ, ତା ଘରେ ଯେତେ ଯାହା ଥିଲା ସବୁ ଖାଇଲେ। ସେ ଗପରେ ଲେଖା ହେଇଛି ଯେ ସେ ତା ଖାଦ୍ୟ ଖାଇ ତାଙ୍କ ରେସନ ଫେସନ ଯାହା
କଞ୍ଚା ଜିନିଷ ଥିଲା ମାନେ ଅରନ୍ଧା ଜିନିଷ ଥିଲା ତାକୁ ସବୁ ଖାଇ କୁବେରର ଭଣ୍ଡାର ଶେଷ କରିଦେଲେ ଗଣେଶ ଭଗବାନ। ତଥାପି ଅତୃପ୍ତ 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 କୁବେର ଦୌଡ଼ିକିରି ଆସିକିରି ପାର୍ବତୀ ମା ପାଖରେ ପହଞ୍ଚିଲା, ଆପଣ ତ ଅନ୍ନପୂର୍ଣ୍ଣା, ଆପଣ ଟିକେ କଣ ଖାଇବାକୁ ଦିଅନ୍ତୁ। ପାର୍ବତୀ ଯାଇକିରି ଶିବଙ୍କ ପାଖରେ ପହଞ୍ଚିଲେ, ହେ ଭଗବାନ, ଇଏ ଗଣେଶର ଯୋଉ ଅତୃପ୍ତତାକୁ କେମିତି ତୃପ୍ତି କରିବା। ଶିବ ଭଗବାନ କହିଲେ, ଏଠି ତା ଗୋଟିଏ ନିର୍ମାଲ୍ୟ ଟିକେ ଦିଅ। ମାତା ପାର୍ବତୀ ତାଙ୍କୁ ଭଗବାନଙ୍କର ନିର୍ମାଲ୍ୟ ଟିକେ ଦେଲେ, ସାଙ୍ଗେ ସାଙ୍ଗେ ଗଣେଶଙ୍କର ଆକୁଟି ଆସିଲା। ଓ ସେଇଥିପାଇଁ ଜଗନ୍ନାଥ ମନ୍ଦିରରେ ମହାପ୍ରସାଦ ପ୍ରଥମେ ବିମଳାଙ୍କୁ ଅର୍ପଣ କରାଯାଏ। ବିମଳାଙ୍କୁ ଅର୍ପଣ କଲା ପରେ ସିଏ ମହାପ୍ରସାଦର ରୂପ ନିଏ। କଣ ଆର ରହସ୍ୟ, କଣ ଆପଚ୍ଛର ତତ୍ଵ? ଜଗନ୍ନାଥେ ବିମଳା ମହାପ୍ରସାଦ ଆମେ, ତାର ରହସ୍ୟ କ? ଯାହା ଜଗନ୍ନାଥ, ଜଗନ୍ନାଥ ହେଲେ ଭଗବାନ, ବିମଳା ହେଲେ ଶକ୍ତି ରୂପିଣୀ, ମାୟା ରୂପିଣୀ। ବିମଳା ହୁଅନ୍ତୁ, କମଳା ହୁଅନ୍ତୁ, ସରସ୍ୱତୀ ହୁଅନ୍ତୁ, ଇଏ ହଉଛନ୍ତି ମାୟା ମାନେ ଭକ୍ତି। ଭଗବାନଙ୍କର ଭକ୍ତି ହଉଛି ଭଗବାନଙ୍କର ଏକ ଶକ୍ତି, ଭଗବାନଙ୍କ ପ୍ରତି ହିଁ ଭକ୍ତି ଉତ୍ପନ୍ନ ହବ। ଏବଂ ଯେତେବେଳେ ସେ ଭକ୍ତି ବିମଳାଙ୍କ ହାତରୁ ସେ ନିର୍ମାଲ୍ୟ ଆମ ହୃଦୟରେ ପ୍ରବେଶ କରେ, ଯେତେବେଳେ ସେ ଭକ୍ତି ଆମ ହୃଦୟରେ ପ୍ରବେଶ କରିବ, ଆମ ଜୀବନର ସବୁ ଅତୃପ୍ତ ମାନସିକ ଅଶାନ୍ତି ଅତୃପ୍ତି ତୃପ୍ତ ହେବ। ମୋର କିଛି ଦରକାର ରାମ ବିନୁ ଔର କଛୁ ନାହିଁ ଭାବେ ତୃପ୍ତ। ଆଇ ଆମ୍ ସୋ ହାପି। ଭକ୍ତି ଭକ୍ତି ହୃଦୟକୁ ତୃପ୍ତ କରେ। ସେଥିପାଇଁ ଟିକେ କୁହାଗଲା, ୟତ୍ ଲବ୍ଧ୍ୱା ପୁମାନ୍ ସିଦ୍ଧ ଭବତି ଅମୃତ ଭବତି ତୃପ୍ତ ଭବତି। ତାପରେ କୁହାହଉଛି ସେଇ କ୍ରମ ଚାଲିଛି, ୟତ୍ ପ୍ରାପ୍ୟ ନ କିଞ୍ଚିତ୍ ବାଞ୍ଛତି ନ ଶୋଚତି ନ ଦ୍ୱେଷ୍ଟି ନ ରମତେ ନ ଉତ୍ସାହୀ ଭବତି। ଇଏ ହଉଛି ସୂତ୍ର ନମ୍ବର 5। ଯଦି ଭକ୍ତି ଆମ ଭିତରେ ଆସେ, ତାର ପରିଣାମ କଣ, ତାର ଫଳ କଣ ହବ, ତାର ଇଫେକ୍ଟ କଣ ହବ ନା? ପୂର୍ବ ଶ୍ଳୋକକୁ ଆହୁରି ପ୍ରାଞ୍ଜଳ କରାଯାଉଛି, ୟତ୍ ପ୍ରାପ୍ୟ ନ କିଞ୍ଚିତ୍ ବାଞ୍ଛତି। ସିଏ କିଛି ବାଞ୍ଛା କରେ ନାହିଁ, ବାଞ୍ଛା ମାନେ ପାଇବାର ଇଚ୍ଛା, ସିଏ କିଛି ବାଞ୍ଛା କରେ ନାହିଁ। ଯାହା ପାଇ ନାହିଁ ତାକୁ ପାଇବାର ବ୍ୟାକୁଳତା ରହେ ନାହିଁ, କି ଯାହା ପାଇଛି ତାକୁ ହରେଇବାର ଭୟ ରହେ ନାହିଁ। ନ କିଞ୍ଚିତ୍ ବାଞ୍ଛତି। ଯେତେବେଳେ ଆମେ ଭିତରଟା ଆମର ଖୁସି ହେଇଯାଏ, ଭବିଷ୍ୟତ ପାଇଁ ଆମର ବହୁତ କଳ୍ପନା, ବହୁତ ଲୋକଙ୍କର ଫ୍ୟୁଚର କଳ୍ପନା, ବାଞ୍ଛତି ସବୁବେଳେ ଭବିଷ୍ୟତ ପାଇଁ ଆମେ ବାଞ୍ଛା କରେ, ଏଇଟା ହବ, ସେଇଟା ହବ, ସେଇଟା ହବ, ସେଇଟା ହବ। ଭକ୍ତ ଭିତରେ ଗୋଟିଏ ଥଟ୍ସ, ଗୋଟିଏ ଆନ୍ସର, ଯାହା ହବ ମୋ ଭଗବାନଙ୍କ ଇଚ୍ଛାରେ ହବ ଏବଂ ମୋ ଭଲ ପାଇଁ ହବ, ବାସ୍। ତେଣୁ ମନ ଶାନ୍ତ। ଆମେ ଯୋଉ ଭବିଷ୍ୟତ ବିଷୟରେ କଣ ହବ କେଜାଣି, କେମିତି ହବ, ଏଇଟା ହୁଅନ୍ତା କି ସେଇଟା ହୁଅନ୍ତା କି ସେଇଟା ହୁଅନ୍ତା କି, ସାଙ୍ଗେ ସାଙ୍ଗେ ଭକ୍ତିର ସୂତ୍ର କହୁଛି ଯେ ଯାହା ହବ, ହେ ମନ ଡୋଣ୍ଟ ଓରି, ଯାହା ହବ ଠାକୁରଙ୍କ ଇଚ୍ଛାରେ ହବ ଏବଂ ଭଲ ହିଁ ହବ। ଯାହା ହବ ଜଗନ୍ନାଥଙ୍କ ଇଚ୍ଛାରେ ହବ, ଭଲ ହିଁ ହବ। ଯାହା ହବ କୃଷ୍ଣଙ୍କର ଇଚ୍ଛାରେ ହବ, ଭଲ ହିଁ ହବ। ଆପଣ ଭଗବାନ ଶବ୍ଦ ଉଚ୍ଚାରଣ କରିପାରନ୍ତି, ଈଶ୍ୱର ଶବ୍ଦ ଉଚ୍ଚାରଣ କରିପାରନ୍ତି, ବା ନିଜର ଇଷ୍ଟ ଦେବତାଙ୍କର ନାମ ଉଚ୍ଚାରଣ କରିପାରନ୍ତି, ଯାହା ହବ ବାବାଙ୍କ ଇଚ୍ଛାରେ ହବ, ସବୁ ଭଲ ହବ। ଏ ଯୋଡ଼େ ଠାକୁରଙ୍କ ଇଚ୍ଛାରେ ହବ ଏବଂ ମୋ ମଙ୍ଗଳ ପାଇଁ ହବ, ମୋ ଭଲ ପାଇଁ ହବ। ନ ବାଞ୍ଛନ୍ତି। ତାପରେ କୁହାଯାଉଛି
ନ କିଞ୍ଚିତ ନ ସୋଚତି, ସୋଚତି ହଉଛି ଅତୀତ ପାଇଁ, ଯାହା ଘଟିଗଲା ମୋ ଜୀବନରେ ଯାହା ଘଟିଗଲା ତାକୁ ନେଇ ସିଏ ଆଉ ସୋଚନା କରେ ନାହିଁ। ସୋଚନା ମାନେ ଅନୁଶୋଚନା, ସୋଚନା ମାନେ ଦୁଃଖୀ ହେଇଯିବା, କାହିଁକି ହେଲା କାହିଁକି ହେଲା, ୱାଇ ହାପନ୍, ୱାଇ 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 ୱାଇ, ଫ୍ୟୁଚର ହ୍ୱାଟ ୱିଲ୍ ହ୍ୱାଟ ୱିଲ୍, ଯାହା ଘଟି ଯାଇଛି ୱାଇ ୱାଇ, ଜାତ ଦେଖା, ଜାତକ ଦେଖା, ହାତ ଦେଖା, ୱାଇ ନା ନା, ତୋ ବାସ୍ତୁଖ ଦୋଷ ବୋଲି ଏଇଆ ହେଲା। ଯାହା ହେଲା ସବୁ ମୋ ଠାକୁରଙ୍କ ଇଚ୍ଛାରେ ହେଲା ଏବଂ ମୋ ଭଲ ପାଇଁ ହେଇ, ବ୍ଲେସିଂ ଇନ୍ ଦିସ୍ ଗାଈ। ଗୀତା ସାରରେ ଆପଣ ପଢ଼ି ନା, ଯାହା ହେଲା ଭଲ ହେଲା, ଯାହା ହବ ଭଲ ହବ, ଯାହା ହଉଛି ଭଲ ହଉଛି, କାହିଁକି ଆମ ଠାକୁରଙ୍କ ଇଚ୍ଛା ବ୍ୟତିରେକେ ଗୋଟେ ପତ୍ର ଯଦି ହଲୁନି, ତେଣୁ ମୋ ଜୀବନରେ ଏତେ ବଡ ଘଟଣା ଘଟିଗଲା, ମୋ ଠାକୁର କଣ ତା ବର୍ଷ କିଛି ଜାଣିନାହାନ୍ତି, ଘରେ ସର୍ବଜ୍ଞ, ଯଦି ମୋ ଠାକୁର ଜାଣିକିରି ଏ ଘଟଣା ଘଟିଛି, ତେଣୁ ଭଗବାନ ଜାଣିଛନ୍ତି ମାନେ ଆ ପଛରେ କିଛି ଗୋଟେ ଉଦ୍ଦେଶ୍ୟ ଥିବ, ଭଗବାନ ତ କାହାର ଅମଙ୍ଗଳ ଚାହାନ୍ତି ନାହିଁ, ଯାହା ହେଇଛି ଠିକ ହେଇଛି। ନ ସୋଚତି, ସେ ସୋଚନା ଯାହା ହେଇଗଲା, ଅତୀତ ଜୀବନର ସୋଚନା ଆପଣଙ୍କୁ ଭାରାକ୍ରାନ୍ତ, ଯାହା ଆପଣଙ୍କ ଜୀବନରେ ସବୁ ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ, ଭାବନ୍ତୁ ଯେ ସବୁ ଠାକୁରଙ୍କ ଇଚ୍ଛାରେ ହେଇଛି। ଅହଲ୍ୟା ସ୍ତୁତିରେ ଅହଲ୍ୟା ଯେତେବେଳେ ଭଗବାନ ରାମଙ୍କ ପାଦକୁ ସ୍ପର୍ଶ କରୁଛନ୍ତି, ଭଗବାନ ସରି ସନ୍ଥ ତୁଳସୀଦାସ ରାମଚରିତ ମାନସରେ ଲେଖୁଛନ୍ତି, ଅହଲ୍ୟାଜୀ କହୁଛନ୍ତି ଯେ ଋଷି ସାପ ଯଦି ନା ଅତି ଭଲ କି ନା, ମତେ ପୂର୍ବରୁ ଋଷି ଯୋଉ ଅଭିଶାପ ଦେଇଥିଲେ, ମୁଁ ଯୋଉ ପଥର ହେଇକିରି ପଡିଥିଲି, ବହୁତ ଭଲ ହେଲା, ଅତି ଭଲ କଲେ, କାହିଁକି ନା ଆଜି ମୁଁ ମୋ ଭଗବାନଙ୍କର ଚରଣ ଦର୍ଶନ କରୁଛି। ଆମ ଗୁରୁଜୀଙ୍କର ଗୋଟେ ବହି ଅଛି ଜୀବନ ସୂତ୍ରାଣି, ସେଥିରେ ଜୀବନର ସୂତ୍ର ସେ ଲେଖିଛନ୍ତି। ମୋର ଗୁରୁଜୀଙ୍କର ନାଁ ହଉଛି ସ୍ୱାମୀ ତେଜମୟାନନ୍ଦଜୀ, ଓ ଗୁରୁଦେବଙ୍କର ନାଁ ହଉଛି ସ୍ୱାମୀ ଚିନ୍ମୟାନନ୍ଦଜୀ। ବୋଲି ସଦ୍ଗୁରୁନାଥ ମହାରାଜ କି ଜୟ। ସେ କହୁଛନ୍ତି ସେ ଜୀବନ ସୂତ୍ରରେ ଟିପ୍ସ ଫର୍ ହାପି ଲିଭିଂ, ସେ ବହିରେ କହୁଛନ୍ତି ଯେ ଆମେ କହୁଛେ ଯେ କଷ୍ଟ ନ କଲେ କୃଷ୍ଣ ମିଳେ ନାହିଁ, ଦ୍ୟାର ଇଜ୍ ନୋ ଗେନ୍ ୱିଦାଉଟ୍ ଏ ପେନ୍। ଜୀବନରେ କଷ୍ଟ ନ କଲେ କିଛି କୃଷ୍ଣ ମିଳନ୍ତି ନାହିଁ। ଗୁରୁଜୀ ଏଇ ଲୋକ ଉକ୍ତିକି ନେଇକିରି ଗୋଟେ ସୂତ୍ର ରଚନା କଲେ। ସେ କଣ କହିଲେ, ଯଦି ମତେ କଷ୍ଟ ହେଇଛି ତାହେଲେ ନିଶ୍ଚିତ ଭାବରେ ମତେ ଗୋଟେ କୃଷ୍ଣ ମିଳିବ, ଦ୍ୟାର ଇଜ୍ ନୋ ଗେନ୍ ୱିଦାଉଟ୍ ପେନ୍, ଅଲସୋ ଦ୍ୟାର ଇଜ୍ ନୋ ପେନ୍ ୱିଦାଉଟ୍ ଗେନ୍। ଇଏ ହଉଛି ସୂତ୍ର, ଦ୍ୟାର ଇଜ୍ ନୋ ପେନ୍ ୱିଦାଉଟ୍ ଗେନ୍, ଦ୍ୟାର ଇଜ୍ ନୋ ପେନ୍ ୱିଦାଉଟ୍ ଗେନ୍। ଯଦି କଷ୍ଟ ନ କଲେ କୃଷ୍ଣ ମିଳିବ ନାହିଁ, ଯଦି ମତେ କଷ୍ଟ ହେଇଛି ତାହେଲେ ନିଶ୍ଚିତ ଭାବରେ ଗୋଟେ କୃଷ୍ଣ ମିଳିବ। ଇଏ ହଉଛି ଭରସା, ଇଏ ହଉଛି ବିଶ୍ୱାସ, ବ୍ଲେସିଂସ୍ ଇନ୍ ଡିସଗାଇଜ୍। ଈଶ୍ୱର କାହାର ଅମଙ୍ଗଳ କରନ୍ତି ନାହିଁ, ଈଶ୍ୱର ମଙ୍ଗଳମୟ। ସେଥିପାଇଁ ଭଗବାନଙ୍କୁ ଆମେ ଶିବଂ ଶିବ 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 ଏଇ ନାମରେ ସମ୍ବୋଧନ କରୁ। ଶିବ ମାନେ ମଙ୍ଗଳମୟ, ଶିବ ମାନେ କଲ୍ୟାଣମୟ, ଶିବ କଲ୍ୟାଣେ, ଶିବ ଶବ୍ଦର ଅର୍ଥ ହଉଛି କଲ୍ୟାଣ, ଯେମିତି ରାମ ଶବ୍ଦର ଅର୍ଥ ହଉଛି ଆନନ୍ଦ, କୃଷ୍ଣ ଶବ୍ଦର ଅର୍ଥ ହଉଛି ଆକର୍ଷଣ ଏବଂ ପ୍ରେରଣ। ନ ସୋଚତି, ଇଏ ଦୁଇଟା ଜିନିଷ ଆମ ମାଇଣ୍ଡ କି ସବୁବେଳେ ଖାଉଛି, ଗୋଟେ ହଉଛି ଭବିଷ୍ୟତ ଆଉ ଗୋଟେ ହଉଛି ଅତୀତ। ଆମେ କେବେ ବର୍ତ୍ତମାନରେ ରହୁନି, ଆଇଦର ଭବିଷ୍ୟତକୁ ପଳଉଛେ ନହେଲେ ଅତୀତକୁ ପଳଉଛେ। ଆମେ ଯୋଉ କହୁଛେ ଟେନସନ ଷ୍ଟ୍ରେସ ଦୁଶ୍ଚିନ୍ତା ଚିନ୍ତା, ଆମ ଓଡ଼ିଆରେ କୁହାଯାଏ ଯେ ଲୁଣ ଖାଏ ହାଣ୍ଡି ଚିନ୍ତା ଖାଏ ଗଣ୍ଡି, ସଂସ୍କୃତରେ କୁହାହଉଛି ଚିତା ଚିନ୍ତା ଦ୍ୱୟର ମଧ୍ୟ ଚିନ୍ତା ଏବ ଗରିଅଛି।
चिता आउ चिंता चिता माने जुईरे जो आम डेड बॉडी जले ताकू चिता एवं चिंता चिता अग्नि चिंता ये उभय मझीरे ये उभय मध्यरे चिंता होची बड़ भयंकर काहिंकि चिता दहति निर्जीवम चिंता दहति सजीवम चिता अग्नि तो निर्जीव शरीर टाकू जालु थाए किंतु चिंतार अग्नि ये बंचीवा शरीर टाकु जालु थाए सजीवम केमिति चिंता जीव चिंता मनरु दूर करिवा पाई केवल उपाय चिंता मणि की चिंता कले चिंता दूर हुए भगवान जहा कले भल कले न सोचके भगवान जहा करिवे भल करिवे न बांचति केवल भक्ति ही एक कथा कही परियो तुम जदि हृदय रे भक्ति आसे ऑटोमेटिकली ये भाव आसे न बांचति न सोचति न द्वेष्टि देखो जीवन रे किंतु अनेक समस्या सो मेनी साइकोलॉजिकल प्रॉब्लम आम मन रे बीमारी दूर होइतिओ भक्ति रे द्वेष्टि माने द्वेष करिवा घृणा करिवा इंटॉलरेंट हवा जन को सही न परिवा जन को प्रति ईर्षा परायण हवा ये सब होची द्वेष द्वेष स्वामी जी आई कैन नॉट स्टे हियर गोटे बिवाहित आसला मो जार ये सब पर माने समृद्धि देखी मो टॉलरेट करी परनी मो अलगा रही ऑफिस रे से लोक को देखी मो टॉलरेट करी इनटॉलरेंस आजकल सब वर्ड देख रही इनटॉलरेंस गोटे धर्म आउ गोटे धर्म को इनटॉलरेंस गोटे फैक्ट्री आउ गोटे फैक्ट्री प्रति इनटॉलरेंस गोटे मनीष भी आउ गोटे मनीष प्रति इनटॉलरेंस ये हो सब द्वेष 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 हूँ गोटे जहर से आम निज को आग विषाक्त करते अन्य को विषाक्त करवा पूर्व आम निज को विषाक्त हुए तो आपण जीवन कई आपण क्षति कर आघात करम भितर जब द्वेष रही जो पर्यंत द्वेष रही पर्यंत आम भितर टा शीतल हम ना तेणु जीवन द्वेष विष ये विष को केमिति पान करवा तार केवल उपाय होची भक्ति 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 यदि भगवान को प्रति हृदय रे भक्ति उत्पन्न हो आपण को जीवन रे आपण समस्त को क्षमा कर दे माफ समस्त को माफ कर दे फॉरगिव एंड फॉरगिव भक्ति रो ए दुटा आवाज गिव एंड फॉरगिव Give and forgive. गोटे बढ़िया कथा आम गुरुजी आमको कहते वन हु गिव्स एंड फॉरगिव्स इज गॉड वन हु गेट्स एंड फॉरगेट्स इज जीव जो लोकर स्वभाव होची गेट एंड फॉरगेट समस्तों को ठारु नबा को चाहे आ कृतज्ञ फॉरगेट करे का प्रति कृतज्ञता ज्ञापन करे नाही से हो जे सबटर निकृष्ट जो लोग दिए दान दान अन्य को सम्मान दिए अन्य को भलो पाइबा दिए गिव्स एंड फॉरगिव्स फॉरगिव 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 यदि आपण मत पचारिबे स्वामी जी तेणे संसारी आउ सन्यासी भीतर फरक कौन देखो मुझे कहे गृहस्थ आउ सन्यासी ना मुझे आश्रम मुवाही ना आपण रोचे घरे आपण बहुत किंतु मुझे सन्यास जीवन जापन करी आपण भी सन्यास जीवन जापन करी करें
ଜଣେ ଗୃହସ୍ଥ ଆଉ ଜଣେ ସନ୍ନ୍ୟାସୀ ଇଏ ପରସ୍ପର ବିରୋଧ ଶବ୍ଦ ନୁହେଁ। ବିରୋଧ ହଉଛି ଜଣେ ସନ୍ନ୍ୟାସୀ ଆଉ ଜଣେ ସଂସାରୀ। ଯିଏ ସଂସାରୀ ସିଏ ସୁଖ ଦୁଃଖ ଭିତରେ ଘାଣ୍ଟି ହଉଥାଏ, ଯିଏ ସନ୍ନ୍ୟାସୀ ସେ ସୁଖ ଦୁଃଖରୁ ଉପରକୁ ଉଠିଯାଏ। ତେଣୁ କାହାକୁ ସନ୍ନ୍ୟାସୀ କାହାକୁ ସଂସାରୀ କହିବା ନା, ସନ୍ନ୍ୟାସୀର ସ୍ଲୋଗାନ ହଉଛି ଗିଭ୍ ଆଣ୍ଡ ଫର୍ ଗିଭ୍, ସଂସାରୀର ସ୍ଲୋଗାନ ହଉଛି ଗେଟ୍ ଆଣ୍ଡ ଫର୍ ଗେଟ୍। ଦ୍ୱେଷ ନାହିଁ, ଦ୍ୱେଷ ନାହିଁ। ଯଦି କେହି ଆମର କିଛି ଭୁଲ କରିଦେଇଛି, ମାଫ କର, ମାଫ କର, ମାଫ କର, ମାଫ କର। ଭକ୍ତି ଆପଣଙ୍କୁ ସେତିକି ତାକତ ଦବ ଅନ୍ୟକୁ ଫର୍ଗିଭ୍ କରିବା ପାଇଁ। ଭକ୍ତି ହିଁ ଆପଣଙ୍କ ହୃଦୟକୁ, ମୋ ହୃଦୟକୁ ସେତିକି ବିଶାଳ କରିବ ଅନ୍ୟକୁ କ୍ଷମା କରିବାକୁ। ନ ଦ୍ୱେଷ୍ଟି, ତା ମନରେ କା ପ୍ରତି ଦ୍ୱେଷ ରହେ ନା। ତୁଜମେ ରାମ, ମୁଜମେ ରାମ, ସବମେ ରାମ ସମାଏ, ସବକ କରଲୋ ପ୍ୟାର ଜଗତ ମେ, କୋଇ ନହିଁ ପରାୟ। ନ ଦ୍ୱେଷ୍ଟି, ତାପରେ କୁହାଯାଉଛି ନ ରମତେ ନ ଉତ୍ସାହୀ ଭବତି। ଏ ଦୁଇଟା ହଉଛି ସାଂସାରିକ କର୍ମ ପ୍ରତି, ସଂସାର ପ୍ରତି। ତାର ଅର୍ଥ ନୁହେଁ ଯେ ନ ରମତେ ମାନେ ସିଏ କେବେ ଖୁସି ହୁଏ ନାହିଁ, ଯେ ଭକ୍ତ ତେଣୁ ମୁହଁ ଶୁଖେଇକିରି ବସିଥାଏ। ନ ନ ନ ଭୋଗରେ ସିଏ ରମଣ କରେ ନାହିଁ, ସେ ଭଗବାନଙ୍କ ନାମରେ ରମଣ କରୁଥାଏ। ରମେ ରାମେ ମନୋରମେ, ଆପଣ ମାନେ ପଢୁଛନ୍ତି ନା, ସହସ୍ର ନାମ ତତୁଲ୍ୟମ। ରମେ ରାମ ଶବ୍ଦକୁ କାହିଁକି ଏତେ ପ୍ରାଧାନ୍ୟ ଦିଆଯାଇଛି? ସସ୍ମିନ୍ ରମନ୍ତି କୃଷ୍ଣ କୃଷ୍ଣ, ନିଜ ଭଗବାନଙ୍କ ନାମରେ ଆପଣ ରମଣ କରିପାରୁଛନ୍ତି। ତେଣୁ ଯେତେବେଳେ ମୋ ହୃଦୟରେ ଭକ୍ତି ଆସେ, ମୁଁ ତ ଖୁସି ହେଇଯାଏ। ତେଣୁ ଆଉ ସାଂସାରିକ ଇଏ ଧନ, ଇଏ ଜନ, ଇଏ ମାନ, ଏ ସାଂସାରିକ ବସ୍ତୁରେ ସିଏ ଆଉ ବେଶୀ ଗୋଟେ ରମଣ କରେ ନାହିଁ, ସିଏ ଆଉ ଖୁସି ହୁଏ ନାହିଁ। ତାକୁ ସଂସାର ଜିନିଷ ଆଉ ଖୁସି ଭଲ ଖୁସି ଲାଗେ ନାହିଁ। ଯେମିତି ରସଗୋଲା ଖାଇଦେଲେ ଚାଟା ଆପଣଙ୍କୁ ଫିକା ଲାଗେ, ଫିକା ଲାଗେ। ଅତ୍ୟଧିକ ମିଠା ଖାଇଦେବା ଦ୍ୱାରା ତାଠୁ ଅନ୍ୟ ମିଠା ଜିନିଷ ସେ ମିଠା ଲାଗେଇ ନାହିଁ। ଠିକ ସେମିତି ଭଗବାନଙ୍କର ଯୋଉ ସୁଖ, ଭଗବାନଙ୍କୁ ଭଲ ପାଇବା ଜନିତ ସୁଖ ମନକୁ ଆସିବା ହେତୁ ଆଉ ସାଂସାରିକ ସୁଖ ତାକୁ ଆଉ ସୁଖ ଦିଏ ନାହିଁ। ଅର୍ଥାତ୍ ସ୍ୱାମୀ ଠାରୁ ଭଲ ପାଇବା ମିଳିଲେ କେତେ, ନ ମିଳିଲେ କେତେ। ଯଦି ଆପଣ ଟ୍ରୁଲି ଭକ୍ତି ବୁଝୁ ନା, ସ୍ୱାମୀଜୀ ମୁଁ ମୋ ସ୍ୱାମୀ କି ଭଲ ପାଇଲେ ସିଏ ମୋତେ ଭଲ ପାଇଲା ନାହିଁ, ମୁଁ ମୋ ସ୍ତ୍ରୀ କି ଭଲ ପାଇଲି ସିଏ ମୋତେ ଭଲ ପାଇଲା ନାହିଁ, ଆମେ ନେଣ ଦେଣ କରେ, ନେଣ ଦେଣ କରୁଛି। ଆଇ ଡୋଣ୍ଟ ନିଡ୍ ବଟ୍ ଆଇ ଗିଭ୍, ମୁଁ ମୋ ଭଗବାନଙ୍କ ଠାରୁ ଭଲ ପାଇବା ଆଣୁଛି, ମୁଁ ସମସ୍ତଙ୍କୁ ଦଉଛି, ସମସ୍ତଙ୍କୁ ଦଉଛି। ସଂସାରର ଧନ ଜନ ମାନରେ ନ ରମତେ, ନ ଉତ୍ସାହୀ ଭବତି, ଇନ୍ସପାୟାର୍ଡ ଉତ୍ସାହ। ତେଣୁ ଧନ ରୋଜଗାରର ଯୋଉ କର୍ମ, ଯଶ କୀର୍ତ୍ତି ଅର୍ଜନର ଯୋଉ କର୍ମ, ଲୋକପ୍ରିୟତା ହାସଲ କରିବାର ଯୋଉ କର୍ମ, ସେଥିରେ ତାର ଉତ୍ସାହ ଦିନକୁ ଦିନ କମିଯାଏ, ସେ ମୋଟିଭେସନ ପାଏ ନାହିଁ। ଯଦି ତାକୁ ଭଗବାନଙ୍କର ଚିନ୍ତନ ମିଳିଗଲା, ବାସ୍ ନ ଉତ୍ସାହୀ ଭବତି। ଭଗବାନ ରାମଙ୍କ ସାଙ୍ଗରେ ବୈକୁଣ୍ଠ ଯିବାକୁ ସବୁ ଲୋକ, ଅଯୋଧ୍ୟା ଲୋକ ସମସ୍ତେ କହିଲେ, ସାଙ୍ଗରେ ଭଗବାନ ରାମ ଜୀ, ଆମେ ଆପଣଙ୍କ ସାଙ୍ଗରେ ଯିବୁ, ଆପଣଙ୍କ ସାଙ୍ଗରେ ଯିବୁ। ହନୁମାନଜୀଙ୍କୁ ପଚରାଗଲା, ହନୁମାନ ତମର କଣ? ଠାକୁରେ ମୋର ବୈକୁଣ୍ଠ କଣ ହବ, ମୋର ମର୍ତ୍ତ୍ୟ କଣ, ମତେ ଯୋଉଠି ରଖ। ୟତ୍ର ୟତ୍ର ରଘୁନାଥ କୀର୍ତ୍ତନମ, ଯୋଉଠି ଯୋଉଠି ଭଗବାନ ଆପଣଙ୍କର ନାମ କୀର୍ତ୍ତନ ହଉଥିବ, ତତ୍ର ତତ୍ର କୃତ ମସ୍ତକାଞ୍ଜଳି, ସେଇଠି ମୁଁ ମୋ ହାତକୁ ମୁଣ୍ଡରେ ରଖି ମସ୍ତକାଞ୍ଜଳି। ବାଷ୍ପବାରି ପରିପୂର୍ଣ୍ଣ ଲୋଚନ, ମୋ
ହୃଦୟରେ ଲୋତକ ପୂର୍ଣ୍ଣ, ଆଖି ଛଳ ଛଳ ହେଇଯାଉଥିବ, ମୋ କଣ୍ଠ ବାଷ୍ପରୁଦ୍ଧ ହଉଥିବ, ମୁଁ ଆପଣଙ୍କ ନାମ ଗାନ କରୁଥିବି, ରାମ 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 ରାମ। ଯୋଉ ପର୍ଯ୍ୟନ୍ତ ଏ ପୃଥିବୀରେ ରାମ ନାମ ଥିବ ମୁଁ ଏଇଠି ରହିବି, ଯୋଉଠି ରାମ ନାମ ମୁଁ ସେଇଠି ରହିବି। ନା ଉତ୍ସାହୀ ଭଗବତୀ, ଯଦି ମୁଁ ଗୋଟେ କାମ କଲେ ମତେ ଟିକେ ଭକ୍ତି ମିଳୁନାହିଁ, ମୋର ସେ ଯେତେ ବଡ ସମ୍ମାନ ମିଳୁ, ମତେ ଗଭର୍ଣ୍ଣର ପ୍ରାଇଜ ଦେବେ, ଆଇ ଡୋଣ୍ଟ ନିଡ୍। ନା ଉତ୍ସାହୀ ଭଗବତୀ, କାରଣ ଯଦି ଆମର ସାଂସାରିକ ବସ୍ତୁ ପ୍ରାପ୍ତି ଜନିତ କର୍ମ ପ୍ରତି ଉତ୍ସାହ ଆସୁଛି ମାନେ ଆମ ମନ ଭଗବାନଙ୍କ ସୁଖରୁ ଅଲଗା ହେଇଗଲାଣି। ପ୍ଲିଜ୍ ଅଣ୍ଡରଷ୍ଟାଣ୍ଡ, ସଂସାର ଆଉ ଭଗବାନ ଏକାଠି ରହିପାରିବେ ନାହିଁ। ସେଥିପାଇଁ କୁହାଗଲା ନ ଉତ୍ସାହୀ ଭଗବତୀ, ବୁଝିଗଲା ଏ ସୂତ୍ର। ତାମାନେ ପୂର୍ବ ସୂତ୍ରର ଆହୁରି ପ୍ରାଞ୍ଜଳ, ୟତ୍ ପ୍ରାପ୍ୟ ନ କିଞ୍ଚିତ ବାଞ୍ଛତି ନ ଶୋଚତି ନ ଦ୍ୱେଷ୍ଟି ନ ରମତେ ନ ଉତ୍ସାହୀ ଭଗବତୀ। ଭଗବତ କାର୍ଯ୍ୟରେ ଉତ୍ସାହ, ଭକ୍ତିରେ ଉତ୍ସାହ, ଭଗବାନଙ୍କ ନାମ କୀର୍ତ୍ତନରେ ଉତ୍ସାହ, କିନ୍ତୁ ଏ ସାଂସାରିକ ବସ୍ତୁ ପ୍ରାପ୍ତି ପାଇଁ ଯୋଉ ଏଣ୍ଡାଭିଅର, ଯୋଉ କର୍ମ, ଯୋଉ ପ୍ରଚେଷ୍ଟା, ସେଥିରେ ନ ଉତ୍ସାହ। ସେ ସମୟକୁ ସାମର୍ଥ୍ୟକୁ ଅଯଥାରେ ବରବାଦ କରେ ନାହିଁ। ତାପରେ ଛଅ ନମ୍ବର ସୂତ୍ରରେ କୁହାଉଛି, ୟତ୍ ଜ୍ଞାନ୍ତ୍ୱା ମତ୍ତୋ ଭବତି ସ୍ତବ୍ଧୋ ଭବତି ଆତ୍ମା ରାମ ଭବତି। ଏଠି ଜ୍ଞାନ୍ତ୍ୱା ଶବ୍ଦର ଅର୍ଥ ହଉଛି ଅନୁଭୂତ୍ୱା, ଅନୁଭବମ କୃତ୍ୱା, ତା ହୃଦୟରେ ଯୋଉ ଭଗବାନଙ୍କର ଯୋଉ ଭକ୍ତି ଆସେ, ସେ ଭକ୍ତିକି ଯେତେବେଳେ ସେ ବୁଝିପାରେ, ସେ ଭକ୍ତିକି ହୃଦୟଙ୍ଗମ କରେ, ଆରେ ମୁଁ ମୋ ଭଗବାନଙ୍କ ଭକ୍ତିରେ ତ ମୁଁ ଧନୀ। ବୁଝିବା ଗୋଟେ ଜିନିଷ, ପାଇବା ଏବଂ ଦେଖନ୍ତୁ ପୂର୍ବରୁ କୁହାଗଲା ଯେ ପ୍ରାପ୍ୟ ଲବ୍ଧ୍ୱା, ବର୍ତ୍ତମାନ କୁହାହଉଛି ଜ୍ଞାନ୍ତ୍ୱା। ଗୋଟେ ଜିନିଷ ପାଇବା ଏବଂ ତାକୁ ବୁଝିପାରିବା ଭିତରେ ବହୁତ ଫରକ ଅଛି। ଆମ ଗୁରୁଦେବ, ଆମ ଗୁରୁଜୀ ଆମକୁ ଗୋଟେ ଗପ କୁହନ୍ତି, ଗୋଟେ ଜଙ୍ଗଲରେ ଜଣେ ମେଣ୍ଢା ଜଗୁଆର ଥିଲେ। ସେ ଜଙ୍ଗଲରୁ ହଠାତ୍ ବୁଲୁ ବୁଲୁ ଗୋଟେ ଅତି ଉଜ୍ଜଳ ପଦାର୍ଥ ପାଇ, ଉଜ୍ଜଳ ପଦାର୍ଥ, ସେ ଗୋଟେ ବହୁମୂଲ୍ୟ ହୀରା ଥିଲା ଜଙ୍ଗଲରେ। ସେ ଜାଣିନାହାନ୍ତି ଏଇଟା ହୀରା ବୋଲି, ସେ କିନ୍ତୁ ତାକୁ ଚିକ୍ ଚିକ୍ କରୁଛି, ଉଜ୍ଜଳ ଦିଶୁଛି, ବହୁତ ବଢିଆ ଦିଶୁଛି। ସେ ଉଜ୍ଜଳ ପଦାର୍ଥ ବା ସେ ହୀରାଟାକୁ ଆଣି, ସେ ତାଙ୍କର ଅତ୍ୟନ୍ତ ପ୍ରିୟ ଗୋଟେ ମେଣ୍ଢା ଥିଲା, ଗୋଟେ ବହୁତ ପ୍ରିୟ ମେଣ୍ଢା, ତା ବେକରେ ଏମିତି ଝୁଲେଇଲେ। ସେ ଜଙ୍ଗଲ ଲୋକଟି ମେଣ୍ଢା ଜଗିବାକୁ ଯାଏ, କାରଣ ମେଣ୍ଢା ବେକରେ ଏମିତି ସେ ହୀରାଟି ଝୁଲୁଛି। ସବୁଦିନ ସେ ମେଣ୍ଢା ନେଇକିରି ଜଙ୍ଗଲକୁ ଯାଆନ୍ତି, ମେଣ୍ଢା ନେଇକିରି ଜଙ୍ଗଲରୁ ଫେରନ୍ତି। ମେଣ୍ଢା ବେକରେ ସେମିତି ହୀରାଟି ଥାଏ, ନା ମେଣ୍ଢା ଜାଣିଛି ଏଇଟା ହୀରା, ନା ମେଣ୍ଢା ଜଗୁଆଳ ଜାଣିଛି ଏଇଟା ହୀରା। ମେଣ୍ଢା ଜଗୁଆଳ ବେଳା ଏଟା ଗୋଟେ ଚିକ୍ ଚିକ୍ କରୁଛି, ଚିକ୍ ଚିକ୍ ବଢିଆ ଦିଶୁଛି, ତ ତେଣୁ ମେଣ୍ଢା ବେକରେ ବୁଲେଇ ଦେଲା। ଥରେ ସେ ବ୍ୟକ୍ତି ଜଙ୍ଗଲରୁ ଫେରିଲା ବେଳେ ଜଣେ ହୀରା ବେପାରୀ, ହୀରା ବ୍ୟବସାୟୀ ଦେଖିଲା, କହିଲା ଆରେ ଏଇଟା ଗୋଟେ ମୂର୍ଖଟେ ନା କଣ, ଏଡ଼ ବଡ ଦୁର୍ମୂଲ୍ୟ ହୀରା, ବହୁ ମୂଲ୍ୟବାନ ହୀରାକୁ ସେ ମେଣ୍ଢା ବେକରେ ପକେଇଛି। ତାକୁ କହିଲା, ଆଚ୍ଛା ଭାଇ, ଏ ଯୋଉ ମେଣ୍ଢା ବେକରେ ତୁ ଯୋଉ ପଥରଟି ପକେଇଛୁ, ଜାଣିଛୁ ଏଇଟା କଣ? ନା ନ ଆଇ ଡୋଣ୍ଟ ନୋ, ମୁଁ ଜଙ୍ଗଲରୁ ପାଇଲି, ମୋର ଇଏ ହଉଛି ସବୁଠାରୁ ପ୍ରିୟ ମେଣ୍ଢା, ତା ବେକରେ ପକେଇଲି। ନା ମୁଁ ତତେ 1000 ଟଙ୍କା ଦେବି, ତୁ ଏ ପଥରଟା ମତେ ଦେଇଦଉନ। ଏ ଯୋଉ ହୀରା ବ୍ୟବସାୟୀର ମନରେ ଇଏ କୁଟିଳତା ଆସିଲା, ସେ କହିଲା ମୁଁ କମ୍ ପଇସାରେ ହୀରା ତା ଠାରୁ କିଣିନେବି, ତାକୁ ମୁଁ 1000 ଟଙ୍କା ଦେବି। ସେ କହିଲା ନାହିଁ ନାହିଁ, ମୁଁ ତ ମୋ ମତେ ସୁନ୍ଦର ଦିଶୁଛି, ଭଲ ଲାଗୁଛି, ମୋର ପଇସା ପଇସା କଣ ହବ ଆଜ୍ଞା, ମୋ ମେଣ୍ଢାକୁ ଭଲ ଦିଶୁଛି, ସେଠି ଥାଉ। ସେ ତାକୁ ଲୋଭ ଦେଖେଇଲା, ମୁଁ ତ 5000 ଟଙ୍କା ଦେବି, ମୁଁ ତତେ 10000 ଟଙ୍କା ଦେବି। ସେ ମେଣ୍ଢା ବିକାଳି କହିଲା, ଆଚ୍ଛା ଆପଣ ଦେବେ କାହିଁକି ଏତେ ପଇସା, ମୋର କଣ ହବ? ନା ମୁଁ ଦଉଛି, ନେ ନେ ରଖ କହି। ତାଠୁ ସେ ହୀରାଟି ସେ ମିଲେ, ସେ କହିଲା ମୋର ପଇସା ତାକୁ ନେଇ ହୀରାଟି ନିଅନ୍ତୁ, ଏଇଟା ଯୋଉ ପଥର ନିଅନ୍ତୁ, ମୁଁ ଆଉ ଗୋଟେ ପଥର ପାଇ। ସେ 10000 ଟଙ୍କା ଦେଇ ସେ ହୀରା ବେପାରୀ ସେ ହୀରାଟି
କିନ୍ତୁ ସେ ହୀରାର ପ୍ରକୃତ ମୂଲ୍ୟ ହେଉଛି ଲକ୍ଷ ଲକ୍ଷ ଟଙ୍କା, ଦଶ ଲକ୍ଷ ଟଙ୍କା। ଯେମିତି ସେ ହୀରାଟି ହୀରା ବେପାରୀଙ୍କ ହାତକୁ ଯାଇଛି, ସାଙ୍ଗେ ସାଙ୍ଗେ ହୀରା ବେପାରୀ ହାତରୁ ସେ ହୀରାଟି ଖସି ପଡି ମାଟିରେ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲା। ଏବଂ ଏହି ସମୟରେ ଗୋଟେ ଆକାଶବାଣୀ ହେଲା, ତୁ ମୋ ମୂଲ୍ୟ ବୁଝି ନାହୁଁ। ସେ ମେଣ୍ଢା ଜଗାଳିଟା ମୋ ମୂଲ୍ୟ ବୁଝି ନଥିଲା, କିନ୍ତୁ ସେ ମତେ ଉଚ୍ଚ ତୁ ମତେ କମ୍ ଭ୍ୟାଲ୍ୟୁ ଦେଲୁ, ତେଣୁ ତୋ ପାଖରେ ମୁଁ ରହିବି ନାହିଁ। ବହୁ ସମୟରେ ବହୁତ ଜିନିଷ ଆମ ପାଖରେ ଥାଏ, କିନ୍ତୁ ଆମେ ତାର ଭ୍ୟାଲ୍ୟୁ ବୁଝି ନଥାଏ। ଥିବା ଏବଂ ବୁଝିବା ଭିତରେ ବହୁତ ଫରକ। ଯୋଉ ପର୍ଯ୍ୟନ୍ତ ବାପା ମା ଆମ ପାଖରେ ଥାନ୍ତି, ଆମେ ବାପା ମାଙ୍କର ମହତ୍ଵ ବୁଝିପାରେ ନାହିଁ। ସେ ଶରୀର ଛାଡିଲା ପରେ ଆମେ ହାଇ ପାଇଁ ହୁଏ, ଆରେ ମୋ ପାଖରେ ବାପା ମା ଥିଲେ, ମୁଁ ଜାଣିପାରିଲିନି, ମୁଁ ବୁଝିପାରିଲିନି, ମୁଁ ଜାଣିପାରିଲି। ତେଣୁ ଜୀବନରେ ଗୋଟେ ଜିନିଷ ପାଇବା ଏବଂ ତାକୁ ବୁଝିବା ଭିତରେ ବହୁତ ଫରକ। ଯେତେବେଳେ ଭକ୍ତି ତ ମୁଁ ପାଇଗଲି, ମୋ ହୃଦୟରେ ତ ଭକ୍ତି ଆସିଲା, କିନ୍ତୁ ସେ ଭକ୍ତି କି ମୁଁ ବୁଝିଲି, ମୁଁ ଅନୁଭବ କଲି। ୟତ୍ ଜ୍ଞାନତ୍ୱା କଣ ହୁଏ ନା ମତଃ ଭବତି, ଜଣେ ଭକ୍ତ ସେ ମତ ହୁଏ, ମତ ମାନେ ଉନ୍ମତ, ଉନ୍ମତ ମାନେ ପାଗଳ ପ୍ରାୟ ହୁଏ। ପାଗଳ ପ୍ରାୟ ପାଗଳ ହେଇଯିବା, ନାଇଁ ନାଇଁ ସ୍ୱାମୀଜୀ ମୋର ଭକ୍ତି ଦରକାର ନାହିଁ, ଏରି ଭାବରେ ଭକ୍ତି ହୃଦୟରେ ଆସିଲେ ଆମେ ପାଗଳ ହେଇଯିବା। ମତ ଶବ୍ଦର ହେଉଛି ପାଗଳ। ମତ ଭବତୀ ସ୍ତବ୍ଧ ଭବତୀ, ସ୍ତବ୍ଧ ମାନେ ସ୍ଥିର ହେଇଯାଏ, ସ୍ଥିର ସ୍ତବ୍ଧ ଭବତୀ। ଆତ୍ମାରାମ ଭବତୀ, ସେ ନିଜ ଭିତରେ ନିଜେ ରମଣ କରେ। କଣ ରହସ୍ୟ? ମତ ଶବ୍ଦର ଅର୍ଥ ଆଗକୁ କେୟାରଫୁଲି ଏ ଶବ୍ଦକୁ ବୁଝନ୍ତୁ, ଭୁଲ ବୁଝନ୍ତୁ ନାହିଁ। ମତ ମାନେ ଯେମିତି ଆମେ ଜଣେ ପାଗଳକୁ ଦେଖେ, ସିଏ ତା ଦୁନିଆରେ ଥାଏ, ଆମ ଦୁନିଆ ସହିତ ତାର କିଛି ଲେଣ ଦେଣ ନାହିଁ। ପାଗଳ ତା ଦୁନିଆରେ ଥାଏ, ସେ ତା ଇଚ୍ଛା କେତେବେଳେ ହସୁଥାଏ, ସେ କେତେବେଳେ କାନ୍ଦୁଥାଏ, ସେ ତା ଦୁନିଆରେ ଥାଏ। ଯେମିତି ଆମ ସାଧାରଣ ଲୋକଙ୍କର ଦୁନିଆ, ପାଗଳର ଦୁନିଆ ଦୁଇଟା ଅଲଗା। ଠିକ ସେମିତି ଭଗବାନଙ୍କର ଭକ୍ତି କି ଯିଏ ପ୍ରାପ୍ତ ହୁଏ ଏବଂ ଭକ୍ତିର ମହାନତାକୁ ଯିଏ ବୁଝିପାରେ, ସେ ବ୍ୟକ୍ତିର ଦୁନିଆ ଅଲଗା ହେଇଯାଏ। ଆପଣ ପଇସା ପଛରେ ଗୋଡଉଥିବ, ସିଏ ପଇସା ପଛରେ ଗୋଡାଏ ନାହିଁ। ଆପଣ ନିନ୍ଦା ପ୍ରଶଂସା ପଛରେ ଗୋଡଉଥିବେ, ସେ ନିନ୍ଦା ପ୍ରଶଂସା ପଛରେ ଗୋଡାଏ ନାହିଁ। ଭଗବତ ଗୀତାରେ କୁହାଯାଉଛି ଏଇଭଳି ଜଣେ ବ୍ୟକ୍ତିର ସ୍ଥିତି କଣ ନା, ଆମ ପାଇଁ ଯାହା ରାତି ତା ପାଇଁ ସିଏ ଦିନ। ଦ୍ୱିତୀୟ ଅଧ୍ୟାୟରେ ଆପଣ ମାନେ ଜଣେ ଗୀତା ପଢୁଥିବେ, ୟା ନିଶା ସର୍ବଭୂତାନାମ ତସ୍ୟାମ ଜାଗୃତି ସଂୟମ। ଯେମିତି ଦିନ ଏବଂ ରାତି ଦିଟା ଓଲଟା, ଗୀତାରେ କୁହାଯାଉଛି ତା ପାଇଁ ଯାହା ଦିନ ଆମ ପାଇଁ ସିଏ ରାତି, ଆମ ପାଇଁ ଯିଏ ଦିନ ତା ପାଇଁ ସିଏ ରାତି। ତେଣୁ ଭଗବାନଙ୍କ ଭକ୍ତି କି ଯିଏ ବୁଝିଛି, ଭକ୍ତିର ଶକ୍ତି କି ଯିଏ ବୁଝିଛି, ଭକ୍ତିର ମହାନତାକୁ ଯିଏ ବୁଝିଛି, ସେ ବ୍ୟକ୍ତିର ଦୁନିଆ ଅଲଗା। ସିଏ ତା ଦୁନିଆରେ ମସଗୁଲ ହେଇଥାଏ, ସିଏ ମସ୍ତ ରୁହେ। ହିନ୍ଦୀରେ ଗୋଟେ ଭଜନ ଅଛି, ସେ ଭଜନରେ ଗୋଟେ ସୁନ୍ଦର ପଦ ଅଛି, କୋଇ ବନ୍ଧୁ କୋଇ ନିନ୍ଦୁ କୋଇ କୈସା କହୋରେ ରଘୁନାଥ ସାଥ କେ ପ୍ରୀତି ବାନ୍ଧେ ହୋଏ ତୈସା ହୋଏ। ମତେ ଆପଣ କିଏ ବନ୍ଦନା କଲେ କିଏ ନିନ୍ଦା କଲେ, ଆଇ ଡୋଣ୍ଟ ମାଇଣ୍ଡ। ମୋ ଭଗବାନଙ୍କ ସାଙ୍ଗରେ ମୋର ସମ୍ପ୍ରୀତି, ମୋ ଭଗବାନ ମତେ ଯାହା ମୋ ପାଇଁ ଯାହା ରଖିବେ ସେଇଆ ହବ, ମୋ ଭଗବାନ ଯାହା ଚାହିଁବେ ସେଇଆ ହବ। ଆପଣ ମତେ ପ୍ରଶଂସା କଲେ ମୁଁ ବଡ଼ ହେଇଯିବି ନାହିଁ, କି ଆପଣ ମତେ ନିନ୍ଦା କଲେ ମୁଁ ଛୋଟ ହେଇଯିବି ନାହିଁ। ଆପଣ ଦୁନିଆ ଭିତରେ ଯଦି ରହିବେ, ତାହେଲେ ଆପଣ ଦୁନିଆ ଦ୍ଵାରା ଆଫେକ୍ଟେଡ ହେବେ।
ଲୋକେ ଆପଣଙ୍କୁ ଭଲ କହିଲେ ଖୁସି ହେଇଯିବେ, ଲୋକେ ଆପଣଙ୍କୁ ଖରାପ କହିଲେ ଦୁଃଖୀ ହେଇଯିବେ, ନିନ୍ଦା ପ୍ରଶଂସା ସୁଖ ଦୁଃଖ ଚାଲିଥିବ। ହେଲେ ଆମକୁ କଣ କରିବାକୁ ପଡିବ? ଦୁନିଆରୁ ବାହାରି ଯିବା। ଲୋକଙ୍କୁ ସ୍ୱାମୀଜୀ ମରିଗଲେ ଶାନ୍ତି, ନା ନା ନା, ଆମେ ଦୁନିଆରେ ରହିବା। ରହିବା ପାଇଁ ଦୁଇଟା ହଉଛି ତରିକା। ନମ୍ବର ୱାନ୍, ରାମକୃଷ୍ଣ ପରମହଂସ ଉଦାହରଣ ଦେଲେ, ଡଙ୍ଗା ନଈରେ ଥାଏ, ପାଣି ଉପରେ ଡଙ୍ଗା ଭାସୁଥାଏ, କିନ୍ତୁ ଡଙ୍ଗାର କିଛି ଅସୁବିଧା ହୁଏ ନାହିଁ। କିନ୍ତୁ ଯଦି ସେ ପାଣି ଡଙ୍ଗା ଭିତରେ ପଶିଯାଏ ତାହେଲେ ଡଙ୍ଗାର ଅସୁବିଧା ହୁଏ, ଡଙ୍ଗା ବୁଡ଼ିଯାଏ। ତେଣୁ ଆମେ ସଂସାରରେ ରହିବା, କିନ୍ତୁ ସଂସାର ଆମ ଭିତରକୁ ପଶିବ ନାହିଁ। ଡଙ୍ଗା ଭଳିଆ ସଂସାର ହେଲା ପାଣି, ନଦୀ ସଂସାର ସାଗର, ଆମେ ହେଲେ ଡଙ୍ଗା। ଡଙ୍ଗା ଭଳିଆ ସଂସାରରେ ରହିବା, କିନ୍ତୁ ସେ ସଂସାରକୁ ଆମ ଭିତରକୁ ପଶିବାକୁ ଆଲାଉ କରିବ ନାହିଁ। ଆଉ ଗୋଟେ ଉଦାହରଣ ହଉଛି ଇଗଲ ଚଢେଇର ଉଦାହରଣ। ଇଗଲ ଯେତେବେଳେ ବର୍ଷା ହୁଏ ସବୁ ଚଢେଇ ମାନେ ସବୁ ଗଛ କୋରଡ଼ରେ ଲୁଚିବେ, କୋଉଠି ନିରାପଦ ସ୍ଥାନକୁ ଉଡ଼ିଯିବେ, କିନ୍ତୁ ଇଗଲ ସେମିତି କରେ ନାହିଁ। ଇଗଲ ଯୋଉ ଆଡୁ ବର୍ଷା ହଉଥିବ ସେ ଆଡକୁ ମୁହଁ କରି ଉଡେ। ଉଡି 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 ଯାଇ ସେ ବାଦଲର ଉପରକୁ ଉଠିଯାଏ, ଯୋଉଠୁ ବର୍ଷା ଆସୁଛି ତା ଉପରକୁ ଉଠିଯାଏ, ତା ଉପରେ ଯାଇକିରି ସେ ଉଡିବା ଆରମ୍ଭ କରେ। ଫଳରେ ଇଗଲ ବର୍ଷା ଦ୍ଵାରା ଭିଜି ନାହିଁ। କିନ୍ତୁ ଆମେ ବି ସଂସାରର ଉପରକୁ ଉଠିଗଲେ, ସଂସାର ହଉଛି ସେ ବାଦଲ ଯୋଉଠୁ କେତେବେଳେ ଦୁଃଖ ଆସୁଛି, ସୁଖ ଆସୁଛି, ମାନ ଆସୁଛି, ଅପମାନ ଆସୁଛି, ନିନ୍ଦା ଆସୁଛି, ପ୍ରଶଂସା ଆସୁଛି, ଆମେ ସେ ସଂସାର ଉପରକୁ ଯଦି ଉଠିଗଲେ ତାହେଲେ ସେ ସୁଖ ଦୁଃଖ ଦ୍ଵାରା ଆଫେକ୍ଟେଡ୍ ହବା ନାହିଁ, ମାନ ଅପମାନ ଦ୍ଵାରା ଆଫେକ୍ଟେଡ୍ ହବା ନାହିଁ, ନିନ୍ଦା ପ୍ରଶଂସା ଦ୍ଵାରା ଆଫେକ୍ଟେଡ୍ ହବା ନାହିଁ। କେମିତି ସେ ଉପରକୁ ଉଠିବା? ନା ଭକ୍ତି ହିଁ ସେ ଶକ୍ତି। ଯେତେବେଳେ ଭକ୍ତି ଆମ ହୃଦୟରେ ଉତ୍ପନ୍ନ ହୁଏ, ଆମର ମାନସିକ ସ୍ଥିତି ଏଭଳି ଗୋଟେ ହେଇଯାଏ। କୋଉ ଭଳିଆ ସ୍ଥିତି? ସେ ଗୋଟେ ପାଗଳର ମାନସିକ ସ୍ଥିତି ଭଳି। ଅର୍ଥାତ ଆମେ ଆମ ଦୁନିଆରେ ରୁହେ, ସଂସାର ସେ ଦୁନିଆ ବିଷୟରେ କିଛି ଜାଣିପାରେ ନାହିଁ। ସଂସାର ଦୁନିଆରୁ ଆମେ ଅଲଗା ହେଇଯାଏ। ସଂସାରରେ କିଏ ଆମକୁ ପ୍ରଶଂସା କଲେ ଆମର କିଛି ଫରକ ପଡେ ନାହିଁ, କି ଆମକୁ କିଏ ନିନ୍ଦା କଲେ ଆମର କେହି ଫରକ ପଡେ ନାହିଁ। ଇଏ ହଉଛି ମତ୍ତଃ ଭବତୀ ଶବ୍ଦର ଅର୍ଥ। ସ୍ତବ୍ଧ ଭବତୀ, ଆମ ମନ ସବୁବେଳେ ଅଶାନ୍ତ ହଉଛି, ଅସ୍ଥିର ହଉଛି। ଆମେ ଯେ ମୋ ମନ ବହୁତ ଡିଷ୍ଟର୍ବ, ବହୁତ ଟେନସନ, ବହୁତ ଫ୍ରିକିଲ, ଅସ୍ଥିର। ଠାକୁରଙ୍କ ନାଁ ନେ, ଭଜନ କର, କୀର୍ତ୍ତନ କର, ପୂଜା କର, ମନ୍ଦିର ଦର୍ଶନ କରିବାକୁ ଯା। ଦିନେ, ଦୁଇ ଦିନ, ତିନି ଦିନ, ପାଞ୍ଚ ଦିନ, ସାତ ଦିନ, ମାସେ ଏମିତି ଗଲେ ଧୀରେ ଧୀରେ ତୋ ମନରେ ଯେତେବେଳେ ଭକ୍ତି ଉଦୟ ହବା ଆରମ୍ଭ କରିବ, ସେ ତୋ ମନକୁ ଆପଣା ଚାହେଁ ଶାନ୍ତ କରିଦବ, ସ୍ଥିର କରିଦବ। ସ୍ତବ୍ଧ ଭବତୀ, ସେ ଦୁନିଆର ଝଡ଼ଝଞ୍ଜାରେ ସେ ବିଚଳିତ ହେଇଯାଏ ନାହିଁ, ସେ ସ୍ଥିର ରୁହେ। ପିଲାବେଳେ ଆମେ ସାହିତ୍ୟ ପଢିଲା ବେଳେ ସାହିତ୍ୟ ବହିରେ ଗୋଟେ ପଦ ଥିଲା, ମୋର ବହୁତ ଫେଭରାଇଟ୍, ମୁଁ ସବୁବେଳେ ତାକୁ ରିପିଟ୍ କରେ। ଯେତେବେଳେ ଜୀବନରେ ସମସ୍ୟା ଆସେ, ଚ୍ୟାଲେଞ୍ଜ ଆସେ, ଝଟିକାର ଭୀମ କୋପେ ତରୁ ସିନା ତଳେ ଲୋଟେ, ଗିରି କିନ୍ତୁ ସତତ ଅଟଳ। ଝଟିକା ମାନେ ଝଡ଼, ଝଡ଼ ଯେତେବେଳେ ଆସେ ଗଛ ଗୁଡାକ ସିନା ମାଟିରେ ଶୋଇଯାଏ, କିନ୍ତୁ ପାହାଡ଼ ସେମିତି ସ୍ଥିର ହେଇକି ଥାଏ। ଠିକ ସେମିତି ଜୀବନ ଜଞ୍ଜାଳରେ, ଜୀବନ ଯାତ୍ରାରେ କେତେବେଳେ କେତେବେଳେ ଜୀବନରେ ଝଡ଼ ଆସିବ, ଜୀବନରେ ଝଞ୍ଜା ବହିବ, ଇଏ ସବୁ ଆସିଲେ ବି ଯଦି ଆମ ହୃଦୟରେ ଭକ୍ତି ଅଛି ତାହେଲେ ସେ ଆମ ବୁଦ୍ଧି କି ଆମ ମନକୁ ସ୍ଥିର କରି ରଖିବ। ଆମେ ଆଉ ଅଟଳ ହବ, ଆମେ ଆଉ ଟଳମଳ ହବା ନାହିଁ। ଇଏ ହଉଛି ଭକ୍ତିର ଇଫେକ୍ଟ। ନା ସ୍ତବ୍ଧ ଭବତୀ, ତାପରେ କୁହା ହଉଛି ଆତ୍ମା ରାମ ଭବତୀ।
ଆତ୍ମାରେ ରମଣ କରେ, ନିଜ ଭିତରେ ନିଜେ ରମଣ କରେ, ସେ ନିଜେ ନିଜେ ଭିତରେ ନିଜେ ଖୁସିରେ ଥାଏ। ବେଳେ ବେଳେ ଜୀବନରେ ଏଇ କରୋନା ସମୟରେ ଆମକୁ ଏକୁଟିଆ ରହିବାକୁ ପଡେ। ବହୁତ ଲୋକ ଯେତେବେଳେ ଏକାକୀ ରୁହନ୍ତି ମାନେ ବୋର୍ ହେଇଯାଆନ୍ତି, ଅନ୍ୟମାନଙ୍କ ଅନ୍ୟମାନେ ସାଥିରେ ନଥିଲେ ଆମେ ଗୋଟେ ନିସଙ୍ଗ ଜୀବନ ଯାପନ କରେ, ଆମକୁ ଗୋଟେ ଲୋନଲିନେସ୍ ଲାଗେ। ବାର୍ଦ୍ଧକ୍ୟ ସମୟରେ ପୁଅ ବୋହୂ ତାଙ୍କ କାର୍ଯ୍ୟରେ ବ୍ୟସ୍ତ ରହିଲେ, ନାତି ନାତୁଣୀ ପାଠ ପଢ଼ିଲେ, ଆମେ ଏକୁଟିଆ ଅନୁଭବ କରେ। ସ୍ୱାମୀଜୀ ଆଇ ଆମ ସୋ ଲୋନଲି ଆଟ୍ ହୋମ୍, ମୋ ଏକୁଟିଆ ଆପଣ ମୋତେ ଖାଉଛି, ମୁଁ କଣ କରିବି, ମୁଁ କଣ କରିବି, ଇଏ ଗୋଟେ ସମସ୍ୟା। ସେଭଳିଆ ଲୋକମାନେ ସବୁବେଳେ ଚିନ୍ତା କରନ୍ତି ମରିଯାଆନ୍ତି, ମରିଗଲେ ଭଲ, ମରିଗଲେ ଭଲ, ମରିଗଲେ ଭଲ, ଏ ଠାକୁର ମୋତେ ଉଠେଇନେ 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 ଉଠେଇନେ, ମୁଁ କେମିତି ଏକୁଟିଆ, ମୋର କେହି କେହି, ମୋତେ ଏକୁଟିଆ ଲାଗୁଛି ବଡ଼। କିଛି ଲୋକ ମଧ୍ୟ ମାନସିକ ଚାପର ବଶବର୍ତ୍ତୀ ହେଇ ସୁଇସାଇଡ୍ କରିଦିଅନ୍ତି, ପକେଇଲା ଆପଣ। କିଛି ଲୋକ ଡ୍ରଗ୍ ନିଅନ୍ତି, ନିଶା ସେବନ କରନ୍ତି, ଏକୁଟିଆ ଆପଣଙ୍କୁ ଖତମ କରିବା ପାଇଁ। ଏକୁଟି ଆପଣ ଖତମ ହଉ, ନିଜେ ଖତମ ହେଇଯାଆନ୍ତି। କଣ ତାର ସଲ୍ୟୁସନ? ସ୍ୱାମୀ ସ୍ତ୍ରୀ ହେଇକିରି ଥାନ୍ତି, ମାନେ ସ୍ୱାମୀ ସ୍ତ୍ରୀ ଭିତରୁ ଜଣେ ଶରୀର ଛାଡ଼ିଦେଲେ, ସ୍ତ୍ରୀ ଚାଲିଗଲା ସ୍ୱାମୀ ରହିଗଲା, ସ୍ୱାମୀ ଚାଲିଗଲା ସ୍ତ୍ରୀ ରହିଗଲା ସ୍ୱାମୀଜୀ, ତାଙ୍କ ଅଭାବରେ ମୁଁ କେମିତି ରହିବି, ମତେ ଗୋଟେ ଏକୁଟିଆ ଏକୁଟିଆ ଲାଗୁଛି, ଏକୁଟିଆ ଏକୁଟିଆ ଲାଗୁଛି, କଣ କରିବି। କରୋନା ସମୟରେ ରାସ୍ତାକୁ ଯିବା ବନ୍ଦ, ନିଜ ଘର ଭିତରେ ନିଜେ ରହିବା, ଏକୁଟିଆ ଲାଗୁଛି, ମୁଁ ଆଉ ଯାଇପାରୁନି, ମୋ ଶାରୀରିକ ଅକ୍ଷମତା, ମୁଁ ଆଗରୁ ସବୁଆଡେ ବୁଲୁଥିଲି, ଆଜିକାଲି ଆଉ ବୁଲି ପାରୁନି, ଆଇଦର ମୋ ଗୋଡ଼ ହାତ ଠିକ ସେ କାମ କରୁନି, କରୋନା ଯୋଗୁଁ ମୁଁ କଣ ଘରେ ବସି ବସି ବୋର୍ ହେଇଗଲାଣି, ବନ୍ଦୀର ଜୀବନ ଯାପନ କରୁଛି। ଏକୁଟିଆ କଣ, ଏକୁଟିଆ କଣ, ଏ ସବୁର ସଲ୍ୟୁସନ ହଉଛି ଯଦି ଆମ ହୃଦୟରେ ଭଗବାନ ପ୍ରତି ଭକ୍ତି ଅଛି, ଯଦି ଆମେ ଭଗବାନଙ୍କର ନାମ ସ୍ମରଣରୁ ସୁଖ ଅନୁଭବ କରିପାରୁଛେ, ଯଦି ଆମେ ଭଗବାନଙ୍କର କଥା ଶୁଣିବାରୁ ସୁଖ ଅନୁଭବ କରିପାରୁଛେ, ଯଦି ଆମେ ଭଗବାନଙ୍କ ଲୀଳା ଚିନ୍ତନରୁ ସୁଖ ଅନୁଭବ କରିପାରୁଛେ, ତାହେଲେ ମୋତେ ଏକୁଟି ଆପଣ ଲାଗିବ ନାହିଁ। କାହିଁକି ନା ଆତ୍ମା ରାମ ଭଗବତି, ସେ ନିଜେ ନିଜ ଭିତରେ ନିଜେ ରମଣ କରେ, ନିଜେ ଏନ୍ଜୟ କରେ, ନିଜର ପ୍ରେଜେନ୍ସକୁ ନିଜେ, ମୁଁ ଅଛି ଓ ଠାକୁର ଅଛନ୍ତି, ଆଇ ଆମ୍ ନଟ୍ ଆଲୋନ୍, ଗଡ୍ ଇଜ୍ ୱିଥ୍ ମି, ଆଇ ଆମ୍ ନଟ୍ ଆଲୋନ୍, ପ୍ଲିଜ୍ ଅଣ୍ଡରଷ୍ଟାଣ୍ଡ। ଆପଣ କେବେ ଏକୁଟିଆ ରହିପାରିବେ ନାହିଁ। ଭକ୍ତର ବିଚାର କଣ, ଆଇ ଆମ୍ ନଟ୍ ଆଲୋନ୍, ଗଡ୍ ଇଜ୍ ୱିଥ୍ ମି, ଆଇ ଆମ୍ ନଟ୍ ଆଲୋନ୍, ଗଡ୍ ଇଜ୍ ୱିଥ୍ ମି। ତେଣୁ ଭଗବାନ କୋଉଠି, ସେ ଭଗବାନ ଅଛନ୍ତି ନା ହେ ହୃଦୟ ବିହାରୀ, ଭଗବାନ ସାଙ୍ଗରେ ଗପସପ କରନ୍ତୁ, ଭଗବାନଙ୍କ ସାଙ୍ଗରେ ସୁଖ ଦୁଃଖ ସେୟାର କରନ୍ତୁ, ଭଗବାନଙ୍କର ନାମ ନିଅନ୍ତୁ, ଭଗବାନଙ୍କୁ ଭଗବାନଙ୍କର ଯଶଗାନ କରନ୍ତୁ, ଖୁସି ରହେ। ଆତ୍ମା ରାମ ଭଗବତି ହେଉଛି ସୂତ୍ରର ଅର୍ଥ। ୟତ୍ ଜ୍ଞାନତ୍ୱା ମତୋ ଭଗବତି ସ୍ତବ୍ଧୋ ଭଗବତି ଆତ୍ମା ରାମ ଭଗବତି, ଇଏ ଗୋଟେ କନସେପ୍ଟ ମାନେ ଏଠି ସରିଲା। ଭକ୍ତିର ପ୍ରୟୋଜନ କଣ, ଭକ୍ତିର ଫଳ। ତାପରେ ଆଉ ଗୋଟେ ଚାପ୍ଟର ଆରମ୍ଭ ହଉଛି, ଏ ଫାଷ୍ଟ ଚାପ୍ଟର ସେକ୍ସନ ଟୁ, ଯୋଉଠି ଇଏ ସାତ ନମ୍ବର ସୂତ୍ରରୁ ଆରମ୍ଭ ହଉଛି। ଆମେ ଆସନ୍ତାକାଲି ଏ ସାତ ନମ୍ବର ସୂତ୍ର ପଢିବା। ଏ ଯୋଉ ପୂର୍ବ ସୂତ୍ରକୁ ଟିକେ ପ୍ରାଞ୍ଜଳ କରାଯାଉଛି, ଆଉ ଟିକେ ତାକୁ ଡିଟେଲ ଡିସ୍କସନ କରାଯାଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ସାରି।